ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ପରାମର୍ଶଦାତା ଅଛନ୍ତି ଗଣମାଧ୍ୟମ ବିଭାଗରେ। ତ ସାର୍, ଏଇ ଯୋଉ ଆପଣମାନଙ୍କୁ ପଢ଼େଇବେ DOLC ର, ଯୋଉଥିରେ କି ଯୋଗାଯୋଗ, ସମ୍ବାଦ ପ୍ରସ୍ତୁତି ତଥା ସମ୍ବାଦ ଲିଖନ ଆଉ ବିଜ୍ଞାପନ ଏଇସବୁ ବିଷୟବସ୍ତୁ ରହିଛି, ସାର୍ଙ୍କର ସେଇ ଉପରେ ଅନେକ ଗୁଡ଼ାଏ ପୁସ୍ତକ ଆମେ ଦେଖିବାକୁ ପାଇବା, ଯୋଉଥିରେ କି ସାର୍ ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବି ଅନେକ ପୁସ୍ତକ ଲେଖିଛନ୍ତି ଆଉ ନିଜର ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅନେକ ପୁସ୍ତକ ଲେଖିକି ପ୍ରକାଶ କରିଛନ୍ତି। ସାର୍ଙ୍କୁ ଆମେ କାଲି ବି ଶୁଣୁଥିଲେ, ଆଜି ବି ଶୁଣିବା ଆମେ ସାର୍ଙ୍କଠୁ, ସେଇ ଯୋଉ ଆମର ଯୋଗାଯୋଗ ରହିଛି ଆଉ ବିଜ୍ଞାପନ କଳା ରହିଛି ସେଇ ଉପରେ ହିଁ ଆଜି ବି ଆମେ ସାର୍ଙ୍କଠୁ ଶୁଣିବା। ତ ଆମେ ଆମ ଗହଣରେ ସାର୍ଙ୍କୁ ପାଇ, ସମୀର ସାର୍ଙ୍କୁ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ସାର୍ଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଆଲୋଚନାଟି ସାର୍ ଆରମ୍ଭ କରିବେ। ନମସ୍କାର, ଶୁଭ ସକାଳ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନଙ୍କୁ ସ୍ୱାଗତମ ଏଇ ଅନଲାଇନ୍ କ୍ଲାସକୁ। ଆଉ ଧନ୍ୟବାଦ ଡକ୍ଟର ସୁନୀତି ଦେବତା ମ୍ୟାଡମ ଆଜି, ଆଉ ଧନ୍ୟବାଦ ନିଶାନ୍ତ ପୁରୋହିତ ଯିଏ ଆମର ଯାନ୍ତ୍ରିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆଜିର ବିଷୟବସ୍ତୁ ଚାଲିଛି, ଆମେ ଗତକାଲି କଥା ହେଇସାରିଛେ ତିନୋଟି ଏକକ, ଯେ ସମ୍ବାଦ ରଚନା କୌଶଳ, ସମ୍ବାଦ ପ୍ରସ୍ତୁତି, ବିଜ୍ଞାପନର ସଂଜ୍ଞା ସ୍ୱରୂପ ବୈଶିଷ୍ଟ୍ୟ ଓ ପରିସର, ତୃତୀୟରେ ବିଜ୍ଞାପନ କଳା ସାହିତ୍ୟ ସଂସ୍କୃତି, ଏ ବିଷୟରେ ଆମେ କଥା ହେଇସାରିଛେ। ଆଜି ଆମେ ଆଉ ଦୁଇଟି ଏକକ ବିଷୟରେ କଥା ହେବା, ସେଇ ଗୋଟିଏ ବ୍ଲକର ଚତୁର୍ଥ ଏକକ ଯାହା ରହିଛି, ଯୋଗାଯୋଗର ମାଧ୍ୟମ, ପାରମ୍ପରିକ ସଂକେତ, ଚିତ୍ର, କାବ୍ୟ, ମୁଦ୍ରଣ, ବୈଦ୍ୟୁତିକ। ଆଉ ପଞ୍ଚମ ଏକକଟି ଯୋଉଟା ରହିଛି, ସମ୍ବାଦ ଅଥବା ବିଜ୍ଞାପନ ପ୍ରସ୍ତୁତି ନିମିତ୍ତ କ୍ଷେତ୍ର ପରିଦର୍ଶନ ଓ ରିପୋର୍ଟ ପ୍ରସ୍ତୁତି। ତେବେ ଗତକାଲି ଆମେ କଥା ହେଇଯାଇଛେ ସମ୍ବାଦ କେମିତି କଣ ତିଆରି କରିବା, ଆଜି ଆମେ କଥା ହେବା ଯୋଗାଯୋଗର ମାଧ୍ୟମ। ପ୍ରଥମ କଥା ହେଉଛି ଯୋଗାଯୋଗ, ଆପଣ ପଢିସାରିଛନ୍ତି ସାରିଛନ୍ତି, ତ ମୁଁ ସେଇ ଯୋଗାଯୋଗ ଟିକେ ଟିକେ ଆରମ୍ଭ କରିଦେଇକି ତାପରେ ଆଗକୁ ଆସିବି ଯେ ଯୋଗାଯୋଗର କଣ କଣ ସବୁ ମାଧ୍ୟମ ରହିଛି। ପ୍ରଥମ କଥା ହେଉଛି, ମୋର ଯଦି କିଛି କହିବାର ଅଛି, ଆପଣମାନଙ୍କୁ ଶୁଣିବାର ଅଛି, ତାହେଲେ ସେଇଟା ଯୋଉ ପ୍ରକ୍ରିୟାଟା ତା ଭିତରେ ଚାଲେ ତାହା ହିଁ ହେଉଛି ଯୋଗାଯୋଗ। ଜଣେ ଜଣକୁ ସମ୍ପର୍କ ସ୍ଥାପନ କରିବା ପାଇଁ ବ୍ୟବସ୍ଥିତ ପ୍ରକ୍ରିୟା ହେଉଛି ଯୋଗାଯୋଗ। ସମ୍ପର୍କ ସ୍ଥାପନ କରିବା ପ୍ରକ୍ରିୟା କଣ, ଜଣେ କହିବ, ଜଣେ କହିବା ପୂର୍ବରୁ ଆଗ କଣ କହିବ ସେଟା ଭାବିବେ, ବା କୋଉ ମାଧ୍ୟମରେ କହିବେ ସେଟା ଭାବିବେ। ତେଣୁ ମୁଁ ଭାବିଲି ପ୍ରଥମେ କଣ କଣ କହିବି, ତାପରେ ଗୋଟିଏ ଶବ୍ଦ ପରେ ଆଉ ଗୋଟେ ଶବ୍ଦକୁ ଯୋଡ଼ି ଗୋଟେ ବାକ୍ୟ ଗଠନ କଲି ମନ ଭିତରେ, ତାପରେ ସେ ବାକ୍ୟଟାକୁ ଆପଣଙ୍କ ପାଖକୁ ଭଏସ୍ ମାଧ୍ୟମରେ ବା କଣ୍ଠସ୍ୱର ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚେଇଲି, ଆପଣମାନେ ତାକୁ ଶୁଣିଲେ ଡିଜିଟାଲ ମିଡିୟମରେ। ବର୍ତ୍ତମାନ ଯେମିତି ଆମେ ଗୋଟେ ସ୍ଥାନରେ ବସିଛି, ଆପଣ ଗୋଟେ ସ୍ଥାନରେ ମତେ ଦେଖୁଛନ୍ତି ବା ଶୁଣୁଛନ୍ତି, ସେଠୁ ଆମେ କଥା ହେଇପାରୁଛୁ। ସେଇଭଳି ଭାବେ ଆମେ ଯେତେବେଳେ କଥା ହଉଛେ ଯୋଗାଯୋଗ ସ୍ଥାପନ କରିବା ପାଇଁ, ଯେ କୌଣସି ପ୍ରକାର ବିନିମୟ, କୌଣସି ଉଦ୍ଦୀପନାର ସଞ୍ଚରଣ, କୌଣସି ଗୋଟେ ମସ୍ତିଷ୍କ ଅନ୍ୟ ଗୋଟେକୁ ପ୍ରଭାବିତ କରେ, ଏଇଗୁଡାକ ସବୁ ହଉଛି ଯୋଗାଯୋଗ। ଗୋଟେ ସ୍ଥାନ ବା ବ୍ୟକ୍ତି ଠାରୁ ଅନ୍ୟ ଗୋଟିଏ ସ୍ଥାନ ବା ବ୍ୟକ୍ତିଙ୍କ ପାଖକୁ ସୂଚନାର ସଞ୍ଚରଣ, ଏଗୁଡାକ ସବୁ ଯୋଗାଯୋଗର ହଉଛି ବିଭିନ୍ନ ସଂଜ୍ଞା। ତ ସରଳ ଭାଷାରେ କହିବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ଇସାରା, ସଂକେତ, ଅଭିବ୍ୟକ୍ତି, ଅଭିଜ୍ଞତା, ଆଉ ସୂଚନା, ଆବେଗ, ଜ୍ଞାନ, ମନୋବୃତ୍ତିର ଆଦାନ ପ୍ରଦାନ ହେଉଛି ଯୋଗାଯୋଗ। ଆସିଯିବା ଯେ ମାଧ୍ୟମ କଣ, ନା ବାର୍ତ୍ତା ସବୁ ବିଭିନ୍ନ ବାର୍ତ୍ତା ବା ସୂଚନା ସବୁ ବିଭିନ୍ନ ମାଧ୍ୟମ ଦେଇ ଗତି କରେ, ଯେ ମାଧ୍ୟମ ବା ଚ୍ୟାନେଲ, ଗୋଟେ ମାଧ୍ୟମ ତାକୁ ଦରକାର ବା ଗୋଟେ ଭେହିକିଲ ତାକୁ ଦରକାର। ଯେମିତି ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପହଞ୍ଚିବା ପାଇଁ ଆମକୁ ଗୋଟିଏ ଯନ୍ତ୍ର ଦରକାର, ଯାହାଫଳରେ ଆମେ ବସିକି ସାଇକେଲ ହଉ ବା ମୋଟରସାଇକେଲ ହଉ ବା କାର୍ ହଉ ବା ବସ୍ ହଉ, ଯିବା ପାଇଁ ଆମକୁ ଗୋଟେ ଜାଗାକୁ ଗୋଟେ ଭେହିକିଲ ଦରକାର ବା ଗୋଟେ ଯାନ ଦରକାର। ସେଇଭଳି ଆମ ସୂଚନା, ଅଭିବ୍ୟକ୍ତି, ଅଭିଜ୍ଞତା, ଇସାରା, ସଂକେତ, ଯାହା ଯାହା ବାର୍ତ୍ତା ଯାହା ଯାହା ଅଛି ଜଣଙ୍କ ପାଖକୁ ପହଞ୍ଚିବା ପାଇଁ ଆମକୁ ଗୋଟିଏ ମାଧ୍ୟମ ଦରକାର। ସେ ମାଧ୍ୟମ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗୋଟିଏ ସୂଚନା ବା ବାର୍ତ୍ତା ପ୍ରେରଣ ହେଇପାରିବ, ସେ କଣ ସେ ମାଧ୍ୟମ, ଆଜି ଆମେ ତା ବିଷୟରେ କଥା ହେବା। ପ୍ରଥମ କଥା ହେଉଛି କଣ, ନା ଯୋଗାଯୋଗ ହେଉଛି ଗୋଟେ ସାମାଜିକ ସାର୍ଥକ ପ୍ରକ୍ରିୟା, ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥାଏ, ସାମାଜିକ ସ୍ତରରେ ଯାଇକି ଶେଷ ହୁଏ, ବେଳେବେଳେ କଣ ହୁଏ ବିଶ୍ୱ ସ୍ତର ଯାଏ ମଧ୍ୟ ଯାଏ। ଯେଭଳି ଭାବେ ବର୍ତ୍ତମାନ ଗୋଟିଏ ଘଟଣା ଆମେ ଏଠି ଯଦି ଘଟେଇବା, ତାହେଲେ ଯଦି ସେଇଟା ବିଶ୍ୱସ୍ତରୀୟ ହେଇଥିବ, ତାହେଲେ ତାକୁ ବିଶ୍ୱସ୍ତରର ନ୍ୟୁଜ୍ ଚ୍ୟାନେଲ ମାନେ ବା ଗଣମାଧ୍ୟମ ମାନେ ତାକୁ କଭର କରିବେ ଆଉ ସେଇଟା ଗୋଟିଏ ଛୋଟିଆ ଘଟଣା ବିଶ୍ୱସ୍ତରରେ ପହଞ୍ଚିପାରିବେ। ଧରି ନିଅନ୍ତୁ ଗତକାଲି ରାତିରେ ଆମର ଯୋଉ ବିଶିଷ୍ଟ ଚଳଚ୍ଚିତ୍ର ତାରକା, ପ୍ରଖ୍ୟାତ ଚଳଚ୍ଚିତ୍ର ତାରକା ବର୍ଷିୟାନ ଅଭିନେତା ଅମିତାଭ ବଚ୍ଚନ ଅସୁସ୍ଥ ହେଇକି COVID-19 ହସ୍ପିଟାଲରେ, ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଏଇଟା ଗୋଟେ ବିଶ୍ୱସ୍ତରୀୟ ନ୍ୟୁଜ୍, କାରଣ ସମସ୍ତେ ଜାଣିଛନ୍ତି ୱାର୍ଲ୍ଡ ୱାଇଡ୍ ଯେ ଅମିତାଭ ବଚ୍ଚନ କୋଉ
ରେଞ୍ଜର ଆର୍ଟିଷ୍ଟ ବା କୋଉ ରେଞ୍ଜର କଳାକାର ଆମ ଭାରତୀୟମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ୱାର୍ଲଡରେ ମଧ୍ୟ ତାଙ୍କର ଗୋଟେ ବିଶ୍ୱସ୍ତରୀୟ ଗୋଟେ ଖ୍ୟାତି ରହିଛି। ତେବେ ମୁମ୍ବାଇରେ ସେ ରହୁଛନ୍ତି, କିନ୍ତୁ ମୁମ୍ବାଇରେ ରହୁଥିବା ଗୋଟେ ମୁମ୍ବାଇ ରହୁଛନ୍ତି ଆଞ୍ଚଳିକ ହେଇଯିବ, କିନ୍ତୁ ତାଙ୍କର ଯୋଉଭଳି ଭାବେ ଖ୍ୟାତି ବା ଯଶ ରହିଛି ତାହା ବିଶ୍ୱସ୍ତରୀୟ। ସେ ବିଶ୍ୱସ୍ତରୀୟ ଘଟଣା ଯଦି ତାଙ୍କର ଅସୁସ୍ଥତା ଅଧିକ ବଢିଯାଏ ବା ସେ ଯଦି ସୁସ୍ଥ ହେଇକି ପୁଣି ଘରକୁ ପଳାଇ ଆସନ୍ତି ତାହା ମଧ୍ୟ ଗୋଟିଏ ଖବର ପାଇଯିବ। ତେବେ ଏଇ ପ୍ରକ୍ରିୟା ବିଶ୍ୱସ୍ତରରେ ଯାଇ ମଧ୍ୟ ଯିବ। ଗୋଟେ ଛୋଟିଆ ଘଟଣା, ସେ ଅସୁସ୍ଥ ହେଇଛନ୍ତି, କିନ୍ତୁ ଗୋଟେ ବଡ ଘଟଣା ଯେ ସେ ଜଣେ ପ୍ରଖ୍ୟାତ ହୁଏ। ପ୍ରାରମ୍ଭିକ ସ୍ତରରେ ଏହା ଥିଲା ଭାବାତ୍ମକ, ପରେ କଣ ହେଲା ନା ଏକ ତଥ୍ୟାତ୍ମକ ରୂପ ନେଲା। କେବଳ ପ୍ରଥମେ ଥିଲା ଭାବର ଆଦାନ ପ୍ରଦାନ କରିବା ପାଇଁ ଯୋଗାଯୋଗର ବ୍ୟବହାର କରାଯାଉଥିଲା। ମଣିଷ କଣ କରୁଥିଲା ନା କାନ୍ଥ, ଯୋଉ ପଥର କାନ୍ଥ ଥିଲା, ପଥର କାନ୍ଥରେ ଗାରଉଥିଲା, ଛୋଟ ଛୋଟ ଚିତ୍ର ଆଙ୍କୁଥିଲା, ଗୋଟେ ଗାଈର ଚିତ୍ର ଆଙ୍କୁଥିଲା, ଗୋଟେ ମାଛ ସ୍କେଲିଟନ ଚିତ୍ର ଆଙ୍କୁଥିଲା, ଏମିତି ଗାର ଗାର ଦେଇକି ଗୋଟେ ମାଞ୍ଜ ହେଇଥିବ, ଗୋଟେ ତା ବଡି ପାର୍ଟ ହେଇଥିବ, ଛୋଟିଆ ମୁଣ୍ଡ ହେଇଥିବ, ତା ମାନେ ସେ ମାଛ ଶିକାର କରୁଥିଲା, ଗୋଟେ ସିଂହକୁ ମାରୁଥିଲା ବା ଗୋଟେ ଅହରିଣ ବା ଛେଳିକି ମାରିକି ତାକୁ ମାଂସ ଖାଉଥିଲା, ମାଂସ ପୋଡ଼ିବାର ଚିତ୍ର, ନିଆଁର ଚିତ୍ର, ସୂର୍ଯ୍ୟ ଚନ୍ଦ୍ର ଏଗୁଡାକ ସବୁ ଚିତ୍ର, ସେଗୁଡା କାହିଁକି ସେ ଆଙ୍କୁଥିଲା ତା ନିଜର ଭାବକୁ ପରିପ୍ରକାଶ କରିବା ପାଇଁ। ଧୀରେ ଧୀରେ କଣ ହେଲା, ସେଇ ଭାବନା ପରିପ୍ରକାଶର ଢଙ୍ଗ ବଦଳିଲା, ଯୋଗାଯୋଗର ମାଧ୍ୟମ ବଦଳିଲା, ଯୋଗାଯୋଗର ମାଧ୍ୟମ ବଦଳିବା ସହିତ ସେଟା ସାମାଜିକ ପ୍ରକ୍ରିୟା ଭାବେ ପରିଗଣିତ ହେଲା। ସେ ଗୋଟିଏ ଛୋଟ କଥା ଧୀରେ ଧୀରେ ବଡ ହେବାକୁ ଲାଗିଲା। ତେବେ ସାଧାରଣ ଭାବରେ ଯୋଗାଯୋଗ ରୀତି ଆମେ ଯଦି ଦେଖିବା, ପ୍ରଥମ କଥା ହଉଛି ଗୋଟେ ଯୋଉ ବା ଯୋଗାଯୋଗର ଯୋଉ କଥା ହଉଛି ଆମେ ଅନୁଭୂତି ବିଷୟରେ ମାଧ୍ୟମ ବିଷୟରେ, ତାର ବାଚନିକ ଲିଖିତ ଯୋଗାଯୋଗ, ଦ୍ୱିତୀୟ ରହିଲା ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ମୁଁ ଆଗରୁ କହିଛି, ଆପଣମାନେ ହୁଏତ ଶୁଣିଥିବେ ନଥିବେ, ଯେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଗୁଡାକ ରହିଛି। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ କଣ ହୁଏ ନା ଚିତ୍ର, ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମରେ ଯୋଗାଯୋଗ ରକ୍ଷା କରାଯାଇପାରେ, ଆଉ ବିଭିନ୍ନ ରେଖାଚିତ୍ର, ରେଖଚିତ୍ର ବା ଅଙ୍କିତ ଚିତ୍ର, ଚିତ୍ର ତ ବିଭିନ୍ନ ପ୍ରକାର ରହିଛି, ଆପଣମାନେ ଗୋଟେ ବା ଦୁଇଟି ଭେରାଇଟିର ଆମେ ସମସ୍ତେ ଜାଣିଥିବା, ଯେ ପେନସିଲରେ ଡ୍ରଇଂ ଗୋଟେ ଚିତ୍ର ବା ଗୋଟେ ତୁଳି ଧରିକି ଚିତ୍ର, ନା ଡିଜିଟାଲ ପେଣ୍ଟିଂ ବି ଅଛି। ତା ଭିତରେ ପେନସିଲର ଭେରାଇଟି ରହିଛି, ପେନସିଲ ଭେରାଇଟି ରହିଛି, ତାର ପେନସିଲ ମୋ ପାଖରେ ଗୋଟେ ପେନସିଲ ବର୍ତ୍ତମାନ ଧରିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ସେ ପେନସିଲ ଲେଖା ହେଇଛି, ଗୋଟେ କମ୍ପାନୀ ନାଁ ଅଛି, ଏଲିଗାଣ୍ଟ ଡାର୍କ ଅଛି, ସେମିତି ତାର କାପାସିଟି, ତାର ମୋଟେଇକୁ ନେଇକିରି ତାର ମଧ୍ୟ ଚିତ୍ର କରିବା ପାଇଁ ବିଭିନ୍ନ ଟାଇପ୍ର ପେନସିଲ ଅଛି, 4SB, 8SB, 6SB, ଆପଣ ଦେଖିଥିବେ ସେଗୁଡାକ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ପେନସିଲ ସେଗୁଡ଼ା ଡ୍ରଇଂ ପାଇଁ ଆସେ। ସେଇଭଳି ରେଖାଚିତ୍ର ଅଛି, ଯୋଉଟା କେବଳ ଲାଇନ ଲାଇନ ଆର୍ଟ ଗୋଟେ ଅଛି, ଗୋଟେ ଗ୍ରାଫିକ ଆର୍ଟ ଅଛି, ବିଭିନ୍ନ ଟାଇପ୍ର ଆର୍ଟ ବା ଚିତ୍ରକଳା ସବୁ ରହିଛି। ଗୋଟେ ବାଲି ଦେହରେ ଆମେ ବି ଚିତ୍ର କରିପାରିବା, ଆମେ ମୁଜ ଧରିକି ଚିତ୍ର କରିପାରିବା, ତ ବିଭିନ୍ନ ଟାଇପ୍ର ଚିତ୍ର କଳା ରହିଛି। ଆମେ ତାକୁ ଯେତିକି ଯେତିକି ଜାଣିବା ତାକୁ ଆମର ଆହୁରି ଏକ୍ସାଇଟମେଣ୍ଟ ଆମ ଭିତରେ ବଢି ଚାଲିବ। ସେଭଳି କେତେ କ୍ଷେତ୍ରରେ ବିଭିନ୍ନ ପଶୁପକ୍ଷୀଙ୍କର ଡାକ, ରାବ, ଏଗୁଡ଼ାକ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ଆମକୁ ସହାୟତା କରିପାରେ। ଯେମିତି କୁକୁର ଗୋଟେ ବାହାରେ, ଆମେ ଯଦି କୁକୁର ରଖିଥିବା, କୁକୁର ଭୁକିଲେ ଆମେ ଜାଣିବା ଯେ ବାହାରେ କିଏ ଆସିକି ଅପେକ୍ଷା କରିଛି ବା ବାହାରେ କିଏ ସେଠି ଚଳପ୍ରଚଳ ହଉଛି, ଯଦ୍ୱାରା କି କୁକୁର ଭୁକୁଛି। ଛେଳିଟିଏ ମେ ମେ କରିବା, କୁକୁରଟିଏ ଭୋ ଭୋ କରିବା, କୋଇଲିଟିଏ କୁକୁ ରାବ ଦବା ବା କୁକୁଡ଼ାଟିଏ କଟକ ହବା, ତାପରେ ବାଘ ହେଣ୍ଟାଳ କରିବା, ଆଉ ବିଲୁଆର ହୁକେ ହଉ, ସାପର ଫୁତକାର ସୁକିନା ବାଜିଲେ ଆମେ ଜାଣିବା ଯେ ନାଇଁ ଏଠି ସାପ ପଶିଛି ବା ସାପ ଏ ଜାଗାରେ ଅଛି, ଆମେ ସେଠି ସାବଧାନ ହେଇକି ଚଳିବା। ଏଇ ଟାଇପ୍ର ବିଭିନ୍ନ ସଙ୍କେତ ଦ୍ୱାରା ସେମାନେ ସେମାନଙ୍କର ଗୋଷ୍ଠୀକୁ ବିଭିନ୍ନ ସଙ୍କେତ ଦେଇଥାନ୍ତି। ଆଉ ପକ୍ଷୀ ଦଳ ସେମିତି, ଯେମିତି ପାରା କଣ କରେ, ଗୋଟେ ଜାଗାରେ ଯଦି ସୋରିଷ ପଡ଼ିଥିବ ତାର ଆଖିକୁ ସେ ଜିନିଷଟା ଦେଖାଯିବ, ସେ ସୋରିଷ ଆପଣ ସୋରିଷ ଧାନ ଭିତରେ ବା ଯେକୌଣସି ଶସ୍ୟ ଭିତରେ ମିଶେଇକି ରଖନ୍ତୁ, ସେ ସୋରିଷ ଗୁଡିକ ଖାଇଦେଇକି ପଳେଇଥିବ ଆଉ ଅନ୍ୟ ଗୁଡିକ ସେମିତି ରହିଯାଇଥିବ। ସେମିତି ସେ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ଗୋଟେ ସଙ୍କେତ ବ୍ୟବହାର କରନ୍ତି ତାଙ୍କର ଗୋଷ୍ଠୀ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ସେ ତାପରେ ଆସିଯାଉଛି ଶ୍ରାବ୍ୟ ମାଧ୍ୟମ। ଶ୍ରାବ୍ୟ ମାଧ୍ୟମରେ କଣ ହୁଏ ନା, ଶ୍ରାବ୍ୟ ମାଧ୍ୟମରେ ଆମେ ଛୋଟବେଳେ ଦେଖିଛେ ବା ଏବେ ମଧ୍ୟ ଆମେ ଅବଜର୍ଭ କରିପାରିବା ଯେ ଆମ ଘର ପାଖରେ ନିହାତି ଦେବାଳୟ ରହିଛି ବା ପ୍ରାର୍ଥନା ଗୃହ ରହିଛି। କେବଳ ଆମେ ଏତ କଥା ହେବାନି ହିନ୍ଦୁ ଧର୍ମ ବିଷୟରେ, ଅନ୍ୟାନ୍ୟ ଧର୍ମ ମଧ୍ୟ ଆମ ଏଇ ଭାରତରେ ରହିଛି। ସେ ଭାରତର ବିଭିନ୍ନ ସ୍ଥାନରେ, ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଧର୍ମର ଦେବାଳୟ ଗୁଡିକ ବା ପ୍ରାର୍ଥନା ଗୃହ ଗୁଡିକ ରହିଛି। ତେବେ ସକାଳେ ସନ୍ଧ୍ୟାରେ ହିନ୍ଦୁ ମନ୍ଦିର ମାନଙ୍କରେ ଘଣ୍ଟ ଘଣ୍ଟା ଶବ୍ଦ ଶୁଭିବା, ଆଉ ରବିବାରରେ ଚର୍ଚ୍ଚର ବେଲ୍ ଶୁଭିବା, ଆଉ ଶୁକ୍ରବାର ବୁଧବାର ଏଗୁଡିକ ମସଜିଦରେ ଆଲ୍ଲାଙ୍କ ପ୍ରାର୍ଥନା ଶୁଭିବା, ଏଗୁଡା ଗୋଟେ ଅତି ସାଧାରଣ କଥା।
ତେବେ ଏହା ଦ୍ଵାରା ଆମେ କଣ ହୁଏ ଜାଣିପାରୁ ନା ଯେ ସନ୍ଧ୍ୟା ଆଗମନ ହୋଇଛି ବା ଆଜି ଶୁକ୍ରବାର ବା ଆଜି ରବିବାର ଏସବୁ ଜିନିଷ ଆମକୁ ସୂଚାଇ ଦିଆଯାଏ। ସେଗୁଡା କଣ କିଏ ଆସିକି କହିଦେଇ ଯାଆନ୍ତି କାରଣ ନା ଆଜି ଏସବୁ ଜିନିଷ ଘଟୁଛି ବୋଲି ନା ଆମେ ଶୁଣିବା ଦ୍ଵାରା ଛୋଟବେଳୁ ଜାଣି ରଖୁଛୁ ଏଇ ନିଜେ ଏଇ ଘଟଣା ଘଟୁଛି ବୋଲି। ବେଳେ ବେଳେ କଣ କୌଣସି ଜାଗାରେ ବ୍ରତ ଉପନୟନ ଉତ୍ସବ ହଉ ବା ବାହାଘର ହଉ ସେଠି ଯୋଉ ବାଜୁଥାଏ ଲାଉଡ ସ୍ପିକର ସେଠି ବି ଆମେ ଜାଣିପାରୁ ନା ଏଠି କୌଣସି ଗୋଟେ ଅକେଜନ ହଉଛି ସେଇ ଦ୍ଵାରା ଆମେ ନିଜକୁ ଆହ୍ୱାନ କରୁ ବା ମନେ ପକେଇ ଦଉ ବା ଖୁସି ହଉ ଆନନ୍ଦିତ ହଉ ବା ଯାହା ବି କିଛି। ତେବେ ସେଠି ମୁଁ ଗୋଟେ କଥା ସୂଚିତ ସମସ୍ତେ ସେ ଜାଗାରେ କହିବେ ମାଇକ୍ ବାଜୁ ମାଇକ୍ କେବେ ବାଜେ ନାହିଁ ମାଇକ୍ ସବୁ ପ୍ରଥମ କଥା ସେଇଟା ହଉଛି ମାଇକ୍ରୋଫୋନ ମାଇକ୍ରୋଫୋନ ଇଜ୍ ଏ ଇନପୁଟ ଡିଭାଇସ ମାଇକ୍ରୋଫୋନ ଆପଣଙ୍କ କଣ୍ଠ ସ୍ୱରଟାକୁ ନିଏ ଆଉ ତାକୁ ଆମ୍ପ୍ଲିଫାଏ କରି ପ୍ରୋସେସିଂ କରି ଇଲେକ୍ଟ୍ରିକାଲ ସିଗ୍ନାଲରେ ପରିଣତ କରି ପୁଣି ତାକୁ ଧ୍ୱନି ସଂକେତ ଦ୍ୱାରା ଲାଉଡ ସ୍ପିକର ଦ୍ୱାରା ଛାଡ଼େ। କାରଣ ଆମ ସମସ୍ତଙ୍କ ମନରେ ସେଇ ଗୋଟେ ଜିନିଷ ମାଇକ୍ ବାଜୁ ମାଇକ୍ କେବେ ବାଜେ ନାହିଁ ଆଜିଠାରୁ ଏ ଧାରଣା ଆପଣ ୱିଡ୍ରୋଲ ନିଜ ମନ ଭିତରୁ କରିନିଅନ୍ତୁ। ତ ଯୋଗାଯୋଗ ଆମେ ଆଉ ଯଦି ଆମେ ଏଇଥିରେ ପଢୁଛେ ଯୋଗାଯୋଗ ପଢିଲା ଭିତରେ ଆମେ ଗୁଡ଼ାଏ ଜିନିଷ ରେକ୍ଟିଫାଇ ହେଇଯିବାଟା ବହୁତ ଭଲ କଥା। ମାଇକ୍ କେବେ ବାଜେ ନାହିଁ ଜେରକ୍ସ କେବେ ଜେରକ୍ସ କରେ ନାହିଁ କାରଣ ଜେରକ୍ସ ଇଜ୍ ଏ ବ୍ରାଣ୍ଡ ଜେରକ୍ସ ଇଜ୍ ଏ କମ୍ପାନୀ ନୁହେଁ ତାର ପ୍ରପର ପ୍ରୋସିଜର ହଉଛି କଣ ନା ଫଟୋ କପି ଗୋଟିଏ ଜିନିଷର ଗୋଟିଏ ନକଲ କରିବା ବା ଫଟୋ କପି କରିବା କିନ୍ତୁ ଆମେ କଣ ଜେରକ୍ସ କରିବାକୁ ଯାଉଛୁ ବହୁତ ଜାଗାରେ ଆମେ ଦେଖିଛେ ବି ଜେରକ୍ସ ବୋଲି ଏତେ ବଡ ବଡ ଅକ୍ଷର ଜେରକ୍ସ ବୋଲି ଦେଖାଥିବ ଆରେ ଜେରକ୍ସ ଇଜ୍ ଏ ବ୍ରାଣ୍ଡ ନେମ୍। ତେଣୁ ଆମେ ଆଜିଠାରୁ ନିଜକୁ ସଚେତନ କରି ନବା ନିଜକୁ ସଚେତନ କରିବା ପରେ କଣ ନା ଅନ୍ୟମାନଙ୍କୁ ଜଣେଇଦେବା ଯେ ଓଡ଼ିଶାରେ ଆଜି ମୁକ୍ତ ବିଷୟ ଆମେ ପାଠ ପଢି ଆମେ ତାକୁ ଚାଲାକ ହେଇଛେ ଆମେ ଭୁଲ ଶବ୍ଦର ବ୍ୟବହାର କରିବା ନାହିଁ ଆମେ ନିଜ ସାଙ୍ଗସାଥି ପରିବାରବର୍ଗ ଆମ ଯୋଉ ସର୍କଲ ଆମେ ବଢୁଛେ ସେ ସାମାଜିକ କ୍ଷେତ୍ରରେ ଆମେ ଏଇ ତଥ୍ୟଟାକୁ ଦେଇଦେବା ଯେ ମାଇକ୍ କେବେ ବାଜେ ନାହିଁ ମାଇକ୍ ହଉଛି ଇନପୁଟ ନଥିବା ଗୋଟେ ଡିଭାଇସ ଆଉ ଜେରକ୍ସ ଗୋଟିଏ ମେସିନ ବା ଗୋଟେ ବ୍ରାଣ୍ଡର ନେମ୍ ଜେରକ୍ସ ଗୋଟିଏ ପ୍ରୋସେସ ନେମ୍। ତାପରେ ଆସି ହଉଛି କଣ ନା ଗାଁ ଭୂଇଁରେ ନାଗର ବାଜିଲେ କୌଣସି ସୂଚନା ଆମେ ପ୍ରାପ୍ତ ହଉ ଯେ ଶୁଣ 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 ଏଇ ରାଜା ଶ୍ରୀ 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 ଦେଙ୍କ ଅନୁସାରେ ଏଇ କର ଖଜଣା ବଢିଯାଇଛି ଆପଣମାନେ ଦବାକୁ ବାଧ୍ୟ ହୁଅନ୍ତୁ ଏଇସବୁ ଜିନିଷ ଏଇ ଟାଇପ୍ର ଆନାଉନ୍ସମେଣ୍ଟ ସେମାନେ କରିକି ଜଣାଇଥିଲେ। ତାପରେ କଣ ହୁଏ ନା ଯୋଡ଼ି ମହୁରୀ ଯୋଡ଼ି ନାଗରା ଏଗୁଡ଼ାକ ବାଜିଲେ ଆମେ ଜାଣୁଛେ ଦୁର୍ଗା ପୂଜା ଟାଇମ୍ ଆସିଗଲା ଆଉ ମାଙ୍କ ପାଖରେ ପୂଜା ହୁଏ ଯୋଡ଼ି ମହୁରୀ ବାଜିଲେ ଜାଣିବେ ସେଠି ମଙ୍ଗଳ କାର୍ଯ୍ୟ କିଛି ଘଟୁଛି ଢୋଲ ମହୁରୀ ନାଗରା ତୁରି ଏସବୁ ବାଦ୍ୟ ଗୁଡାକ ଉଚ୍ଚ ସ୍ତରରେ ବାଦନ ସେତେବେଳେ କରାହଉଥିଲା ଏବେ ମଧ୍ୟ ବହୁ ଜାଗାରେ ବାଦନ କରାହଉଛି ଆଉ ସେଇ କ୍ଷେତ୍ରରେ ଆମେ ଜାଣିପାରିବା ଯେ ଏଇ ଜାଗାରେ କୌଣସି ନା କୌଣସି ଗୋଟେ କାର୍ଯ୍ୟ ଘଟୁଛି। ସେମିତି ରାଜା ରାଜୁଡ଼ାଙ୍କ ଅମଳରୁ କଣ ହଉଥିଲା ନା ରଣଭେରୀର ଉଚ୍ଚ ନିନାଦ ଶୁଣିକି ସମରପଟୁ ପାଇକ ମାନେ ବା ସମରପଟୁ ଯୋଦ୍ଧା ମାନେ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଥିଲେ ନିଜକୁ ଯୁଦ୍ଧ ପାଇଁ ଯୁଦ୍ଧରେ ସାମିଲ କରୁଥିଲେ ଆଉ ଯୁଦ୍ଧ ଜୟ କରୁଥିଲେ ସେଇ ଯୋଉ ରଣହୁଙ୍କାର ଦବା ବା ସେଇ ଯୋଉ ବଡ ବଡ ଏତିକି ଏତେ ବଡ ବାଜାରେ ତୁରି ପୁରି ବଜେଇକି ସେ ସବୁ ଲୋକଙ୍କୁ ଏକ୍ସାଇଟମେଣ୍ଟ କରେ ଲୋକଙ୍କ ମନ ଭିତରେ ଉନ୍ମାଦନ ସୃଷ୍ଟି କରେ ଉନ୍ମାଦନ ହେଲେ ହିଁ ଯାଇକି ସେମାନେ ଆଗକୁ ବଢିବେ ଆଉ ଯୁଦ୍ଧ କରିବା ପାଇଁ ସକ୍ଷମ ହେବେ ଯଦି ସେଇଠି କୌଣସି ବାଜା ବାଜୁନି ତାଙ୍କୁ ଆଡଭାଣ୍ଟ ଆସୁନି ଯେମିତି ରଥ ଟାଣିଲା ବେଳେ ଡାକୁ ଡାକ ଦିଅନ୍ତି ଡାକୁ ଡାକ ଦେଲେ କଣ ନା ଶ୍ରମ ଜନିତ ଯୋଉ କଷ୍ଟଟା ହଉଛି ତାକୁ ଲାଘବ କରିବା ପାଇଁ ସେଇଟା ଦିଆଯାଏ ଏ କଥା ଗୁଡିକ ଆପଣ ଜାଣି ରଖନ୍ତୁ। ତାପରେ କଲିମ୍ବେଲ ମାରିଲେ କଣ ହୁଏ ଆମେ ଯେମିତି ଜାଣିପାରୁଛେ ନା ଇଏ କି ଆମ ଘରେ ଆସିକି ଡାକିଛନ୍ତି ବା ଗୋଟିଏ ଆପଣ ସିନେମା ସିରିଏଲ ଏଗୁଡା ସବୁ ଦେଖୁଥିବେ ନିହାତି ସିରିଏଲ ଦେଖିଲା ବେଳେ ଆମେ ଦେଖିବୁ ଗୋଟେ ବ୍ୟକ୍ତି ବା ଜଣେ ଆକ୍ଟର ସେଠି ମରିଯାଇଛନ୍ତି ସେଠି ପଛରେ ଗୋଟେ ଭାଉଲିମ୍ର ଗୋଟେ ଛୋଟ ସ୍ୱରଟେ ପଛପଟରେ ବାଜୁଛି ବା ଗୋଟେ ଫ୍ଲୁଟର ଗୋଟେ ସ୍ୱର ଦିଆଯାଇଛି ସେଟା କଣ ପାଇଁ ଦିଆଯାଏ ନା ସେ କରୁଣତାଟାକୁ ଦର୍ଶେଇବା ପାଇଁ କରୁଣତାକୁ ଯୋଉ ମାନସିକତା ଅଛି ସେ ଆହୁରି ଆବେଗାତ୍ମକ କରିବା ପାଇଁ ସେଠି ପ୍ରଚ୍ଛଦ ପଟରେ ବା ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ସେଠି ପ୍ଲେ କରାଯାଏ ଏହା ହଉଛି ଶ୍ରବ୍ୟ ମାଧ୍ୟମ ଯୋଗାଯୋଗ। ତାପରେ ଆସିଯାଉଛି ଅଭିନୟାତ୍ମକ ଯୋଗାଯୋଗ ଅଭିନୟାତ୍ମକ ଯୋଗାଯୋଗ କଣ ନା ନିଜ ହସ୍ତସନ୍ଧାନ ଦ୍ଵାରା ନିଜର ମୁଣ୍ଡ ହଲେଇବା ଦ୍ଵାରା ନିଜର ଆଇ ବଲ୍ ସିଫ୍ଟ କରିବା ଦ୍ଵାରା ବା ଯୋଉ ଆଖି ପିତୁଳା ମୁଁ ଯଦି କହୁଛି ଆପଣମାନେ ସାମ୍ନାରେ ବସିଛନ୍ତି ଆପଣମାନେ ଯଦି ଫିଜିକାଲି ପ୍ରେଜେଣ୍ଟ ଥିବେ ମେଣ୍ଟାଲି ଆବସେଣ୍ଟ ଥିବେ ସେଥିରେ ଆପଣଙ୍କର ଯୋଉ ମୁହଁର ଅଙ୍ଗଭଙ୍ଗୀ ଦେଖିକିରି ମୁଁ ଜାଣିପାରିବି ଯେ ଆପଣମାନେ ଶୁଣିପାରୁଛନ୍ତି କି ନାହିଁ। ତେବେ ମୋର ଯଦି କିଛି କଥା କହିବାର ଅଛି ସାଧାରଣ ଭାବେ ଗୋଟେ କଥା ଏମିତି ବସିକି କହିଲେ ସ୍ଥାନ ଭାବେ ଆମମାନଙ୍କୁ ବୁଝେଇବାକୁ ଅସୁବିଧା ହବ କିନ୍ତୁ ଯଦି ମୁଁ ତାକୁ ହାତ ହଲେଇବି ମୁଣ୍ଡଟାକୁ ଏପଟକୁ ହଲେଇବି ମୁଁ ଟିକେ ମୁଭମେଣ୍ଟ କରିବି ତାହେଲେ ଆପଣମାନେ ଆଟେଣ୍ଟିଭ୍ ନେଇସାରିକି ରହିବେ ଯେ କଣ କୁହା କଣ ଗୋଟେ କୁହା ହଉଛି ହାତଟା କାହିଁ ଦେଖାଉଛନ୍ତି। ମୁଁ କିଛି ନମ୍ବର ଦେଖିବାକୁ ଚାହିଁଲେ 1, 2, 3, 4 ଏସବୁ ପଏଣ୍ଟ ଦର୍ଶାଇବାକୁ ହେଲେ ଏସବୁ କରିପାରିବି ତ ଏଇ ଦ୍ଵାରା କଣ ହୁଏ ନା ଆଟେଣ୍ଟିଭନେସ୍ ରୁହେ ଆଉ ବାକ୍ ଶକ୍ତି ରହିତ ଅନେକ ବ୍ୟକ୍ତି ଯୋଉମାନେ ଶାରୀରିକ ଭାବେ କୌଣସି ତାଙ୍କର ଅକ୍ଷମତା ପ୍ରକାଶ ପାଇଛି ସେମାନେ ମଧ୍ୟ ଜାଣିବେ ନା କିଛି ଗୋଟେ ପଏଣ୍ଟ ଡିସ୍କସନ ହଉଛି। ଏ ଉଦାହରଣ ସ୍ୱରୂପ ଏବେ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଯେତେବେଳେ କରୋନା ପାଇଁ
ଆମକୁ ସଚେତନ କରିବା ପାଇଁ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଥିଲେ। ପ୍ରତିଦିନ ଅପରାହ୍ନରେ ଆମର ଯିଏ ଅଛନ୍ତି ସୁବ୍ରତ ବାଗଚୀ ମହାଶୟ, ତାଙ୍କୁ ଆଣିକରି ଆମ ପାଇଁ ବାର୍ତ୍ତା ଦଉଥିଲେ। ତାଙ୍କ ସାଇଡ୍ରେ ଆପଣ ଗୋଟେ ଛୋଟ ସ୍କ୍ରିନ୍ରେ ଦେଖିଥିବେ ଆଉ ଜଣେ ବ୍ୟକ୍ତି ହାତ ଏମିତି ହଲେଇ ଅଙ୍ଗଭଙ୍ଗୀ ଦେଖିକି ଆମକୁ ସେ ବାଟରେ କିଛି କରୁନଥିଲେ, କିନ୍ତୁ ସେ ଅଙ୍ଗଭଙ୍ଗୀ ଦର୍ଶାଉଥିଲେ। ଅଙ୍ଗଭଙ୍ଗୀ ଦ୍ୱାରା ସେ କଣ କରୁଥିଲେ ନା, ଯେଉଁମାନଙ୍କର ଶାରୀରିକ ଅକ୍ଷମତା ପ୍ରକାଶ ପାଏ ସେମାନଙ୍କ ପାଇଁ ସେ ସୂଚନା ଦେଉଥିଲେ ଯେ କରୋନାରୁ କେମିତି ମୁକ୍ତ ରହିବେ, ସାମାଜିକ ଦୂରତା କେମିତି ରକ୍ଷା କରିବେ, ନିଜକୁ ତା କବଳ କେମିତି ମୁକ୍ତ ରଖିବେ, ନିଜ ମାନସିକ ସ୍ୱାସ୍ଥ୍ୟ ଶାରୀରିକ ସ୍ୱାସ୍ଥ୍ୟ ଉଭୟ ପ୍ରତି କେମିତି ଧ୍ୟାନ ଦେବେ। ସେଭଳି କଥା କହିପାରନ୍ତି ଅନେକ ବ୍ୟକ୍ତି, କେତେକ ଗୋପନ ତଥ୍ୟ ରଖିବା ପାଇଁ ମଧ୍ୟ ସଙ୍କେତ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆପଣ ଗୋଟେ ଜାଗାରେ ଗେଟ୍ ଟୁଗେଦର କରିଛନ୍ତି, କିନ୍ତୁ ଆପଣ ଆଉ ଜଣେ ସାଙ୍ଗକୁ ଇସାରା ଦଉଛନ୍ତି, ସେ ଅନ୍ୟମାନେ କିଛି ଜାଣିବା ଦରକାର ନାହିଁ। ତ ସେଥି ସେ କ୍ଷେତ୍ରରେ ଆପଣ କଣ କରିବେ, ଏମିତି ଆଖି ଠାର ଦେବେ, ଆଖି ମାରିବେ, ଏଇସବୁ ବିଭିନ୍ନ ପ୍ରକାର ଇସାରା ରହିଛି। ଜଣକୁ ଜଣେ ଡାକିବାର ବିଭିନ୍ନ ଢଙ୍ଗ ରହିଛି, ତାକୁ ଏମିତି ହାତ ଠାରି ଏପଟେ ଡକାଯାଏ, ଏମିତି ଡକାଯାଏ, ଆଉ ତାପରେ ହୁଇସିଲ୍ ମାରି ମଧ୍ୟ ଡକାଯାଏ। ତ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ରହିଛି, ଅଙ୍ଗଭଙ୍ଗୀ ଦ୍ୱାରା ଆମେ ପରିପ୍ରକାଶ କରୁ। ବେଳେବେଳେ କଣ ହୁଏ, ଆମେ ହୋଟେଲ୍ ଯାଇକି ଟେବୁଲ୍ ଉପରେ ଠକ୍ଟକ୍ କରିଦେଉ, ଟେବୁଲ୍ ଉପରେ ଠକ୍ଟକ୍ କରି ଆମର ଗୋଟିଏ ହୁଏତ ଏଠି ଅଭ୍ୟାସ ହେଇପାରେ, କିନ୍ତୁ ଅନ୍ୟ ଦେଶରେ ସେଟା ଗୋଟେ ଘୃଣ୍ୟ କାର୍ଯ୍ୟ। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ଇସାରା ଚାଲେ, ସେ ଇସାରାକୁ ଆପଣ ବୁଝିବେ ବା ଯୋଉ ଜାଗାକୁ ଯାଉଛନ୍ତି ସେ ବିଷୟରେ ଭଲ କରି ତଥ୍ୟ ସଂଗ୍ରହ କରିବେ, ଆଉ ବିଷୟରେ ଜାଣିସାରିଲା ପରେ ଆପଣ ଯାହା ହଉ ସଙ୍କେତ ପ୍ରେରଣ କରିବେ ସେଇଟା ହୁଏତ ଠିକ୍ ହେଇପାରେ, ନହେଲେ ତାର ରିପୋର୍ଟେସନ୍ ବା ତାର ପ୍ରତିକ୍ରିୟା ଆପଣଙ୍କୁ ଭୋଗିବାକୁ ପଡିବ। ତାପରେ ଆସିଯାଉଛି ସାଙ୍କେତିକ ଯୋଗାଯୋଗ, ସାଙ୍କେତିକ ଯୋଗ ଏଇଠି ଅଭିନୟାତ୍ମକ ଯୋଗାଯୋଗ ସାଙ୍କେତିକ ଯୋଗାଯୋଗ ଗୋଟେ କଥା ମନେ ପଡ଼ିଯାଉଛି, ମୁଁ କହିଥିଲି ଯେ ଅଭିନୟାତ୍ମକ ଯୋଗାଯୋଗରେ ବେଳେବେଳେ କଣ ହୁଏ ନା, ଓଡ଼ିଶୀ ଯଦି ଆପଣମାନେ ଦେଖିଛନ୍ତି, ଓଡ଼ିଶୀର ଗୋଟିଏ ଅଂଶ ହଉଛି ଅଭିନୟ, ପ୍ରଥମଟି ମଙ୍ଗଳାଚରଣ ଅଭିନୟ, ଏଇସବୁ ତାର ବିଭିନ୍ନ ଡିଭିଜନ ଅଛି, ବିଭିନ୍ନ ଡିଭିଜନ ଭିତରେ ଗୋଟିଏ ହଉଛି ଅଭିନୟ। ଅଭିନୟ ମାଧ୍ୟମରେ ନାଚ କମ୍ ଥାଏ, ଅଭିନୟର ଅଙ୍ଗଭଙ୍ଗୀ ଅଧିକ ଦେଖିକି ସେମାନେ ଯୋଉ ବାର୍ତ୍ତାଟା ଦବାକୁ ଚାହୁଁଛନ୍ତି ସେ ଜିନିଷଟାକୁ ସେ ଦେଖି ଦେଇପାରନ୍ତି। ଆସିଯାଉଛି ସାଙ୍କେତିକ ଯୋଗାଯୋଗ, ସାଙ୍କେତିକ ଯୋଗାଯୋଗର ଅଙ୍ଗ ସଞ୍ଚାଳନ ବିଶେଷ ଗୁରୁତ୍ୱ ବହନ କରେ, ଯେମିତି ମୁହଁ, ଆଖି, ନାକ, କାନ, ହାତ ପ୍ରଭୃତି ଶାରୀରିକ ଅଙ୍ଗ ଗୁଡିକ ଆମେ ଦେଖିକିରି ଅବୟବ ଗୁଡିକ ଦେଖିକି ଯୋଗାଯୋଗ କ୍ରିୟା ପ୍ରତିକ୍ରିୟା ଆମେ ଗ୍ରହଣ କରୁ, ଆଉ ଦୁଃଖ, ମାନସିକ ଅବସନ୍ନତା, କ୍ଲାନ୍ତି, ଉଦ୍ବେଗ ପ୍ରଭୃତି ମଣିଷ ମୁହଁରୁ ସ୍ପଷ୍ଟ ବାହାରି ପଡ଼େ। ମୁଁ ଯଦି ରାଗିଛି ତାହେଲେ ମୋର ନାକ ପୁଡ଼ା ଦୁଇଟା ଫୁଲିଯିବ, ତାହେଲେ ଆପଣ ଜାଣିପାରିବେ ନା ଇଏ ରାଗୁଛନ୍ତି ବୋଲି। ଆଖିଟା ବଡ ବଡ ଜଣକୁ ଡରେଇବାର ଅଛି, ତାହେଲେ ଆଖିଟା ବଡ ବଡ କରିକି ଏମିତି ଜଣକୁ ଡରେଇବି। ମୁଁ ଯଦି ହସୁଛି ତାହେଲେ ଏଇଠି ଯୋଉ ମାଂସପେଶୀଟା ଅଛି ସେ ମାଂସପେଶୀଟା ମୁଁ ଏମିତି ମୁହଁଟାକୁ ହସିବାକୁ ମତେ ସାହାଯ୍ୟ କରିବ, ଆଉ ମୋ ପାଟିଟା ଏମିତି ମେଲିଯିବ। ମୁଁ ଯଦି ଚୁପ୍ ରହିବାକୁ ଚେଷ୍ଟା କରୁଛି ତାହେଲେ ମୁଁ ଏମିତି ପାଟିଟାକୁ ଯୋଡ଼ିଦେବି, ଆଉ ଓଠ ଦୁଇଟା ଯୋଡ଼ିଦେଲେ ଆମେ ଜାଣିଦେବେ ଯେ ଚୁପ୍ ରହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ରହିଛି, ଆପଣ ଯୋଗାଯୋଗଟାକୁ ଯେତେ ଭଲ ଭାବେ ବୁଝିପାରିବେ ସେତେ ଆମ ଆଖପାଖରେ ଥିବା ବହୁତ ଜିନିଷ ଆପଣ ନିଜ ଅଭିଜ୍ଞତା ବଳରେ ସେସବୁ ଜିନିଷ ଜାଣିବେ। ମୋ କହିବା କଥା ହଉଛି ଗୋଟିଏ କଥା ଯେ ଆପଣ ଭଲ ଭାବେ ପାଠଟି ତାକୁ ପଢି ଦିଅନ୍ତୁ, ଦେଖିବେ କେତେ ସହଜ ଲାଗିବ, ଆଉ ଚାରିପାଖ ଦୁନିଆ କେତେ ସୁନ୍ଦର ଲାଗିବ। ପାଠଟିକୁ ଯଦି ଆପଣ ନ ପଢିବେ ନ ବୁଝିବେ ତାହେଲେ ଏଇ ଜିନିଷ ଗୁଡିକ ଯୋଗାଯୋଗ ଆପଣ ପଢିକି ବୁଝିଲା ବେଳକୁ ଭାରି ଆପଣଙ୍କୁ କଷ୍ଟ ଦେବ। ଆଉ ବୁଝି ସାରିଲା ପରେ ଏଇ ଅନଲାଇନ୍ କ୍ଲାସ ଗୁଡିକ ଆପଣ ସମସ୍ତେ ରେଗୁଲାରଲି ଆଟେଣ୍ଡ କରନ୍ତୁ, ଦେଖିବେ କେଡ଼େ ସୁନ୍ଦର ଭାବେ ଆମ ଚାରିପାଖରେ କେତେ ଜିନିଷ ଘଟୁଛି, ଅଥଚ ଆମେ ଏଥିପାଇଁ ଅଜ୍ଞ ଅଛୁ। ଓଠର ହସଧାର ସେମିତି ମନ ଭିତରେ ଆନନ୍ଦକୁ ପରିପ୍ରକାଶ କରେ, ଆଖିର ଲୁହଧାର ଦୁଃଖକୁ ସୂଚିତ କରେ, ନାକ ଦ୍ଵାରା ଉତ୍ସାହ, ଘୃଣା, ଗୋଟେ ଜାଗାରେ ଗୋଟେ ଅଡ୍ ସ୍ମେଲ୍ ହଉଛି ବା ଗୋଟେ ଦୁର୍ଗନ୍ଧ ହଉଛି, ତାକୁ ଏମିତି ନାକ ଟେକି ଦଉଛେ, ବା ଗୋଟେ ଅସନା ଜିନିଷ ଆମେ ଦେଖିଲା ଏମିତି ନାକ ଟେକି ଦଉଛେ, ଏମିତି ଆଖି ଏମିତି ଛୋଟ କରୁଛେ, ତା ତ ଆମକୁ ଦେଖିବାକୁ ଇଚ୍ଛା ନାହିଁ, ଏଇଟା ଘୃଣା ଭାବ ପକାଉଛେ। ସେମିତି ଆଖିର ଚାହାଣିରୁ ପ୍ରେମ, ଛଳନା, ଘୃଣା, ଆମୋଦ, ଉତ୍ସାହ, ଉତ୍ସୁକତା, ଭୟ, ଅସୂୟା, କ୍ରୋଧ, ଆବେଗ ପ୍ରଭୃତି ବିଭିନ୍ନ ପ୍ରକାର ମନୋଭାବ ଆମେ ଅନୁଭବ କରିପାରୁ ବା ସୂଚିତ କରୁ। ସେମିତି କାନ ଡେଇଁ ଘଟଣା ସ୍ରୋତର ଆଗ୍ରହ ବାହାରି ପଡ଼େ, ଏମିତି କାନ ନେବା ତାହେଲେ କଣ ଗୋଟେ କହୁଛି ମତେ ଟିକେ ଭଲ କରି ଶୁଭୁ ନାହିଁ, ମୁଁ ସେ କଥାଟାକୁ ଶୁଣିବି, ବା ମୋ ପ୍ରତି ସେ କଥାଟା ବା ମତେ କୁହାଯାଉ ନାହିଁ କିନ୍ତୁ ମୋର ଆଗ୍ରହ ଅଛି ସେ କଥାଟାକୁ ଶୁଣିବା ପାଇଁ, ତାହେଲେ ମୁଁ ଏମିତି କାନଟାକୁ ଏମିତି ଦେବି। କାନରେ ହାତ ଦେଲା ଭଙ୍ଗୀରୁ ଶ୍ରୋତାର ଆଗ୍ରହ, ଅବିଶ୍ୱାସ, ଅନାଗ୍ରହ ଏସବୁ ଗୁଡିକ ସେମିତି ଜଣାପଡ଼େ। ତାପରେ ଆସିଯାଉଛି ଶବ୍ଦ ସ୍ୱର ଯୋଗାଯୋଗ, ଶବ୍ଦ ସ୍ୱର ଯୋଗାଯୋଗରେ କଣ ନା, ମଣିଷର କେତେକ ଆଚରଣ ତାର ଅନେକ ପ୍ରକାର ଭାବ ବ୍ୟକ୍ତ ହୋଇପାରେ, ଯେମିତି ଯୁବକ ଯୁବତୀଙ୍କ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟ ଶକ୍ତିକୁ ଦର୍ଶାଏ, ହାତ ଯୋଡ଼ି ନମସ୍କାର କରିବା ଭକ୍ତିଭାବ ଓ ନମନୀୟତା ସମ୍ମାନ ପ୍ରଦର୍ଶନ ଏହାକୁ ଜ୍ଞାପିତ କରେ।
ଅନ୍ୟ ପ୍ରତି ହାତ ଉଠେଇବା ଫଳରେ ଅନ୍ୟକୁ ଧମକ ଦେବା ଅଥବା ଆଘାତ କରିବା ଏମିତି ଦେଖାଏ, ଆଉ ଅନ୍ୟର ହାତ ଧରି ପକାଇ ନିଜ ନିମ୍ନତା ପ୍ରକାଶ କରିଦେଲେ ହାତଟାକୁ ଏମିତି ଧରି ପକେଇବା, ମୋର ଭୁଲ ହେଇଯାଇଛି, ତ ନିଜ ଦୋଷ କ୍ଷମା ପ୍ରାର୍ଥନା କରିବା, ଏଇସବୁ ଜିନିଷ ସେଗୁଡିକ ସୂଚାଏ। ଉଚ୍ଚ ତଥା ଉଚ୍ଚ ସ୍ୱରରେ ଦୃଢ଼ ସ୍ୱରରେ ଅନ୍ୟକୁ ଆଦେଶ ଦେବା, ନିମ୍ନ ସ୍ୱରରେ ଅନୁନବୀନ କରିବା, କଣ୍ଠ ସ୍ୱରରେ ମଧୁରତା ତୀବ୍ରତା, ବ୍ୟକ୍ତି ବ୍ୟକ୍ତିଙ୍କ ପାରସ୍ପରିକ ସମ୍ବନ୍ଧ ଥିବା ଶତ୍ରୁତା ଆଉ ମିତ୍ରତା ମଧ୍ୟ ଆକଳନ କରାଯାଇପାରିବ। ସେମିତି ଅତୀତ କାଳଠାରୁ ଚଳନ୍ତି ସମୟ ମଧ୍ୟରେ ସଭ୍ୟତାର କ୍ରମ ବିକାଶ କ୍ଷେତ୍ରରେ କଣ ଘଟିଛି, ବାଚନିକ ଯୋଗାଯୋଗ ସର୍ବାଧିକ ଗୁରୁତ୍ୱ ଗ୍ରହଣ କରିଛି, ଯେତେ ମିଡିୟମ ସବୁ ବାହାରି ଗଲେ ବି କିନ୍ତୁ ଆପୋଷ ସମାଧାନ କ୍ଷେତ୍ରରେ ଆମେ ଯଦି ପରସ୍ପର ଭିତରେ ବାର୍ତ୍ତାଳାପ କରିଦେଉଛେ ତାହେଲେ ସେ ସମାଧାନ ହେଇଯିବ, କିନ୍ତୁ ଆମେ ଯଦି ବିଭିନ୍ନ ଅଙ୍ଗଭଙ୍ଗୀ ଚିତ୍ର ଦ୍ୱାରା କେତେଟା କଥା ଆମେ ରହିଯିବ, ଆମେ ଚିତ୍ର ଦ୍ୱାରା ସବୁ ଜିନିଷ ପରିପ୍ରକାଶ କରିପାରିବା ନାହିଁ। ତାପରେ ଆସିଯାଉଛି କଣ ନା ବାଚନିକ ଯୋଗାଯୋଗ। ବାଚନିକ ଯୋଗାଯୋଗରେ କଣ ହୁଏ ନା ସ୍ଥାନ କାଳ ପାତ୍ର ଭେଦରେ କିଛିଟା ସଂକେତ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତେଣୁ ବାଚନିକ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ ଆଉ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କଠାରୁ ଆରମ୍ଭ କରି ବୁଢା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ଉପରେ ବିଶ୍ୱାସ କରନ୍ତି ଆଉ ଦୃଢ଼ତା ପ୍ରକାଶ କରନ୍ତି, ଆଉ ସେଇ ମାଧ୍ୟମକୁ ବ୍ୟବହାର କରିବା ପାଇଁ ବଞ୍ଚିବା ବଢିବା କ୍ଷେତ୍ରରେ ତାକୁ ଅନେକ କ୍ଷେତ୍ରରେ ବ୍ୟବହାର କରି ଉପଯୋଗ କରନ୍ତି, ଆଉ ପ୍ରତ୍ୟେକ ସମସ୍ୟାର ଆଶୁ ସମାଧାନ କ୍ଷେତ୍ରରେ ଏହା ସହାୟକ ହୋଇଥାଏ। ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ, କିନ୍ତୁ ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ଆଉ ତାତ୍କାଳିକ, ତେଣୁ ଅନେକ ଘଟଣା କେବଳ କଥା ଦ୍ୱାରା ଘଟିଥାଏ, ସୃଷ୍ଟି ହୁଏ, ଆଉ ତାର ସମାଧାନ ମଧ୍ୟ ସାଙ୍ଗେ ସାଙ୍ଗେ କରାଯାଇଥାଏ। ସେଭଳି ପ୍ରତ୍ୟକ୍ଷ ଯୋଗାଯୋଗରେ କଣ ହୁଏ ନା ପରସ୍ପର ମଧ୍ୟରେ ବାକ୍ୟାଳପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ, ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି ଏହାର ସାର୍ଥକ ଦୃଷ୍ଟାନ୍ତ। ତେବେ ଏହାର ଯୋଗାଯୋଗର କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ଯେମିତି ଏହାଦ୍ୱାରା ତାତ୍କାଳିକ ତଥ୍ୟ ପରିବେଷିତ ହୋଇଥାଏ, ପ୍ରତ୍ୟକ୍ଷ ସିଦ୍ଧାନ୍ତ ଓ ସୂଚନା ଆମେ ପ୍ରାପ୍ତ, ଜଣଙ୍କ ବିଚାର ସଙ୍ଗେ ସଙ୍ଗେ ଅନ୍ୟ ଜଣଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇପାରେ, ଏକତ୍ରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ କାରଣ ସେ ଫ୍ରିଫ୍ଲୋ ଅଛି, ତାଙ୍କର କଥାରେ ସେ କହିପାରିବେ, ଅନ୍ୟମାନେ କେବଳ ଶୁଣିବେ, ସେ ପର୍ଯ୍ୟନ୍ତ ଆଲୋଚନା ସ୍ତରକୁ ଯାଇ ନାହିଁ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି ଆଉ ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା ଅତିରଞ୍ଜନ ପ୍ରକାଶ ପାଏ। ଦୀର୍ଘ ତଥା ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କ ଅବସ୍ଥାରେ ଭାରାକ୍ରାନ୍ତ କରେ। ଅନେକଥର ଇଚ୍ଛା ବିରୁଦ୍ଧରେ କଣ ହୁଏ ନା ଇଚ୍ଛା ବିରୁଦ୍ଧରେ ଅଯଥା ଅପ୍ରାସଙ୍ଗିକ କଥା ମଧ୍ୟ ଶୁଣିବାକୁ ମିଳେ, କାରଣ ଆମେ ତାଙ୍କୁ ଡାକିଛେ, ତେଣୁ ସେ ଯାହା କହିବେ ଆମେ ଶୁଣିବା, କିନ୍ତୁ ବେଳେବେଳେ ତାର ବିରୋଧ ଭାବ ଘଟେ। ଅତିଶକ୍ତି ମଧ୍ୟ ପ୍ରକାଶ ପାଏ। ପ୍ରତ୍ୟେକ ଯୋଗାଯୋଗ ଦ୍ୱାରା ତାତ୍କାଳିକ କ୍ରିୟା ପ୍ରତିକ୍ରିୟା ଆମେ ସଂଗ୍ରହ କରିପାରିବୁ, ଆମେ ବର୍ତ୍ତମାନ ଯାହା ବି କହୁଛେ ସାଙ୍ଗେ ସାଙ୍ଗେ ଆମେ କିଛି କ୍ରିୟା ପ୍ରତିକ୍ରିୟା ଆମ ଭିତରେ ଦେଖିପାରିବା। ସେହିଭଳି ଚଳନ୍ତି ସମୟରେ ଦୂରଭାଷ, ଇଣ୍ଟରନେଟ୍, ସ୍କାଇପ୍ ବିଭିନ୍ନ ମାଧ୍ୟମ ରହିଛି, ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର ଫଳରେ ଏହି ମାର୍ଗ ଆହୁରି ସହଜ ସୁଗମ ହୋଇପାରିଛି ଆଉ ଏହାର ଆବଶ୍ୟକତା ମଧ୍ୟ ପ୍ରତି ସମୟରେ ଆମର ରହିଛି। ଯେମିତି ସମ୍ପର୍କ କ୍ଷୟ ପ୍ରଥମେ ପ୍ରାଥମିକ ସ୍ତରରୁ ଆମେ ଯଦି ଦେଖିବା ତାହେଲେ ଆମ ପରିବାରରୁ ହିଁ ଆରମ୍ଭ ହୋଇଛି। ଯେମିତି ପାରିବାରିକ ସ୍ତରରେ ନିଜର ବାପା, ବୋଉ, ଭାଇ, ଭଉଣୀ, କାକା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ ପ୍ରଭୃତି କ୍ଷଣ କ୍ଷେତ୍ରରେ ନିଜ ସାଙ୍ଗସାଥି, ଶିକ୍ଷକ ଶିକ୍ଷିକା, ଏଗୁଡ଼ାକ ସବୁ ଧୀରେ ଧୀରେ ଯୋଗାଯୋଗ କ୍ଷେତ୍ର ସହିତ ଜଡିତ ହେଇଚାଲନ୍ତି। ଯୋଗାଯୋଗ କ୍ଷେତ୍ର ସହିତ ଜଡିତ ହେଲା ମାନେ କଣ ହୁଏ ନା ତାର ବିଭିନ୍ନ କାର୍ଯ୍ୟ ନେଇକିରି କାର୍ଯ୍ୟ ଦ୍ୱାରା ମଧ୍ୟ କେତେକ ଯୋଗାଯୋଗ କ୍ଷେତ୍ର, ଏଇଟା ହଉଛି ସାମାଜିକ ପାରିବାରିକ କ୍ଷେତ୍ର। ଆବାସି ଯାଏ କଣ ନା ବ୍ୟକ୍ତିଗତ ଜୀବନରେ ଆମର ବିଭିନ୍ନ କ୍ଷେତ୍ର ଯେମିତି କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସଂସ୍କୃତି, ବିଜ୍ଞାନ, କାରିଗରୀ, ଯାନ୍ତ୍ରିକ କ୍ଷେତ୍ର, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ, ଏସବୁ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ କରିପାରିଛି। ତେବେ ଗୋଟିଏ ହେଉଛି ବ୍ୟକ୍ତି, ସେ କଣ କରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଥାଏ। ସେ କୃଷି ସହିତ ଜଡିତ, ଶିକ୍ଷା ସହିତ ଜଡିତ, ସଂସ୍କୃତି ସହିତ ଜଡିତ, ବିଜ୍ଞାନ ସହିତ ଜଡିତ, ଶିଳ୍ପ ସହିତ ଜଡିତ, ବାଣିଜ୍ୟ ସହିତ ଜଡିତ, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଏଇସବୁ ବିଭିନ୍ନ ସହିତ ଜଡିତ ହେଇକିରି ସେ କଣ କରେ ନା ତାର ଯୋଗାଯୋଗ ସ୍ଥାପନ କରିଥାଏ। ସେଭଳି କଥିତ ମାଧ୍ୟମ ଅଛି, ଲିଖିତ ମାଧ୍ୟମ ଅଛି, ଆମେ ଯାହା କଥା ହେଇସାରିଛେ, ତେବେ ସାମାଜିକ ମାଧ୍ୟମ ଅଛି, ସାଂସ୍କୃତିକ, ସାହିତ୍ୟିକ, ବ୍ୟବସାୟିକ ବିଭିନ୍ନ ପ୍ରକାର ମାଧ୍ୟମ ରହିଛି। ତେବେ ଆମେ ଯୋଉଟା କଥା ହଉଥିଲେ ଯେ ସାଂସ୍କୃତିକ କ୍ଷେତ୍ର କେମିତି ଯୋଗାଯୋଗ ସ୍ଥାପନ ହୁଏ, ସାଂସ୍କୃତିକ କ୍ଷେତ୍ର କଣ ହେଲା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣି ଏସବୁ ଘଟିଥାଏ। କଟକରେ ବାଲିଯାତ୍ରା ହେଉ, ବା ଭୁବନେଶ୍ୱର ତୋଷାଳି ମହୋତ୍ସବ ହେଉ, ବା ଭୁବନେଶ୍ୱର ପୁସ୍ତକ ମେଳା ହେଉ, ବା ବାଲେଶ୍ୱରରେ ରଜ ମହୋତ୍ସବ ହେଉ, ବା ସମ୍ବଲପୁରରେ ଧନୁଯାତ୍ରା ହଉ, ବା ବରଗଡ଼ରେ ଧନୁଯାତ୍ରା ହଉ, ବା ପୁରୀ ରଥଯାତ୍ରା ହଉ, ବିଭିନ୍ନ କ୍ଷେତ୍ରରେ ସେଠି କଣ ହୁଏ ଜନସମାଗମ ଘଟେ। ଜନସମାଗମ ଘଟିବା ଦ୍ୱାରା ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ସ୍ଥାନୀୟ ଲୋକ ସେଠି ଯାଇକି ପହଞ୍ଚନ୍ତି। ସେ ସ୍ଥାନୀୟ ଲୋକ ସେଠି ପହଞ୍ଚି ସେମାନେ ସେମାନଙ୍କର ଭାଷା, ଭାବ, ସଂସ୍କୃତିର ଆଦାନ ପ୍ରଦାନ କରିଥାନ୍ତି।
ଯେମିତି ଗୋଟିଏ ଅକେଜନରେ ଆମେ ଦେଖିବା ଯେ ଗୋଟେ ଧରିନିଆ ଯେ କଟକର ବାଲିଯାତ୍ରା, କଟକ ବାଲିଯାତ୍ରା ସେଠି କଣ ହେଲା, କଟକର ଯାହା ଖାଦ୍ୟପେୟ ମୁଖ୍ୟ ଖାଦ୍ୟ ଯାହା ଦହିବରା ଆଳୁଦମ ବା ଷ୍ଟେପୁର ଯାହାକୁ କହୁଛେ ଦହିବରା ଆଳୁଦମ ସେଠି ପଡ଼ିଥିବ, କିନ୍ତୁ ନିମାପଡ଼ାର ଛେନାଝିଲି ମଧ୍ୟ ସେଠି ପଡ଼ିଥାଏ, ଆଉ ସାଲେପୁରର ଛେନା ମୁଢି ସେଠି ପଡ଼ିଥିବ, ବାଲେଶ୍ୱରର ମୁଢି ମାଂସ, ଭଦ୍ରକର ପାଳୁଅ ଲଡୁ, ବିଭିନ୍ନ ଯାହା ଆଉ ସମ୍ବଲପୁରର ସରସତିଆ, ଏଇସବୁ ଜିନିଷ ଯାହା ବି ଅଛି, କୋରାପୁଟର ମାଣ୍ଡିଆ, ଆଉ ଏଠିକାର ଫୁଲବାଣୀର, କନ୍ଧମାଳର ହଳଦୀ, ଏଇ ବିଭିନ୍ନ ଜିନିଷ ଯାହା ଯୋଉଠି ଅମଳ ହୁଏ ସେଗୁଡାକ ସେଇଠି ଗୋଟେ ଜାଗାରେ ଆମେ ଏକତ୍ର ପାଉ, ଆଉ ତା ସହିତ ସେମାନଙ୍କ ସହିତ ବାର୍ତ୍ତାଳାପ କରିବାର ସୁଯୋଗ ମଧ୍ୟ ପାଉ, ତାଙ୍କ ସଂସ୍କୃତିର ଆଦାନ ପ୍ରଦାନ ଆମ ସହିତ ହୁଏ, ଆମ ସଂସ୍କୃତିର ଆଦାନ ପ୍ରଦାନ ତାଙ୍କ ସହିତ ହୁଏ, ତାଙ୍କର ଭାଷା ଆମେ ଜାଣିପାରୁ, ଆମ ଭାଷା ସେ ଜାଣିପାରନ୍ତି, ଆମ ସହିତ କଥା ହୁଅନ୍ତି, ଆମେ କଣ ଖାଉଛେ କଣ ପିନ୍ଧୁଛେ ଆମ ଚଳଣି କେମିତି ସେମାନେ ବୁଝନ୍ତି, ତାଙ୍କୁ କେମିତି ଚଳଣି ଖାଦ୍ୟପେୟ ତାଙ୍କର ପୋଷାକ ପରିଚ୍ଛଦ ଏସବୁ ଗୁଡିକ ଆମେ ମଧ୍ୟ ଜାଣିବାକୁ ସକ୍ଷମ ହଉ। ସେମିତି ବ୍ୟବସାୟିକ ଯୋଗାଯୋଗ ଦ୍ୱାରା କଣ ହୁଏ, ଆଗରୁ ରାଜ୍ୟର ସାଧ ମାନେ କଣ କରୁଥିଲେ, ବାଲି, ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବୋର୍ନିଓ ସବୁ ଦ୍ୱୀପକୁ ଯାଉଥିଲେ, ଏଠାକାର ଅଞ୍ଚଳର ମସଲା ଲୁଗା କଣ କରୁଥିଲେ, ଆଗରୁ ଏତେ ପତଳା ଲୁଗା ଭାବନ୍ତୁ ସେ ସମୟରେ କେତେ ସୁନ୍ଦର ଭାବେ ତିଆରି କରୁଥିଲେ, ଲୁଗା ଗୁଡିକୁ ରୋଲ କରିକିରି ଯେମିତି ଆମେ ଏକ ରୋଲ କରୁଛେ ସେଭଳି ରୋଲ କରିକିରି ତାକୁ ଗୋଟେ ବାଉଁଶ, ସେତେବେଳେ ତ ପେଡି ନଥିଲା, ବାଉଁଶ ନଳ ଭିତରେ ତାକୁ ଭର୍ତ୍ତି କରି ତାକୁ ନେଇକି ଦୂର ଦେଶକୁ ଯାଉଥିଲେ, ତାକୁ ସେଠି ବିକ୍ରି କରୁଥିଲେ, ସେ ଦେଶର ଯାହା ଭଲ ଜିନିଷ ଅଛି ସେକୁ ଆଣିକିରି ଆମ ପାଖକୁ ଆସୁଥିଲେ। ସେଇ କନସେପ୍ଟ ବା ସେଇ ଯୋଉ ଯିବା ଆସିବା ଲାଗି ରହିଲା ଗୋଟିଏ ନଈ କୂଳରୁ, ସେଇ କନସେପ୍ଟକୁ ନେଇକି ତିଆରି ହେଇଥିଲା ବାଲିଯାତ୍ରା, ବାଲି ଦ୍ୱୀପ ଯାଇ ଯାତ୍ରା କରୁଥିଲେ, ସେକୁ ସ୍ମରଣୀୟ କରିବା ପାଇଁ ବାଲିଯାତ୍ରା ହିଁ ଆରମ୍ଭ ହେଇଥିଲା। କେଡ଼େ ଛୋଟିଆ କଥାଟେ, ବ୍ୟବସାୟ ସହିତ ସମ୍ପର୍କ ସ୍ଥାପନ ହେଇକି ସାମାଜିକ କ୍ଷେତ୍ର ସୃଷ୍ଟି ହେଲା, ସାମାଜିକ କ୍ଷେତ୍ରକୁ ନେଇକି ସଂସ୍କୃତି ସୃଷ୍ଟି ହେଲା, ଆଉ ସେଇ ସଂସ୍କୃତି ଧୀରେ ଧୀରେ ପରମ୍ପରା ପରିଣତ ହେଇକି ସେ ଗୋଟିଏ ଉତ୍ସବ ଆଉ ଗୋଟେ ପର୍ବ ଭାବରେ ଅନୁଭୂତ ହେଲା। ତେଣୁ କେବଳ ଯୋଗାଯୋଗ ହିଁ କେତେ ଗୁଡ଼ାଏ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି, ସେଇଟା ଆପଣ ଧୀରେ ଧୀରେ ଭାବିବାକୁ ଚେଷ୍ଟା କରନ୍ତୁ। ନୌ ବାଣିଜ୍ୟ ସେତେବେଳେ ଘଟିଥିଲା, ବାଣିଜ୍ୟ କାର ଦ୍ୱାରା ଦେଶ ଦେଶ ଜାତି ଜାତି ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା, ଏହାଦ୍ୱାରା କଣ ବି ଅର୍ଥନୈତିକ ରାଜନୈତିକ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଘଟିଥିଲା। ସେମିତି ସାହିତ୍ୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗରେ କଣ ହୁଏ ନା, ସାହିତ୍ୟ ଗୋଟେ ସଫଳ କଳା, ଯଦି ପାଠକ ଦର୍ଶକ ମାନଙ୍କ ପାଖରେ ସାହିତ୍ୟଟି ଭଲ ଭାବରେ ପହଞ୍ଚି ପାରିଲା, ତାହେଲେ ସାହିତ୍ୟ ଗୋଟେ ସଫଳ କଳା। ସାହିତ୍ୟ କଣ, ତାଙ୍କ ଅତି ଯାହା ମାନସିକତା ଭିତରେ ତାଙ୍କ ମନସ୍କ ହେଇକି ଯାହା ଲେଖନ୍ତି ତା ଆମ ପାଖରେ ଅତି ସହଜରେ ସରଳ ଭାବରେ ପହଞ୍ଚିପାରେ। ତାଙ୍କର ଯୋଉ ଶବ୍ଦର ପ୍ରୟୋଗ, ଶବ୍ଦକୁ ଶବ୍ଦ ଯୋଡ଼ି ଗୋଟେ ବାକ୍ୟରେ ପରିଣତ କରିବା ଯୋଉ କଳା, ସେଇଟା ହୁଏତ ସମସ୍ତଙ୍କ ପାଖରେ ନଥାଏ। ସେଇ କଳା ଦ୍ୱାରା ସେ କଣ କରନ୍ତି, ସାମାଜିକ ବାର୍ତ୍ତା ମଧ୍ୟ ଦିଅନ୍ତି, ଆମକୁ ଆମୋଦିତ କରନ୍ତି, ଆହ୍ଲାଦିତ କରନ୍ତି, ମନୋରଞ୍ଜନ ଆମେ ହଉ, ଉପଯୁକ୍ତ ଶିକ୍ଷା ମଧ୍ୟ ଆମେ ପାଇଥାଉ। ଯେମିତି ବଡ କବି ବୈଷ୍ଣବ ପାଣି ତାଙ୍କର ରଚନାରେ ବା କଣ ଗୀତନାଟ୍ୟ ସେତେବେଳେ ଦେଖିଥିଲେ, ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡିଲେ ଚଉଦ ଭୁବନ ଦିଶେ। ତା ଅର୍ଥ ସେଠି ଗୋଟିଏ ସାମାଜିକ ବାର୍ତ୍ତା ଦେବାକୁ ଚାହିଁଲେ ଯେ ମଦ ଗୋଟିଏ ଖରାପ ଜିନିଷ, ଆକୁ ଆପଣ ଗ୍ରହଣ କଲେ ଆପଣଙ୍କ ଜୀବନ ନଷ୍ଟ ହେଇଯିବ, ମୁଣ୍ଡ ବୁଲେଇବ, ବେମାରରେ ପଡିବେ। କେଡ଼େ ସୁନ୍ଦର ଦ୍ୱିପଦ କଥା ଦେଇ ସାମାଜିକ ଚଳଣି ପାଇଁ ସେ ଗୋଟେ ବାର୍ତ୍ତା ଦେଇ ଦେଇକିରି ଗଲେ। ସେହିପରି ମେଘଦୂତ ଖଣ୍ଡ କାବ୍ୟରେ ଧ୍ରୁମ ଜ୍ୟୋତି ସଲିଳ ମରୁତ ସନ୍ନିପାତ କୁହ ମେଘ, ଏହି ପଦଟି ଜଳଚକ୍ର କେମିତି ଅବସ୍ଥାପିତ କରିବା ବା ଜଳଚକ୍ର ପ୍ରକ୍ରିୟାଟାକୁ କବି କାଳିଦାସ ସେତେବେଳେ ବୁଝେଇ ଦେଇଥିଲେ। ସେଭଳି ଜାତୀୟ ସଙ୍ଗୀତ, ପତାକା ସଙ୍ଗୀତ, ଜାଗରଣ ଗୀତିକା ଆକୁ ସବୁ ଗାଇଲା ବେଳେ ଆମ ଭିତରେ ଜାତୀୟତା ଭାବ ସୃଷ୍ଟି କରେ। ତେବେ ଗୋଟିଏ ଜିନିଷ ହଉଛି ଅକ୍ଷର, ଅକ୍ଷର ସୃଷ୍ଟି ହଉଛି ଭାବ ସୃଷ୍ଟି କଲା, ଭାବ ସୃଷ୍ଟି କରି ଆମ ମନ ଭିତରେ ଆବେଗ ଆଣିଲା, ଆମେ ସମସ୍ତେ ଏକଜୁଟ ହେଇଗଲେ, ଆମ ଭିତରେ ଯୋଗାଯୋଗ ସ୍ଥାପନ ହେଲା। କେତେ ସୁନ୍ଦର କଥାଟିଏ ଦେଖିଲେ, ଯୋଗାଯୋଗର କେତେ ଗୁଡ଼ାଏ ମାନେ ଦିଗ ଅଛି, ସେ ଦିଗ ଗୁଡିକ ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ ବା ଜାଣିଥିବେ ହୁଏତ ଆମେ ତାକୁ ଏକ୍ସପ୍ଲୋର କରିନଥିଲେ, ଆମ ଭିତରେ ଏସବୁ ଏତେ ଜିନିଷ ରହିଯାଇଛି। ସେମିତି ଯୋଗାଯୋଗର ଅନ୍ୟ ଗୁଡିକ ରହିଛି, ଯେମିତି ଆନ୍ତଃଯୋଗାଯୋଗ, ନିଜ ମନ ଭିତରେ ହେଉଥିବା ସ୍ୱତଃପ୍ରବୃତ ଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଦଳଗତ ଯୋଗାଯୋଗ, ଏ ବିଷୟରେ ଆମେ ଚର୍ଚ୍ଚା କରିବା ନାହିଁ। ଆସିବା ଯେ ବିଭିନ୍ନ ଗଣମାଧ୍ୟମ ଯାହା ଯାହା ବ୍ୟବହାର ହେଉଛି ତା ବିଷୟରେ ଟିକେ କଥା ହେବା। ବିଭିନ୍ନ ଗଣମାଧ୍ୟମ କ'ଣ ନା, ମୁଦ୍ରଣ ବ୍ୟବସ୍ଥା ଅଛି, ବୈଦ୍ୟୁତିକ ବ୍ୟବସ୍ଥା ଅଛି, ଏହାଦ୍ୱାରା ମଧ୍ୟ ଆମେ ଯୋଗାଯୋଗ ସ୍ଥାପନ କରିପାରିଥାଉ। ଆଗରୁ କଣ ହଉଥିଲା ନା, ପାରମ୍ପରିକ ସମାଜ ବ୍ୟବସ୍ଥାରେ କେମିତି ଯୋଗାଯୋଗ ସ୍ଥାପନ କରାଯାଉଥିଲା, ପାରମ୍ପରିକ ସମାଜ ବ୍ୟବସ୍ଥାରେ କଣ ହଉଥିଲା ନା, ଡେଙ୍ଗୁରା ବାଡେଇକିରି ସେମାନେ ନାଗରା ବଜେଇକିରି ଡେଙ୍ଗୁରା ବାଡେଇକିରି ଘୋଷଣାନାମା ପ୍ରକାଶ କରୁଥିଲେ। ତା ପୂର୍ବରୁ ଯଦି ଆମେ ଆଗକୁ ଯିବା, ଯେ ଗତକାଲି ମୁଁ କହିଥିଲି ମୋର ସେସନରେ ଯେ ଗୋଟେ କାନ୍ଥରେ ଲେଖି ଦିଆଯାଇଥିଲା, ତମ୍ବା ଢାଳ ଚୋରି ହୋଇଯାଇଛି, ତାକୁ ଯିଏ ପାଇକି ଦବ ସେ ତାକୁ ପୁରସ୍କୃତ କରାଯିବ, ଆଉ ଯେ ଚୋରକୁ ଧରି ଆଣିବ ତାକୁ ସ୍ୱର୍ଣ୍ଣ ମୁଦ୍ରା
ପ୍ରଦାନ କରାଯିବ ପୁରସ୍କାର ସ୍ୱରୂପ। ସେଇ କଥାରୁ ଆରମ୍ଭ ହେଇଛି। ତା ପୂର୍ବରୁ ଯଦି ଆଉ ଆଗକୁ ଯିବା, ଟିକେ ପୂର୍ବରୁ ମୁଁ କହିଥିଲି ଯେ ପଥର କାନ୍ଥରେ ଚିତ୍ର ଅଙ୍କା ହେଇଯାଇଥିଲା, ସେଇ କ୍ଷେତ୍ରରେ ଯୋଗାଯୋଗ ଧୀରେ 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 ଆସିଯାଇଛି। ପାରାଗୋଡ଼ରେ ଆମେ ଚିଠି ବାନ୍ଧିକିରି ପଠାଉଥିଲେ, ଆମେ ଦେଖିଛେ ଯେ ରାଜା ଦୂତ ମାନେ ସେଭଳି ପ୍ରେରଣ କରୁଥିଲେ ପାରାଗୋଡ଼ରେ। ତାପରେ କଣ ଆସିଲା ନା ଗଧ ପିଠିରେ ଅସ୍ତ୍ରଶସ୍ତ୍ର ବି ଆମେ ନେଇଛେ, ସେଠି ବି ଦେଖିଛେ, ସେଗୁଡିକ ଦେଖିଛେ। ମଶାଲ ଜାଳିକିରି ସୂଚନା ପ୍ରାପ୍ତ କରିବା, ଯେମିତି କଞ୍ଚୁଗ୍ରହ ଭାବନାରେ କରାଯାଇଛି, ତାକୁ ବି ଆମେ ମଧ୍ୟ ଜାଣିଛେ। ଆଉ ଗାଁ ଗାଁ ବୋଲି ଡଗର ମାନେ ରାଜ ଆଜ୍ଞାକୁ ପ୍ରଚାର କରୁଥିଲେ। ହାଟ ଆଉ ନାଟ, ହାଟ ହଉଛି ଆମର ଯାହା ବଜାର ବା ମାର୍କେଟ, ନାଟ ହଉଛି ଯୋଉ ଜାଗାରେ ନାଟକ ପରିବେଷଣ କରାଯାଏ ସେଇ ଜାଗାରେ ନାଟ। ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଗୀତ ମାଧ୍ୟମକୁ ଆଶ୍ରୟ ନେଇକିରି ଘୋଡ଼ା ନାଚ, ପାଲା, ଦାସକାଠିଆ, ବଢେଇ ନାଚ, ଦଣ୍ଡ ନାଚ, ଭରତଲୀଳା, ପ୍ରହ୍ଲାଦ ନାଟକ, ଏଇସବୁ ଆମର ଯାହା ଯାହା ଲୋକ ଚଳଣିରେ ଏଇସବୁ ଗୁଡିକ ରହିଯାଇଛି, ସେ ଲୋକ ପରମ୍ପରାକୁ ଆଧାର କରି ତା ମାଧ୍ୟମରେ ଆମେ କିଛି କିଛି ସୋସିଆଲ ମେସେଜ କରୁଛେ। ଏବେ ମଧ୍ୟ ଦୂରଦର୍ଶନରେ ଭାରତ ସରକାର କଣ କରୁଛନ୍ତି, ସ୍ୱାସ୍ଥ୍ୟ ସଚେତନତା ପାଇଁ, ପାରିବାରିକ ସଚେତନତା ପାଇଁ, ସାମାଜିକ ସଚେତନତା ପାଇଁ ବିଭିନ୍ନ ବାର୍ତ୍ତାକୁ ପାରମ୍ପରିକ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚାଉଛନ୍ତି। ଆଉ ତାହା ବହୁତ ଲୋକପ୍ରିୟ ହେଉଛି, କାରଣ ଲୋକଙ୍କ ମନରେ ଏବେ ମଧ୍ୟ ପରମ୍ପରା ରହିଛି। ଆଉ ସେ ପରମ୍ପରା ସହିତ ଆମେ ସମସ୍ତେ ଜଡିତ ହେଇକିରି ଧୀରେ ଧୀରେ ଅଛେ। ଆଉ ପରମ୍ପରାକୁ ଆମେ କାଢିଲେ ପରମ୍ପରା ବ୍ୟତୀତ ଆମର ଅସ୍ତିତ୍ୱ କିଛି ନାହିଁ କହିଲେ ଚଳେ। ପରମ୍ପରା ରହିବ, ଆଗକୁ ଆମେ ଗତି କରିବା, ଆମେ ଗୋଟିଏ ଷ୍ଟେଜ୍ ରହିବା ଯୋଉଠି ପଛକୁ ଛାଡି ପାରିବାନି, ଆଗକୁ ମଧ୍ୟ ବଢିବାକୁ ଚେଷ୍ଟା କରିବା। ଯେମିତି ଗୋଟିଏ ପୁଅ ସେ କଣ କରେ, ତା ବାପା ମାଙ୍କୁ ଛାଡେ ନାହିଁ, ଆଉ ନିଜ ସ୍ତ୍ରୀ ଯେ ଯୋଉ ଯାହା ସହିତ ଚଳିବ ବା ନିଜ ଛୁଆ ଯେ ଭବିଷ୍ୟତ ପିଢି ତାକୁ ନେଇକି ଯେମିତି ଗୋଟିଏ ପରିବାର ଭିତରେ ସଂଗଠିତ ହୋଇ ରହେ, ସେଇଭଳି ମନୁଷ୍ୟ ଗୋଟିଏ ପ୍ରାଣୀ ଯିଏକି ପରମ୍ପରାରୁ ଆସିଛି, ପରମ୍ପରାକୁ ନେଇକିରି ସେ ବଞ୍ଚେ ଆଉ ଆଧୁନିକ କଥା ଭାବେ, ଭବିଷ୍ୟତ କଥା ଭାବେ ଓ ବର୍ତ୍ତମାନରେ ବଞ୍ଚେ। କେଡ଼େ ଛୋଟିଆ କଥାଟିଏ, କିନ୍ତୁ କେତେ ଗୁରୁତର ବାର୍ତ୍ତା ଏହା ବହନ କରେ। ସେଇଭଳି ବିଭିନ୍ନ ପ୍ରଦର୍ଶନ ଧର୍ମୀ ଲୋକକଳା ମାଧ୍ୟମରେ ଆଗରୁ ଯୋଗାଯୋଗ ସ୍ଥାପନ କରାଯାଉଥିଲା, ତାପରେ ଧୀରେ ଧୀରେ ବଢିଲା ମୁଦ୍ରଣ ବ୍ୟବସ୍ଥା। ମୁଦ୍ରଣ ବ୍ୟବସ୍ଥା ବଢିବା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ସୂଚିତ କରିବାକୁ ଚାହେଁ ଯେ ମୁଦ୍ରଣ ବ୍ୟବସ୍ଥା କଣ ହେଇଥିଲା, ଆଗରୁ ମୁଦ୍ରଣ ଯନ୍ତ୍ର ଆମ ପାଖରେ ନଥିଲା। ସେତେବେଳେ କଣ ହଉଥିଲା, ଆମେ ଯଦି ଓଡ଼ିଶା କଣ୍ଟେଷ୍ଟକୁ ଆସିବା, ତାହେଲେ ଓଡ଼ିଶାରେ କଣ ହଉଥିଲା, ସାଧୁ ସୁନ୍ଦର ଦାସ ନାମରେ ଜଣେ ସାଧୁ ଥିଲେ, ଚନ୍ଦ୍ରରେ ସେ ଥିଲେ ଜଣେ ସାଧୁ, ସେ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ମଚାରୀ ଥିଲେ ଅତୀତରେ। ତାପରେ କଣ କଲେ, ନିଜ ମନ ଭିତରେ ପରିବର୍ତ୍ତନ ଘଟି ସେ ସାଧୁ ସନ୍ନ୍ୟାସ ରୂପ ନେଲେ। ସନ୍ନ୍ୟାସ ହେଲା ଫଳେ କଣ କଲେ, ସେ କଣ କଲେ ତାପରେ ନା ହରିକାଳୀ ପତ୍ର, ଗୋଟେ ପତଳା ଗୋଟେ ଛୋଟ ପତ୍ରଟିଏ, ସେ ପତ୍ର ଦେହରେ ସେ କଣ କରୁଥିଲେ, ସମ୍ବାଦ ଗୁଡିକ ସେ ସମୟର ଇଂରେଜ ବିରୋଧୀ ମନ୍ତବ୍ୟ, ସମ୍ବାଦ, ଆଞ୍ଚଳିକ କ୍ଷେତ୍ର ଯାହା ଯାହା ଘଟୁଛି ବା ଜାତୀୟତା ଭାବ, ତାକୁ ସବୁ ଲେଖିକିରି ତାଙ୍କ ଶିଷ୍ୟ ଦ୍ଵାରା ଟୋକେଇ ଧୀରେ ସେ ପତ୍ର ଗୁଡିକ ଲେଖିକି ନିଜ ହାତରେ ଲେଖି ପତ୍ର ଗୁଡିକରେ ତାକୁ ଟୋକେଇରେ ମୁଣ୍ଡେଇକିରି ସେ କଣ କରୁଥିଲେ, ଗୋଟେ ଶିଶୁକୁ ପଠାଉଥିଲେ କଟକର ଚୌଧୁରୀ ବଜାର ଆଉ ଯାହା ଯାହା ଜନଗହଳିପୂର୍ଣ୍ଣ ସ୍ଥାନ ସେଠାରେ ସେ କଣ କରୁଥିଲେ, ସେ ପତ୍ର ଗୁଡିକୁ ଟେକିକି ପଢିକି ଲୋକଙ୍କୁ ଶୁଣାଉଥିଲେ ବା ଜଣାଉଥିଲେ। କେଡ଼େ ସୁନ୍ଦର କଥାଟିଏ, କଥା କେତେ କଷ୍ଟଟିଏ ଭାବୁଥିଲେ, ଅତି ସହଜ ଆଉ ଅତି କଷ୍ଟ କଥା। ଅତି ସହଜ କଣ ନା ପତ୍ରଟିଏ ବ୍ୟବହାର କରୁଥିଲେ, ଅତି କଷ୍ଟ କଣ ନା ପତ୍ରରେ ଆପଣ କେବେ ଲେଖିବାକୁ ଚେଷ୍ଟା କରିଛନ୍ତି, ପତ୍ରରେ ଲେଖିଲେ ଫୁଟିଯିବ, ପତ୍ର ଚିରି ଯାଇପାରେ, କିନ୍ତୁ ହରିତାଳି ପତ୍ର ଭଳିଆ ଅତି ନରମ ଅତି କୋମଳ ପତ୍ର ଯୋଉ ଆପଣମାନେ କେବେ ଦେଖିଥିବେ ନ ଦେଖିଥିବେ, ସେଇ ପତ୍ର ଦେହରେ ସେ ଲେଖୁଥିଲେ ଆଉ ସେ ପତ୍ରକୁ ଲେଖିକି ତାକୁ ପଠାଉଥିଲେ। ସେଇଟା ଥିଲା ପ୍ରିଣ୍ଟିଂ ପୂର୍ବର ଅବସ୍ଥା। ତାପରେ ଫକୀରମୋହନ ଆସିଲା ବେଳକୁ ସେଠୁ ଫକୀରମୋହନ ଗୋଟିଏ କାଲକାଟାରେ ଗୋଟେ ପ୍ରେସ୍ ଆଣିକି ଆସିଲେ। ସେତେବେଳେ ଅନ୍ୟ ଯାହା ଯାହା ସମୁଦ୍ର କୂଳୀୟ ଯେତକ ଅଞ୍ଚଳ ବା ଯେତକ ସହର ଥିଲା, ମାନ୍ଦ୍ରାଜ ହଉ ବା ଚେନ୍ନାଇ ହଉ ବା ଗୋଆ ଅଞ୍ଚଳ ହଉ, ସେଇଠି ସବୁ ପ୍ରେସ୍ ସବୁ ସ୍ଥାପନ କରାଯାଇଥିଲା। କାରଣ ପ୍ରେସ୍ର ଯୋଉ ଇକ୍ୱିପମେଣ୍ଟ ଥିଲା ବା ଯନ୍ତ୍ରପାତି ଥିଲା, ତା ବହୁତ ଭାରି ଥିଲା, ଓଜନିଆ ଥିଲା ଆଉ ବଡ ଆକାର ଥିଲା, ତାକୁ ପାଣିଜାହାଜ ମାଧ୍ୟମରେ କେବଳ ଆଣି ହଉଥିଲା। ପାଣିଜାହାଜ ମାଧ୍ୟମରେ କେବଳ ସେ ସମୁଦ୍ରକୂଳ ଅଞ୍ଚଳରେ ତାକୁ ଏଷ୍ଟାବ୍ଲିଶ କରାଯାଉଥିଲା। ସେଇଠି ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆରେ ଆରମ୍ଭ ହେଇଥିଲା, ସେଇ ଅଞ୍ଚଳରେ ଗୋଆରେ ପ୍ରଥମ ଆରମ୍ଭ ହେଇଥିଲା ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆରେ। ତେଣୁ ଓଡ଼ିଶା କଣ୍ଟେଷ୍ଟ ଆସିଲା ବେଳେ ଫକୀରମୋହନ ସେନାପତି ସଗଡ଼ରେ ଲଦିକିରି ଆଣିଛନ୍ତି, ସେ କାହାଣୀ ଅଛି, ଆପଣ ଯଦି କେତେବେଳେ ଇଚ୍ଛା କରିବେ ତାକୁ ମଧ୍ୟ ଖୋଜିକରି ପଢିପାରିବେ। ଫକୀରମୋହନ ଲେଖିଛନ୍ତି ତାଙ୍କ ଜୀବନରେ କେତେ କଷ୍ଟ କରି ସେ ବର୍ଷା ଦିନରେ ସଗଡ଼ରେ ଲଦିକି ଆଣିଛନ୍ତି, ସଗଡ଼ ଚକ ଦବି ଯାଇଛି, ସବୁ ଚକ ଭୁଗି ଯାଇଛି, ତାକୁ ଫେରି ଟେରି ଆଣିକିରି ପ୍ରିଣ୍ଟିଂ ପ୍ରେସ୍ ଷ୍ଟାର୍ଟ କରିଛନ୍ତି। ପ୍ରିଣ୍ଟିଂ ପ୍ରେସ୍ ଷ୍ଟାର୍ଟ କଲାବେଳକୁ ଆଖପାଖ ଅଞ୍ଚଳ ବହୁ ଲୋକ ସେଇଠି ଦେଖିଛନ୍ତି,
যে কেড়ে কষ্ট প্রিন্টিং প্রেসটা কোণ এডে বড় কোণ মেশিন টে লুহার কোণ যন্ত্রপাতি লাগিছে কেমি সে ছাপুছি সে যে কৌতূহল মনে হতে সৃষ্টি হয়েছে প্রথমে যেটা আপনার গোটে নূয়া জিনিসটা দেখবে যেতে যেটা মোবাইল কে প্রথমে দেখবে কেড়ে কৌতূহল লাগতো যে এডিটি যন্ত্র তাদের আমি পিকচার দেখুছে ফটো উঠছে ভিডিও করছে অডিও শুনছে রেডিও শুনছে কল করিপারছে রখিপারছে মেল করিপারছে চিত্র করিপারছে কোণ কোণ তাদের ন করিপারছে হিসাব করিদেউছে কেতে কথা তাদের করিপারছে সেইভাবে ভাবে প্রথম যেতবে প্রিন্টিং প্রেস স্টার্ট হয়েছিল সেতবে ভারী কৌতূহল মনে সৃষ্টি হয়েছিল মুদ্রণ ব্যবস্থা আসলা ধীরে ধীরে কোণ হল পত্রিকা সব প্রকাশ পাইলা ছোট আকারে তারপরে দৈনিক পত্রপত্রিকা আসলা সেতবে মাসিক বার্ষিক সাপ্তাহিক সাময়িক এইসব প্রকাশ বাহার তারপরে ধীরে ধীরে প্রিন্টিং প্রেস টেকনোলোজি ডেভেলপমেন্ট হল ফলে যেতবে 1984-85 পাখাপাখি সম্বাদ ডিজিটাল টেকনোলোজি ইউজ কলে তারপরে কোণ হল ডিজিটাল টেকনোলোজি হিউজ অ্যামাউন্ট র গোটে দিনের কম্প্রিন্স তার পূর্ব আসলে ব্লক লেটর লা গোটে গোটে ছোট অক্ষর এডিকে টিকে টিকে তাকে এমনি তাদের রেডি করে দেওয়া যায় সেমি গোটে থর ছপেব পুঁ টেকে দেওয়া বেলু যেত সময় কাড়ি থাকবে চারটা পাঁচটা ইম্প্রেসন সে নিয়েথ বা চার পাঁচ থর ছপালে পুঁজি সে কাড়ি গুড়ো চেঞ্জ হবে পুঁ অক্ষর সেমি সে বহু ডিফিকল্ট ম্যাটর আমি সে বিষয়ে চর্চা করবো তারপরে পেপর যেতবে আসলে মুদ্রণ ব্যবস্থার ধীরে ধীরে প্রকাশ পাইলা পুস্তক বিভিন্ন প্রকার পত্রপত্রিকা প্রকাশন হল গণযোগাযোগ স্থিতি অধিকতর ভাবে দৃঢ় হল সংগঠিত হল ব্যক্ত হওয়া লাগলা গোটে গোটে ছাপা কেন্দ্র হাজার হাজার সংখ্যার পত্রপত্রিকা বা সংবাদপত্র প্রকাশ পাই বহু লোক বহু পাঠক আকৃষ্ট করে পারা তারপরে আসিযাচ্ছে কোণ না বৈদ্যুতিক মাধ্যম বৈদ্যুতিক মাধ্যমে হাজার হাজার কিলোমিটর দূরে থাকা লক্ষ লক্ষ কিলোমিটর দূরে থাকা খবর আমি পাখে ত্বরিত বেগে পৌঁছে পারছে বিদ্যুৎ যেমনি বেগ অছি বিদ্যুৎ বেগরে আসবার তাকে কুযায় বৈদ্যুতিক মাধ্যম বা ইলেকট্রিক ইকুইপমেন্টর ব্যবহার দ্বারা করা প্রচার প্রসার বা যোগাযোগ স্থাপন করা যন্ত্র হচ্ছে বৈদ্যুতিক গণমাধ্যম যা আমি জাঁচে যে রেডিও টেলিভিশন টেলিফোন টেলিপ্রিন্টর টেলেক্স ফ্যাক্স ইন্টরনেট এগুলা সব হচ্ছে বৈদ্যুতিক উপকরণ বৈদ্যুতিক মাধ্যম তা মাধ্যমে যোগাযোগের আকার প্রকার সব বড় চাল চতুর্থ একক আমি সাধিছে তারপরে হচ্ছে পঞ্চম একক পঞ্চম এককের কোণ না রয়েছে সম্বাদ অথবা বিজ্ঞাপন প্রস্তুতি নিমিত্ত ক্ষেত্র পরিদর্শন ও রিপোর্ট আমি গতকালি কথা হয়েছে যে সম্বাদ কেমতি প্রস্তুত করা যায় বিজ্ঞাপন কেমতি প্রস্তুত করা যায় যে বিদ্যার্থী মানে অনেক যদি সে শুনেপার্ন সে চ্যাট বক্স রে এস বলে লেখতু মু আপনার এইছারে গোটিয়ে প্রাকটিক্যাল সেশন আপনার এটি নেওয়া চাহুছি আপনার কেমন সম্বাদ প্রস্তুত করবে বা বিজ্ঞাপনটি এটি এইটি সাংে সাং কেমন প্রস্তুত করবে আপনার যদি পেন পেপর আনিকি সাংে সাং আসুন এটি যেটি বসছেন আপনার এটি গোটে প্রাকটিক্যাল সেশন করি দেখবি আপনার কেমন জাঁবে কেমন সম্বাদটি প্রস্তুত হচ্ছে বা কেমন বিজ্ঞাপনটি তৈরি করা হচ্ছে আর এটা আপনার লাভদায়ক হবে সত্যিমোহন মহাপাত্র পেন পেপর ধরিকি আসুন বা খাতাটি যদি অছি বা খাতাটি আনতু নিজের ভিডিও ক্যামেরা অন করতু মু দেখুছি ঠিক আছে এস লেখা দরকার নেই প্রথমে খাতা গলাও নিয়ে আসুন মু জানলি আপনার প্রেজেন্স সমস্ত খাতা কলম মধ্যে নিয়ে আসলে আমি সমানষ্ট করি আমি পাখে সময় স্বল্প কথা বহুত হচ্ছে আমি প্রাকটিক্যাল সেশনটা নেবা প্রাকটিক্যাল সেশন নেওয়ার পূর্ব কুচি সমস্ত খাতা কলম নিয়ে আসন্তু এইটি গোটে কাম করতু মু গোটি আপনার ছোট টাস্ক দেছি আপনার চিত্র হচ্ছে অল্লা কথা চিত্র প্রতি ধ্যান দিও চিত্র করার আবিলিটি রাখতু মন ভিতরে চেষ্টা করতু নিশ্চিত হব কিছু বড় কথা জন্মরু কেউ কোণী কথা শিখিকি আসনথায় সামাজিক চলনি পারিবারিক ক্ষেত্র চলনি সাংসাথী মেলার শিক্ষক মানুষ শিখিকি মানুষ বড় হুয়ে ধীরে ধীরে অগ্রগামী হুয়ে সেই ক্ষেত্রে আপনার গোটে জিনিস সূচাই দেওয়া চাহি করোনা উপরে ছোটিয়া বার্তাটি আপনার লেখন্তু সে বার্তাটি যে লেখিবে সেথে আপনার কম করতু না ছোটিয়া খবরটি লেখন্তু তা সহিত করোনা উপরে গোটে ছোটিয়া বিজ্ঞাপনটি প্রস্তুত করতু প্রিন্ট মিডিয়াম পাই কেমতি প্রস্তুত করবে তার ফর্মুলা মধ্যে দেখছি গতকালি ক্লাসে আমি কথা হয়েছে যে আমি সম্বাদ কেমতি প্রস্তুত করা তা দেহে কোণ কোণ এলিমেন্টস রহব এলাবোরেট করে দেখছি আপনার গোটে কাম করতু পেন পেপর ধরি বসন্তু প্রথমে
କରୋନା ପାଇଁ ଗୋଟେ ହେଡ୍ଲାଇନ୍ ସୁନ୍ଦର ହେଡ୍ଲାଇନ୍ସ ଟି ଲେଖନ୍ତୁ, ତାପରେ ଗୋଟିଏ ଡେଟ୍ ଲାଇନ୍ ଦିଅନ୍ତୁ ବା କୋଉ ସ୍ଥାନରୁ କୋଉ ଦିନ ସେ ଖବରଟା ଆସୁଛି, ତାପରେ ସେଠି ଗୋଟେ ଛୋଟ ଇଣ୍ଟ୍ରୋ ବା ଫାର୍ଷ୍ଟ ପାରାଗ୍ରାଫ ବା ଫାର୍ଷ୍ଟ ଲାଇନ୍ ଅଫ୍ ଦି ନ୍ୟୁଜ୍ ଷ୍ଟୋରି ଯୋଉଟା ଅଛି, ପ୍ରଥମ ପାରାଗ୍ରାଫ ନ୍ୟୁଜ୍ ଷ୍ଟୋରିଟା ବା ଇଣ୍ଟର ଖବରର ଜିଷ୍ଟଟା ବା ସାରାଂଶଟା ତା ଭିତରେ ଲେଖନ୍ତୁ, ତାପରେ ଖବରକୁ ଆସନ୍ତୁ। ଯେମିତି ଛୋଟବେଳେ ରଚନା ଲେଖୁଥିଲେ ଉପକ୍ରମ ବର୍ଣ୍ଣନା ଉପସଂହାର, ସେଇଭଳି ଗୋଟିଏ ସମ୍ବାଦ ରଚନା କରିବା ପାଇଁ ଚେଷ୍ଟା କରନ୍ତୁ। ଭୁଲ ହବ, ପ୍ରଥମେ ମୁଁ ମାନୁଛି ଭୁଲ ହବ, କେତେ ଜଣଙ୍କ ଠିକ ବି ହେଇପାରେ, କିନ୍ତୁ ଚେଷ୍ଟା ହିଁ ସଫଳତା ଦବ। ଆଜିଠୁ ଲେଖିବା ଅଭ୍ୟାସ କରନ୍ତୁ, ଲେଖିବେ ନିହାତି ଭଲ ଲାଗିବ। ତାପରେ ଆସୁଛି କ'ଣ ନା, ତାର ଉପସଂହାର ଲେଖିବେ, ବର୍ଣ୍ଣନା ପରେ ଉପସଂହାର ଲେଖିବେ, ସେ ସମ୍ବାଦଟିକୁ ପ୍ରସ୍ତୁତ କରନ୍ତୁ। ଆଉ ତାକୁ 50 ମଧ୍ୟରେ ସୀମିତ ରଖିକି ମତେ ଏଠି କରିକି ଦେଖାନ୍ତୁ ବା ପଢିକି ଶୁଣାନ୍ତୁ, ମୁଁ ଆପଣଙ୍କ ପାଇଁ ସମୟ ଦେବାକୁ ରାଜି ଅଛି ବର୍ତ୍ତମାନ। ଦ୍ୱିତୀୟ କଥା, ଯୋଉ ବିଜ୍ଞାପନ ଟିକେ ପ୍ରସ୍ତୁତ କରିବେ, ଯୋଉ ବିଜ୍ଞାପନ ଟିକେ ପ୍ରସ୍ତୁତ କରିବେ, ତା ଦେହରେ କରୋନାର ବାର୍ତ୍ତା ରହିବା ଦରକାର, ସଚେତନତା ବାର୍ତ୍ତା ରହିବା ଦରକାର। ତାର ୱାର୍ଡ ଲିମିଟ ଆମର 20 ଶବ୍ଦ ମଧ୍ୟରେ ସୀମିତ ରହିବ। ଗୋଟେ ଚିତ୍ର କରନ୍ତୁ, ଲୋକଙ୍କୁ କେମିତି ସଚେତନ କରିବେ, ଗୋଟେ ଇନୋଭେଟିଭ ଆଇଡିଆ ବା ଗୋଟେ ସୃଜନାତ୍ମକ ଶୈଳୀରେ ନୂତନ ଶୈଳୀରେ କେମିତି ଲୋକଙ୍କୁ ସୂଚିତ କରିବେ ସେ ବିଷୟରେ ଭାବନ୍ତୁ। ବର୍ତ୍ତମାନ ଆପଣ କରୋନାକୁ ନେଇକି ଗୁଡ଼ାଏ ଆଡଭର୍ଟାଇଜମେଣ୍ଟ ବା ଗୁଡ଼ାଏ ସଚେତନତା ବାର୍ତ୍ତା ଆପଣ ଦେଖିସାରିଛନ୍ତି ବିଭିନ୍ନ ଗଣମାଧ୍ୟମ ଦ୍ୱାରା ବା ଶୁଣିସାରିଛନ୍ତି, ପଢିସାରିଛନ୍ତି, ତାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣ ପାଇଁ ସମୟ ଦେବାକୁ ରାଜି ଅଛି, ବର୍ତ୍ତମାନ ମୁଁ ଅପେକ୍ଷା କରିଛି ଆପଣମାନେ। ମୁଁ ସମସ୍ତଙ୍କର ନାଁ ନେଇକି ଏଠି ଡାକିବି, କିଏ କାମ ଷ୍ଟାର୍ଟ କଲେଣି ମତେ କହିବେ। ସମୟ ରଞ୍ଜନ ଆପଣଙ୍କ କ୍ୟାମେରା ଅନ୍ କରନ୍ତୁ, ମାଇକ୍ରୁ ଅନମ୍ୟୁଟ୍ କରନ୍ତୁ। ସମୟ ରଞ୍ଜନ ମତେ ଶୁଣିପାରୁଛନ୍ତି? ନିଶାନ୍ତ, ସମୟ ରଞ୍ଜନଙ୍କ ମାଇକ୍ ଅନମ୍ୟୁଟ କରନ୍ତୁ। ସାର୍ ମୁଁ ସେଟା କରିପାରିବିନି ସାର। ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ବନିତା ଦୁବେ ମତେ ଯଦି ଶୁଣିପାରୁଛନ୍ତି, ଆପଣଙ୍କ କ୍ୟାମେରାକୁ ଅନ୍ କରନ୍ତୁ, ମାଇକ୍ ଅନମ୍ୟୁଟ କରନ୍ତୁ। ସ୍ୱାତି ସୁମନ ମହାପାତ୍ର, ଆଜ୍ଞା ସାର୍ ନମସ୍କାର। ନମସ୍କାର, ଆପଣ ଯାହା କହିଲେ ତାକୁ ଲେଖିବା ଷ୍ଟାର୍ଟ କଲେଣି କି? ଆଜ୍ଞା ଷ୍ଟାର୍ଟ କରୁଛି ଦେଖାନ୍ତୁ। ମୁଁ କାଲିର କ୍ଲାସ ସାର୍ କାଲିର କ୍ଲାସ ରେ ନଥିଲି। କିଛି ରହିବା ଦରକାର ନାହିଁ, ମୁଁ ତ କହିସାରିଲିଣି କେମିତି ଆପଣ ସମ୍ବାଦ ଲେଖିବେ। ଛୋଟ ସରଳ ବାକ୍ୟରେ ଆପଣ ସମ୍ବାଦ ଲେଖିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ତ ଖବରକାଗଜ ନିହାତି ପଢୁଥିବେ, ସେଇ ଢଙ୍ଗଟାକୁ ଚେଷ୍ଟା କରନ୍ତୁ। କରୋନା ସମ୍ପର୍କିତ ଗୋଟିଏ ଛୋଟ ଖବର ବା ଧରି ନିଅନ୍ତୁ ଅମିତାଭ ବଚ୍ଚନଙ୍କୁ କରୋନା ହେଇଛି ବା ଟେଷ୍ଟେଡ ପଜିଟିଭ, ଠିକ ଅଛି, ସେଇ ସମ୍ବାଦଟିକୁ ଆପଣ ଲେଖନ୍ତୁ। ଗୋଟିଏ ଛୋଟିଆ ହେଡ୍ଲାଇନ୍ସ ଟେ ଲେଖିବେ, ଗୋଟିଏ ତାର ଇଣ୍ଟ୍ରୋ ବା ଉପକ୍ରମ ଲେଖିବେ, ତାର ବର୍ଣ୍ଣନା କରିବେ, ଗୋଟେ ଉପସଂହାର ଦେବେ, 50 ଶବ୍ଦ ମଧ୍ୟରେ ସୀମିତ ରଖନ୍ତୁ। ଏଇଟା ତ ଏତିକି କଥା ତ ଆରାମସେ ହେଇପାରିବ, ରଚନା ତ ଲେଖିଛନ୍ତି କରିପାରିବେ, କରନ୍ତୁ। ବନିତା ଦୁବେ ମାଇକ୍ ଅନମ୍ୟୁଟ୍ କରନ୍ତୁ। ବିନୋଦିନୀ ଦୁବେ, ଶ୍ରୀମନ୍ତ ନାୟକ ଗତକାଲି କ୍ଲାସରେ ଥିଲେ, ଶ୍ରୀମନ୍ତ ନାୟକ, ଶ୍ରୀମନ୍ତ ନାୟକ ଯଦି ମୋ କଥା ହଁ ସାର୍ ଆପଣ ମୁହଁ ଦେଖାନ୍ତୁ, ହଁ ଲେଖିବା ଷ୍ଟାର୍ଟ କଲେ, ହଁ ସାର୍ କଣ ଲେଖିଲେ, ହେଡ୍ଲାଇନ୍ସ କଣ ଦେଲେ? କୋରୋନା ସ୍ଥିତି ଉଦ୍ବେଗଜନକ। ଆଚ୍ଛା ଧନ୍ୟବାଦ, ବହୁତ ବଢିଆ ହେଇଛି। ତାପରେ ଭୁବନେଶ୍ୱର ଓଡିଶାରେ କୋରୋନାର ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚିଛି। ରାଜ୍ୟରେ ଗତ କିଛି ଦିନ ହେଲା କୋରୋନା ଯେପରି ହୁ ଗତିରେ ବଢି ଚାଲିଛି, ତା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି। ଚିନ୍ତିତ ଛୋଟ ଆମେ କହିଛେ ଛୋଟ ବ୍ୟବହାର କରିବା, ଚିନ୍ତାରେ ପଡିଯାଇଛନ୍ତି ଜାଗାରେ ଆମେ ଚିନ୍ତିତ ଲଗେଇବା ଆମ ସ୍ପେସ କମିଯିବ ଆଉ ୱାର୍ଡ ସଂଖ୍ୟା ବି କମିଯିବ, ଠିକ ଅଛି, ସେଇଟା ଚିନ୍ତିତ କରିଦିଅନ୍ତୁ। ଏଇଠି ଆପଣଙ୍କର ପ୍ରାକ୍ଟିକାଲ ସେସନ ହେଇପାରିବ, ଆପଣମାନେ ଯଦି ନିଜର ଇଣ୍ଟରେଷ୍ଟ ନେବେ କେମିତି ଲେଖିବା କହିସାରିଛି ବା ଏବେ ମୁଁ ଆଉ ଥରେ ବି କହିବାକୁ ରାଜି ଅଛି, ଆପଣମାନଙ୍କର ନିଜର ଇଣ୍ଟରେଷ୍ଟ ଦରକାର, ନିଜର ଇଣ୍ଟରେଷ୍ଟ ଫଳରେ ଆପଣ ଗୋଟିଏ ଜିନିଷ ଲେଖିବାକୁ ସକ୍ଷମ ହେବେ। ଆଡଭର୍ଟାଇଜମେଣ୍ଟ କଣ ତିଆରି କଲେ, ଠିକ ଅଛି, ମୁଁ ଆପଣଙ୍କର ଲେଖାରେ ବହୁତ ଖୁସି, ଆଗାନ୍ତୁ ମତେ 5-7 ମିନିଟ ପରେ ସମ୍ପୂର୍ଣ୍ଣ ଖବରଟି ଦେବେ କେମିତି ଏଇଟା ଇଣ୍ଟ୍ରୋ ଗଲା, ହେଡ୍ଲାଇନ୍ସ ଠିକ ଅଛି, ବହୁତ ବଢିଆ ହେଇଛି, ଖବରଟିକୁ ବର୍ଣ୍ଣନା ଉପସଂହାର ସହିତ ପ୍ରେଜେଣ୍ଟ କରିବେ। ଆପଣଙ୍କର ଚିତ୍ର କଣ କରିଛନ୍ତି ବା କଣ କରିବାକୁ ଭାବିଛନ୍ତି କରୋନାକୁ ନେଇକିରି? କୁହନ୍ତୁ
ଚିତ୍ର କଣ କରୁଛନ୍ତି ଆପଣ ନା କରିନାହାନ୍ତି ଆରମ୍ଭ କରିବେ କରିବି ସାର ଆରମ୍ଭ ହଁ କରନ୍ତୁ ସାର ମୁଁ ଲେଖି ସାରିଲେ ଆପଣଙ୍କୁ କହିବି ଠିକ ଅଛି ଆପଣ ଅନମ୍ୟୁଟ୍ କରିବେ ମାଇକ୍ ମୁଁ ଶୁଣିବାକୁ ରାଜି ଅଛି ଆମେ କଥା ହବା କେମିତି କଣ ଆପଣ କହୁଛନ୍ତି ବହୁତ ବଢିଆ ବହୁତ ବଢିଆ ଆଗାନ୍ତୁ ଆଗାନ୍ତୁ ବନିତା ଦୁବେ ବିନୋଦିନ ଦୁବେ ସୌମ୍ୟ ରଞ୍ଜନ ଯଦି ମତେ ଶୁଣିପାରୁଛନ୍ତି ବା ଦେଖିପାରୁଛନ୍ତି ଆପଣ କୁହନ୍ତୁ କଣ କଣ ଲେଖିଲେ ହେଲେନ୍ସ ଘନଶ୍ୟାମ ସାର୍ ମୁଁ ପଚାରୁଛି ଆପଣ ହଁ ସୌମ୍ୟ ରଞ୍ଜନ କୁହନ୍ତୁ ସାର୍ ନମସ୍କାର ନମସ୍କାର କୁହନ୍ତୁ ସାର୍ ହେଡ୍ଲାଇନ୍ଟା ଏମିତି ଲେଖିଛୁ ଏନକାଉଣ୍ଟରରେ ବିକାଶ ଦୁବେ ନିହତ ଆଚ୍ଛା ଉତ୍ତରପ୍ରଦେଶରେ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା କୁଖ୍ୟାତ ଡନ୍ ବିକାଶ ଦୁବେ ଧରା ପଡିବାର 24 ଘଣ୍ଟା ମଧ୍ୟରେ ଏନକାଉଣ୍ଟର ଯାହାକି ସାରା ରାଜ୍ୟରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଫେରାର ହୋଇଥିବା ଫେରାର ହେବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଧରା ପଡି ଏନକାଉଣ୍ଟରର ଶିକାର ହୋଇଛନ୍ତି ନା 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 ଏଇଟା ମୁଁ ଦେଖିଥିଲି ବଟ ମାନେ ଲେଖୁଛି ସେଇଟାକୁ ଆଜ୍ଞା ନା ନା ସାର କାଲି ଏଇଟା ମୁଁ ପଢିଥିଲି ଜଷ୍ଟ ସେଇଟାକୁ ମୁଁ ଏବେ ଲେଖୁଛି ସାର ଏଇ ମାନେ ଏଇ ଜର୍ନାଲିଜିମରେ ସାର ଆଇ ହାଭ୍ ନୋ ଆଇଡିଆ ସୋ କିଛି ଆଇଡିଆ ଦରକାର ନାହିଁ ଆପଣ ପୁରା ପଢୁଛନ୍ତି ଆପଣ ପୁରା ଏଇଠି ଜର୍ନାଲିଜିମ ପରେ ଆପଣଙ୍କୁ ପଢା ହେଲା ଏଇଠି ଆଉ ଜର୍ନାଲିଜିମ ପଢିବା କଣ ଦରକାର ଡିଏମସି ରେ ଆପଣ ପୁରା ଜର୍ନାଲିଜିମ ପାଠ ପଢା ହେଲା ଆପଣ ଖବରକାଗଜ ଗୁଡିକ ପୁରା ଅକ୍ଷର ଅକ୍ଷରେ ଆପଣ ସେ ଶବ୍ଦ ଗୁଡିକ ଲେଖୁଛନ୍ତି ସ୍ପଷ୍ଟ ବାରି ପଡୁଛି ନିଜସ୍ୱ ଟିକେ ରଖନ୍ତୁ ଢଙ୍ଗ ନିଜସ୍ୱ ଢଙ୍ଗରେ ଉପସ୍ଥାପନ କରନ୍ତୁ ଦେଖିବେ ବହୁତ ଭଲ ହବ ଆଜ୍ଞା ମୁଁ ଆପଣଙ୍କୁ ନିରୁତ୍ସାହିତ କରୁନି ଭଲ ଉଦ୍ୟମ ଭଲ ଅଛି କିନ୍ତୁ ନିଜସ୍ୱ ଢଙ୍ଗରେ ବିକାଶ କରନ୍ତୁ ବିଜ୍ଞାପନ କଣ ପ୍ରସ୍ତୁତ କରିବେ ସେଟା ବି ମତେ କହିବେ ହଁ ହଁ ସୌମ୍ୟ ରଞ୍ଜନ କଣ ହେଇଥିଲା କଥା ଆମେ ଅଧା ରହିଥିଲେ ନାଇଁ ସାର ସେଇ କଥା ହିଁ କହୁଥିଲି କି ସାର ଏଇ କେସ ରେ ସାର ମୁଁ ଟିକେ ମାନେ ସରେଣ୍ଡର କରିଯାଇଛି ନିଜକୁ ନା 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 ଗୋଟେ କଥା ଶୁଣନ୍ତୁ ଏଠି ଏଠି ଆଜ୍ଞା ଏଇ ସେସନ ରେ ଆପଣ ଯଦି ପ୍ରାକ୍ଟିକାଲ ନ କରିବେ କିଛି ଅସୁବିଧା ନାହିଁ କିନ୍ତୁ କରିବାକୁ ଚେଷ୍ଟା କରନ୍ତୁ ଆମେ ଆଜ୍ଞା ସାର ସାର କିନୁ ଡ୍ରଇଂ ଆଜ୍ଞା ଆମେ ସମୟର ସୁପଯୋଗ କରିବା ନିଜର ସୃଜନଶୀଳତା ବଢେଇବା ଆଉ ଏହା ଅର୍ଥ ନୁହେଁ ଯେ ଆମେ ଅନଲାଇନ କ୍ଲାସ କଲେ ଆମେ କେବଳ ସାର କହିବେ ଆମେ ଶୁଣିବା ଇଣ୍ଟରାକ୍ଟିଭ କେମିତି ହବ ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ନ ପାଇବି ଆଉ ଯେପର୍ଯ୍ୟନ୍ତ ଆପଣ ତାର ପ୍ରାକ୍ଟିକାଲଟାକୁ ନ କରିବେ ଡିଓଲସି ଲାଙ୍ଗୁଏଜ କମ୍ୟୁନିକେସନ କାହିଁକି ହେଇଛି ତାକୁ ନିଜେ ପଢିବେ ବୁଝିବେ କରିବେ ଲେଖିବେ କେବଳ ଆମେ ଆପଣଙ୍କୁ ମେଟେରିଆଲ ଦେଇଦେଲୁ ଆପଣ ଘରେ ବସିଲେ ପଢିଲେ ପରୀକ୍ଷା ଦେଇଦେଲେ ତାର ୟୁଟିଲିଟି କଣ ହେଲା ଆପଣ ଯେପର୍ଯ୍ୟନ୍ତ ଲେଖିବା ଶିଖିନାହାନ୍ତି ଆପଣ ସକ୍ଷମ ହେବେନି ଆଉ ଯେତେବେଳେ ଲେଖିବା ଶିଖିଯିବେ ଏଇ ବିଦ୍ୟା ଯାହା ଆପଣ ଆକ୍ୱାୟର କଲେ ଯାହା ତାକୁ ନେଲେ ଆପଣ କାର୍ଯ୍ୟରେ ଲଗେଇବେ ଆଉ ରୋଜଗାର ସକ୍ଷମ ହେବେ ସେଇଟା ଆପଣ ଭାବନ୍ତୁ ସେଥିଲାଗି ମୁଁ ଆପଣଙ୍କୁ ଉତ୍ସାହିତ କରୁଛି ଠିକ ଅଛି ଆଜ୍ଞା ସାର ନିଶାନ୍ତ କୁହନ୍ତୁ ହଁ ସାର ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛି ଯୋଉ କରୋନା ଉପରେ କୁହନ୍ତୁ ନିଶାନ୍ତ ଦେବେ ଯଦି ସାର ଆମେ ଏମିତି କରିପାରିବା କରୋନାରେ ବିଗ୍ବି ଅମିତାଭ ବଚ୍ଚନ କରୋନାରେ ବିଗ୍ବି ସେମିତି ଲେଖିଲେ ଚଳିବ ସାର କରୋନାରେ ଆକ୍ରାନ୍ତ ବିଗ୍ବି ଆକ୍ରାନ୍ତ ବିଗ୍ବି କରୋନାରେ ବିଗ୍ବି ଅମିତାଭ ବଚ୍ଚନ ଅଲରେଡି ବିଗ୍ବି ତାଙ୍କର ଆମେ ତାକୁ ବିଗ୍ବି ବୋଲି ଆଖ୍ୟାନ ଦେଉଛେ ତେଣୁ ବିଗ୍ବି ଲେଖିବା ପୁଣି ଅମିତାଭ ବଚ୍ଚନ ଲେଖିବା ଲମ୍ବା ହଉଛି ତେଣୁ ତାକୁ ଛୋଟ କରିବା ଯୋଉଟା ପ୍ରିନ୍ସିପଲ ମୁଁ କହିଛି ଯେ କିପ୍ ଇଟ୍ ସର୍ଟ ଆଣ୍ଡ ସିମ୍ପଲ କିସ୍ ମେଥଡରେ କଣ କରିବା 2-3 ଶବ୍ଦରେ ଯଦି ଆମର ଜିନିଷଟି ବୁଝା ପଡିଯାଉଛି ତାହେଲେ ଆମେ ଅଳ୍ପ ଶବ୍ଦର ପ୍ରୟୋଗରେ ଗୁଡିଆ କଥା କହିପାରିବା କରୋନାରେ ଆକ୍ରାନ୍ତ ବିଗ୍ବି ଏଇଟା ଭଲ ଲାଗିବ ଠିକ ଅଛି ବନିତା ଦୁବେ ବିନୋଦିନୀ ଦୁବେ ଚୁପ୍ ଅଛନ୍ତି
ଆପଣ ବୋଧେ ଟେକ୍ସଟ କରୁନାହାନ୍ତି ବା ପେନ୍ ପେପରଲି ସୁନୀତି ମ୍ୟାଡ଼ାମ ମୁଁ ଟିକେ ଏଠି ଚାହୁଁଛି ଆପଣ ଟିକେ ଇଣ୍ଟରଭ୍ୟୁ କରନ୍ତୁ ପିଲାଙ୍କୁ ଟିକେ ଉତ୍ସାହିତ କରନ୍ତୁ ପିଲାମାନେ ଲେଖିବେ ବୋଲି ଆଜ୍ଞା ସାର୍ ହ୍ୟାଲୋ ସ୍ୱାତି ଆମର ଲେଖୁଛ ନା ସ୍ୱାତି ଆଜ୍ଞା ଆଜ୍ଞା ଲେଖୁଛି ଲେଖୁଛି ସ୍ୱାତି ସ୍ୱାତି ନିଶ୍ଚୟ ଲେଖୁଥିବେ ସାର୍ ଆଉ ବନିତା କହୁଛି ମୁଁ ହଁ ହଁ ଆପଣ ଲେଖିଲେନି ହଁ ମ୍ୟାଡ଼ାମ ମୁଁ ଲେଖିଛି ଭେରି ଗୁଡ୍ ଆଉ ମୁଁ ହେଡିଂଟା ଟିକେ କହୁଛି ମ୍ୟାଡ଼ାମ ଆଜ୍ଞା କୁହନ୍ତୁ ହଁ କରୋନା ଏକ ମହାମାରୀ ରୂପେ ସାରା ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିଛି ଆଜିକା ଡେଟ୍ରେ ଆରେ ବାପରେ ଏତେ ବଡ ହେଲେ ଛୋଟ କରନ୍ତୁ ଚାରିଟି କି ପାଞ୍ଚଟି ଶବ୍ଦରେ ସୀମିତ ରଖନ୍ତୁ ଆଜ୍ଞା ଶ୍ରୀବନ୍ତ ବାବୁ ଆପଣଙ୍କର ହେଲା ହଁ ମ୍ୟାଡାମ ହେଇଗଲା ହେଇଗଲା କଣ ଦେଇଛନ୍ତି ଟାଇଟିଲ ମୁଁ ପ୍ରଥମେ କହିସାରିଛି ମ୍ୟାଡାମ କିନ୍ତୁ ପୁଣି ଥରେ କହିଦଉଛି କରୋନା ସ୍ଥିତି ଉଦ୍ବେଗଜନକ ଭଲ ହେଇଛି କିନ୍ତୁ କୋଉଠି ହେଲା ଆମେ ଜାଣିପାରିଲାନି କରୋନା ସ୍ଥିତି କୋଉଠି ଉଦ୍ବେଗଜନକ ସାରା ବିଶ୍ୱରେ ନା ଆମ ଅଞ୍ଚଳରେ ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ବାସ ସବୁବେଳେ ଆପଣ ଗତକାଲି ସେସନରେ ଥିଲେ କହିଛି ଛ କ ସୂତ୍ର ବା ମନ୍ତ୍ରଟିକୁ ଧରିବେ ସେଇ ଅନୁଯାୟୀ ହେଡ୍ଲାଇନ୍ସଟି ବା ଶିରୋନାମାଟି ପ୍ରସ୍ତୁତ କରିବେ ଛ କ ଯେପରି ନ ଧରିଛନ୍ତି କି ଜାଣିବ କୋଉଠି କିନ୍ତୁ କେତେ ଜାଗାରେ କର୍ତ୍ତାବାଚକ ହବା ଦରକାର କେତେ ଜାଗାରେ କର୍ମବାଚକ ହବା ଦରକାର ବା କେତେ ଜାଗାରେ କ୍ରିୟାବାଚକ ତାକୁ ଆପଣ କରିଲେ ବା ରେଗୁଲାରଲି ଲେଖିଲେ ଆପଣ ଧୀରେ ଧୀରେ ଅଭ୍ୟସ୍ତ ହେଇଯିବେ ଆଉ ଠିକ ହବ କିଛି ଅସୁବିଧା ନାହିଁ ବହୁତ ବଢିଆ ହେଇଛି ବିନୋଦିନୀ ଦୁବେ ପୁରା ଚୁପ୍ ଅଛନ୍ତି କିଛି ଲେଖୁନାହାନ୍ତି ବୋଧେ ଆପଣ ମାନ ସମସ୍ତେ ବିଦ୍ୟାର୍ଥୀଙ୍କୁ ପଚାରିବା ପାଇଁ ଜଣେଇ ଦେଇଯାଉଛି ଯେ ଆପଣ ମାନଙ୍କୁ ଉତ୍ସାହିତ କରିବାର ମୋର ଯୋଉ ଅନୁସନ୍ଧିତା ରହିଛି କାହିଁକି ଯେ ଏଇ ସେସନରେ ଆମେ ଯେହେତୁ କଣ କେହି କାହାକୁ ଭେଟି ପାରୁନାହିଁ ଆପଣ ମାନେ ପ୍ରାକ୍ଟିକାଲ ସେସନଟା ଆଟେଣ୍ଡ କରିବା ମୋ ମତରେ ଭଲ ଯଦି ଆମେ କେବଳ ଏମିତି ଗପ ଛଳରେ ଆମେ ଏମିତି ଗୁଡାଏ ଗପି ଦେଇକି ଆମେ ଯିବା ଯିଏ ଶିକ୍ଷକ ଶିକ୍ଷୟତ୍ରୀ ଆସିଲେ ଗପିଦେଲେ ଆପଣ ଶୁଣିଦେଲେ ତାପରେ ସିଏ ତାଙ୍କ ବାଟରେ ସିଏ ତାଙ୍କ କାମରେ ଗଲେ କ୍ଲାସ ସରିଲା ଆପଣ ଆପଣଙ୍କ ବାଟରେ ପଳେଇଲେ ବିଦ୍ୟାଟିର ପ୍ରାୟୋଗିକ ଦିଗଟି ଆପଣ କାହିଁ ଦେଖୁନାହାନ୍ତି ଯୋଉ ବିଦ୍ୟା ଆପଣ ପଢିଲେ ତାର ପ୍ରାୟୋଗିକ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ବହୁତ ବଢିଆ ପାଠ ଷ୍ଟ୍ରକ୍ଚର ଆପଣଙ୍କର ତିଆରି କରାଯାଇଛି ତାକୁ ଯଦି ଆପଣ ୟୁଟିଲାଇଜ୍ କରିପାରିବେ ଖୁବ୍ ଶୀଘ୍ର ଆପଣ ରୋଜଗାରକ୍ଷମ ହେଇପାରିବେ ଘରେ ବସି ରୋଜଗାର କରିବେ ଆପଣ ଜାଣିପାରିବେନି କେତେବେଳେ ଏତେ ଶୀଘ୍ର ରୋଜଗାର ଆମ କ୍ଷମ ହେଇଗଲେ ଆପଣ ମାନେ ଯେତେବେଳେ ଶିରୋନାମା ଲେଖୁଛନ୍ତି ତାକୁ ବାରମ୍ବାର ପଢନ୍ତୁ ଦେଖିବେ ଆପେ ଆପ୍ ଛୋଟ ହେଇଯିବ ବହୁତ ଗୁଡାଏ ଶବ୍ଦ ଯୋଉଟା କି ଅନିବାର୍ଯ୍ୟ ଲାଗିବ ଆଉ କାଟି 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 ଆପଣ ତାକୁ କ୍ଷୁଦ୍ରରେ ପୁରା ମନର ଭାବ ବା ଯାହା ସେଇ ସମ୍ବାଦର ଯାହା ବି ଭାବନା ଥିବ ସେଇଟା ପ୍ରକାଶ ପାଇବ ଆଉ ଏକଦମ କ୍ଷୁଦ୍ର ହେଇଯିବ ଆପଣ ବାରମ୍ବାର ପଢନ୍ତୁ ପଢିବା ଦ୍ଵାରା ଶବ୍ଦ ଗୁଡାକ କଟି କଟି ଯିବେ ଯେତେ ଥର ଆପଣ ପଢିବେ ଯେତେ ଥର ଲେଖିବେ ସେତେ ପଢନ୍ତୁ ଦେଖିବେ ବା ଆଖ ପାଖରେ ଯିଏ ଅଛନ୍ତି ସାଙ୍ଗସାଥି ପଡିଶା ବନ୍ଧୁ ବାନ୍ଧବ ପରିବାର ଯିଏ ଅଛନ୍ତି ତାକୁ ବି ପଢି ଶୁଣନ୍ତୁ ସିଏ ବି ଆପଣଙ୍କୁ କିଛି କମେଣ୍ଟ ଦେବେ ସବୁବେଳେ କମେଣ୍ଟ ଗୁଡିକ ପଜିଟିଭ ୱେରେ ନିଅନ୍ତୁ ତାକୁ ମନ ଭିତରେ ରଖନ୍ତୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ ସବୁ କମେଣ୍ଟସ୍ କୁ ଗ୍ରହଣ କରନ୍ତୁ ମୋ କହିବା କଥା ଯିଏ ବି ଆପଣଙ୍କୁ କମେଣ୍ଟ ଦେଉଛନ୍ତି ସବୁ କମେଣ୍ଟସ୍ ଗ୍ରହଣ କରନ୍ତୁ ନିଜ ଭିତରେ ଚେଷ୍ଟା କରନ୍ତୁ ସେ କମେଣ୍ଟସ୍ ଗୁଡିକ ଭଲ କି ବିଚାର କରିବେ ଯୋଉଟା ଭଲ ଲାଗିବ ଆପଣ ସେଇଟା ରଖିବେ ସାର୍ ତମାନେ ଯୋଉ ଆମେ ଖବରଟା ଲେଖିବୁ ସେଟା ତମାନେ କେତେ ୱାର୍ଡରେ ରହିବା ଦରକାର ମୁଁ କହିସାରିଛି ସମ୍ପୂର୍ଣ୍ଣ ଖବରଟି ଶିରୋନାମାକୁ ମିଶେଇକି 50ଟି ଶବ୍ଦ ଭିତରେ ସୀମିତ ରହିବ ଆଜ୍ଞା ଆଜ୍ଞା ସାର୍ ସାର୍ ମାନେ ସମାଜକୁ ସଚେତନ ଦଉଥିବା ନିହାତି ଜରୁରୀ ବାର୍ତ୍ତା ଗୋଟେ ରହିବାଟା ଭଲ ଆଜ୍ଞା ଆଜ୍ଞା ସାର୍ ଶେଷରେ କନକ୍ଲୁଜନରେ ରହିବ ମୁଁ ଗୋଟେ ସରଳ ସୂତ୍ର ହିଁ ବତେଇ ଦେଉଛି ଲେଖିବା ପାଇଁ ଗତକାଲି ଆପଣ ସେସନରେ ଥିବେ ନଥିବେ ମୁଁ ଜାଣିନି ଗୋଟେ ଗୋଟେ ସୂତ୍ର ହଉଛି ଛକ ସୂତ୍ର କଣ କାହିଁକି କିଏ କେତେବେଳେ କେମିତି କିପରି ଆକୁ ଧ୍ୟାନ ଦେବେ ତା ସହିତ ସାମାଜିକ ସଚେତନତା ବାର୍ତ୍ତା ମଧ୍ୟ ରହୁଥିବ ଆଉ ଛୋଟ କରି ଲେଖିବେ ଛୋଟ ବାକ୍ୟ ବ୍ୟବହାର କରିବେ ଗ୍ରାମ ପ୍ରତି ବା ବ୍ୟାକରଣ ପ୍ରତି ଦୃଷ୍ଟି ଦେବେ କର୍ତ୍ତା କର୍ମ କ୍ରିୟା କିଏ କଣ ରହିବେ ତାକୁ ଦୃଷ୍ଟି ଦେବେ ସହଜ ସରଳ ବାକ୍ୟରେ ଲେଖିବେ ଭାବ ଯେମିତି ବୁଝି ହଉଥିବ
ଆଉ ୱାର୍ଡ କାଉଣ୍ଟ ଗୁଡିକ ଯେତେ ଛୋଟ ହଉଥିବ ସେଗୁଡାକ ଦୃଷ୍ଟି ଦେବେ। ତା ସହିତ ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି ଦେବେ ଯେ ବର୍ଣ୍ଣନା କଲାବେଳେ ଆମେ କହୁଛ କି ଭାବଚ୍ଛେଦ ହେଇକି ପୁରା କଥା ଲେଖିଦଉଛେ, କମ୍ ଲେଖିବେ, କମ୍ ଲେଖିବେ। ଆଉ ଗୋଟେ ସରଳ ସୂତ୍ର ଅଛି ଯେ ୱାର୍ଡ କାଉଣ୍ଟ କେମିତି ଆପଣ କରିବେ, ଲେଖିସାରି ଗଣିବେ ନା? ଆପଣ ଦେଖନ୍ତୁ ଗୋଟିଏ ଲାଇନରେ ଆପଣ ମିନିମମ୍ 8-10 ଶବ୍ଦ ଲେଖୁଛନ୍ତି, ତେଣୁ 50 ଶବ୍ଦ ଆପଣଙ୍କୁ ଲେଖିବାକୁ ପାଇଲି ମାନେ କେତେ ହେଲା, 5 ଲାଇନରେ ଲେଖିବେ ଖବରଟିକୁ। ତା ମାନେ ଗୋଟେ ଲାଇନରେ ଆପଣଙ୍କର ଖବରର ଉପକ୍ରମ, 2-3 ଲାଇନ ହଉଛି ଆପଣଙ୍କର ଖବରର ବର୍ଣ୍ଣନା, ଆଉ ପଞ୍ଚମ ଲାଇନ ସେଇଠି ହଉଛି ଆପଣଙ୍କର ଉପସାର। କେତେ ସହଜ, ୱାର୍ଡ କାଉଣ୍ଟ ଏମିତି ହିଁ କରାଯାଏ। ଗୋଟେ ଲାଇନରେ 8-10 ଶବ୍ଦ ରହୁଛି, ତେଣୁ ଯେତିକି ଶବ୍ଦ ଆମକୁ ଲେଖିବାକୁ କୁହାଯାଇଛି ସେଇ ହିସାବରେ ଆପଣ ଗଣିଦେବେ କେତେ ଲାଇନରେ ଆପଣଙ୍କର କଥା ସରିବ। ଶ୍ରୀମନ୍ତ ନାୟକ ଆପଣ ସରିଗଲା ବୋଧେ, କୁହନ୍ତୁ। ହଁ ସାର୍ ସରିଗଲା। କୁହନ୍ତୁ, ମୋର ଖବରର ଶିରୋନାମା ହେଉଛି ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ। ଭୁବନେଶ୍ୱର ଓଡିଶାରେ କରୋନାର ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ରାଜ୍ୟରେ ଗତ କିଛି ଦିନ ହେଲା କରୋନା ଯେପରି ଗତିରେ, ଟିକେ ଆପଣ ଦୁଇଥର ପ୍ରଥମ ଲାଇନରେ ଦୁଇଥର ବ୍ୟବହାର କଲେ ସ୍ଥିତି, ତାକୁ ଟିକେ ବିଚାରକୁ ନିଅନ୍ତୁ, ନିଜେ ପଢନ୍ତୁ ଜାଣିପାରିବେ। ସ୍ଥିତିଟାକୁ ଦୁଇଥର ବ୍ୟବହାର କରିବେନି, କାଟିବେ। ଆଜ୍ଞା, ଯଦି ଉଦ୍ବେଗଜନକ ସେଠି ବ୍ୟବହାର କଲେ ଏଠି ଚିନ୍ତାଜନକ ବୋଲି ବ୍ୟବହାର କରନ୍ତୁ ଶବ୍ଦଟିକୁ, ବା ଚିନ୍ତା ବିଷୟ ପାଟିଛି ଏମିତି କହିପାରିବେ, ବା ଆମେ ଓଡ଼ିଶାବାସୀ କରୋନାର ସ୍ଥିତିକୁ ନେଇକି ଚିନ୍ତିତ, ବା ଆମମାନେ ଓଡ଼ିଶାର କରୋନାକୁ ନେଇକି ଆମମାନେ ଚିନ୍ତିତ, ଏଭଳି କରିପାରିବେ। କୁହନ୍ତୁ ତାପରେ, ଭୁବନେଶ୍ୱର ଓଡିଶାରେ କରୋନାର ସ୍ଥିତି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ରାଜ୍ୟରେ ଦୁଇଥର ହେଲା, ସ୍ଥିତି ଗୋଟିଏ ଥର ବ୍ୟବହାର କରିବେ। ଭୁବନେଶ୍ୱର କମା ଓଡିଶାରେ କରୋନା ସ୍ଥିତି ଚିନ୍ତାଜନକ ହୋଇପଡିଛି, ବା ଓଡିଶାରେ କରୋନାର ସ୍ଥିତି ଚିନ୍ତାଜନକ, ପୂର୍ଣ୍ଣଚ୍ଛେଦ, 3 ଶବ୍ଦ ବା 4 ଶବ୍ଦରେ ଗୋଟିଏ ଲାଇନ କମ୍ପ୍ଲିଟ ହେଲା, ସ୍ଥିତି ଦୁଇଥର ରିପିଟ ହବ ନାହିଁ। ଆଜ୍ଞା, ରାଜ୍ୟରେ ଗତ କିଛି ଦିନ ହେଲା କରୋନା ଯେପରି ବହୁ ଗତିରେ ବଢି ଚାଲିଛି ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, କିନ୍ତୁ ଆଶ୍ୱସ୍ତିକର କଥା ଏହି ଯେ ଆରୋଗ୍ୟ ହାର ମଧ୍ୟ ବଢି ବଢି ଚାଲିଛି। ରାଜ୍ୟରେ କରୋନା ଆରୋଗ୍ୟ ହାର 69% ରହିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ଥିବା କଥା ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟ ସରକାରଙ୍କର କରୋନା ମୁଖପାତ୍ର ସୁବ୍ରତ ବାଗ୍ଚୀ ମତବ୍ୟକ୍ତ କରିଛନ୍ତି। କରୋନା ଠାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ହେଉଛି ସାମାଜିକ ଦୂରତା ରକ୍ଷା କରିବା। ଯେତେଦିନ ପର୍ଯ୍ୟନ୍ତ କରୋନାର କୌଣସି ପ୍ରତିଷେଧକ ବାହାରି ନାହିଁ ସେତେଦିନ ପର୍ଯ୍ୟନ୍ତ ଏହି ମହାମାରୀରୁ ନିସ୍ତାର ପାଇହେବ ନାହିଁ, ତେଣୁ ସାମାଜିକ ଦୂରତା ହିଁ ଏକମାତ୍ର ବିକଳ୍ପ। ବଢିଆ ଅଛି, ଆଉ ମଝିରେ ମଝିରେ ୱାର୍ଡ ଗୁଡିକର ଟିକେ ଟିକେ ରିପିଟେସନ ଅଛି, ତାକୁ ଟିକେ ଚେପା କରନ୍ତୁ। ଚିନ୍ତାଜନକ, ଚିନ୍ତାର ବିଷୟ ପାଲଟିଛି, ଉଦ୍ବେଗଜନକ, ଉଦ୍ବେଗର କାରଣ, ଏଗୁଡାକ ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ତୃତୀୟ କଥା ହଉଛି, ଏଇଟା ମତେ ଲାଗୁଛି ଏକଦମ ବାସି ଖବର, କାରଣ ଅଲରେଡି ତାର ମେଡିସିନ ବାହାରି ସାରିଛି, ବହୁତ ଗୁଡ଼େ ୱାର୍ଡରେ ଆମ ପାଖରେ ଓଡ଼ିଶାରେ ଆସି ପହଞ୍ଚି ସାରିଛି, ତେଣୁ ଏହିଟାକୁ ଦୃଷ୍ଟି ଦିଅନ୍ତୁ ଯେ ସମୟାନୁବର୍ତ୍ତୀ ତାକୁ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ତାର ସ୍ଥିତି କଣ। ଉଦ୍ବେଗଜନକ ଠିକ ଅଛି, କିନ୍ତୁ ତା ସହିତ ସାମାଜିକ ବାର୍ତ୍ତା ଆଉ ଉପସାର ବହୁତ ବଢିଯାଇଛି, ଏଗୁଡାକ ଟିକେ ଟିକେ ଛୋଟ ମୋଟ କରେକ୍ସନ କରିଦେଲେ ଆପଣଙ୍କ ନ୍ୟୁଜ୍ଟି ପୁରା ଉପଯୋଗ୍ୟ ହେଇଯାଇଛି। ବର୍ତ୍ତମାନ କଥା ହେଇଯାଅ, ଆପଣ କଣ କଣ ବିଜ୍ଞାପନ ପ୍ରସ୍ତୁତ କରୁଛନ୍ତି, ବା ଯଦି କରିନାହାନ୍ତି ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କିଛି ପ୍ରସ୍ତୁତ ଆମେ ଏଠାରେ ଚର୍ଚ୍ଚା ଆରମ୍ଭ କରେ। ହଁ ସ୍ୱାତି କୁହନ୍ତୁ। ଆଜ୍ଞା ସାର୍, ମୋର ମାନେ ହେଡ୍ଲାଇନ୍ ଟା ହଉଛି ସାର୍, କରୋନାରେ ସଂକ୍ରମିତ ହେଲେ ଅମିତାଭ ବଚ୍ଚନ। ତାପରେ ସାର୍ ମୋର ଷ୍ଟାର୍ଟିଂ ହଉଛି ଖବରର, ଦିଲ୍ଲୀ ତ 11-7-20। ତାପରେ ସାର୍ ଅଭିନେତା ଅମିତାଭ ବଚ୍ଚନଙ୍କ ସହିତ, ଦିଲ୍ଲୀ ତ 11-7-20 ମୁମ୍ବାଇ ଲେଖନ୍ତୁ, କାରଣ ଅମିତାଭ ବଚ୍ଚନ ମୁମ୍ବାଇରେ ରୁହନ୍ତି। ଠିକ ଅଛି, ଅଭିନେତା ଅମିତାଭ ବଚ୍ଚନଙ୍କ ସହିତ ତାଙ୍କ ପୁତ୍ର ଅଭିଷେକ ବଚ୍ଚନ ମଧ୍ୟ କରୋନାରେ ସଂକ୍ରମିତ, ତେଣୁ ସାରା ଦେଶରେ କରୋନା ମହାମାରୀ ବହୁ ମାତ୍ରାରେ ବ୍ୟାପି ଚାଲିଛି। ଆଜି ସକାଳେ ତେଣୁ ସାରା ଦେଶରେ କରୋନା ବ୍ୟାପି ଚାଲିଛି, ତେଣୁ କେମିତି ସେଠି ରହିବ,
ସଂକ୍ରମିତ ହେବାରୁ ଅନ୍ୟମାନେ ସଂକ୍ରମିତ ହେଇଗଲେ, ଅନ୍ୟମାନେ ସଂକ୍ରମିତ ହେବାରୁ ସିଏ ସଂକ୍ରମିତ ହେଇଛନ୍ତି, ତେଣୁ ସେଠାରେ ଲାଗିବନି, ଠିକ ଅଛି। ତାପରେ ସାର୍ ଆଜି ସକାଳେ ବଚ୍ଚନଙ୍କ ସମସ୍ତ ବଙ୍ଗଳା ଗୁଡିକରେ ସାନିଟାଇଜର କରାଯାଇଛି। ଅମିତାଭ ବଚ୍ଚନ ଗଣମାଧ୍ୟମରେ କହିଛନ୍ତି ଯେ 10 ଦିନ ମଧ୍ୟରେ ତାଙ୍କ ସହିତ ଯିଏ ମିଶିଛନ୍ତି ସେମାନଙ୍କର ଶୀଘ୍ର ଟିକେ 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 ବଚ୍ଚନଙ୍କ ସମସ୍ତ ବଙ୍ଗଳାରେ ଆଜ୍ଞା ନା ବି ସେଠି ବଚ୍ଚନଙ୍କ ନ କରିକି ଆଇଦର ଅମିତାଭ ବଚ୍ଚନ ଲେଖିବ, ନହେଲେ ଅମିତାଭଙ୍କ ଲେଖିବ, ନହେଲେ ବିଗ୍ ବି ବୋଲି ଲେଖିବ। ଆଜ୍ଞା ଠିକ ଅଛି। ହଁ, ସେଠି ସରନେମଟା ରଖିବାଟା ଠିକ ଲାଗୁ ନାହିଁ, ସେଠାରେ ବିଗ୍ ବି ବୋଲି ମେନସନ କରିପାରିବ ବା ଅମିତାଭଙ୍କ ଲେଖିପାରିବ, ନାଁ ଧରି ଲେଖିପାରିବ। ଯଦି ଆମେ କଥା ଯେମିତି ଯଦି ଆମେ କହିବା ସ୍ୱାତି ସୁମନ ମହାପାତ୍ର ଜାଗାରେ ସ୍ୱାତିଙ୍କ ନ କରିକି ବା ସ୍ୱାତି ସୁମନ ନ କରିକି ସେଠି ମହାପାତ୍ରଙ୍କ ଘର ପାଖରେ କୁକୁରଙ୍କ ଦୌରାତ୍ମ୍ୟ ବଢି ଯାଇଛି, ତେଣୁ କିଏ ଅଛି ମହାପାତ୍ର? ଯେ ବଚନ ବୋଲି ବୁଝିବେନି ନା, ବଚନ କୋଉ କ୍ଷେତ୍ରରେ ବ୍ୟବହାର କରାଯାଏ ସେଠି, ହେଲା ସେ ଜିନିଷଟା ବି ବୁଝ, ଯେ କୋଉଠି କୋଉ ଶବ୍ଦର ବ୍ୟବହାର ହବ ସେ ଜିନିଷଟାକୁ ଆମକୁ ବୁଝିବାକୁ ପଡିବ। ବିଗ୍ ବି ବୋଲି ଲେଖିଦେଲେ ଦିଟାକ କଥା ବୁଝା ପଡିଯାଉଛି, ଛୋଟିଆ ଶବ୍ଦ ଆଉ ବୁଝା ବି ପଡିଯାଉଛି, ସମସ୍ତେ ଜାଣିଛନ୍ତି। ତାପରେ ସାର୍ ଅମିତାଭ ବଚ୍ଚନ ଗଣମାଧ୍ୟମରେ କହିଛନ୍ତି ଯେ 10 ଦିନ ମଧ୍ୟରେ ତାଙ୍କ ସହିତ ଯିଏ ମିଶିଛନ୍ତି ସେମାନେ ଶୀଘ୍ର କରୋନା ଟେଷ୍ଟ କରନ୍ତୁ। ମିଶିଛନ୍ତି ନା ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ସେ କରୋନା ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ଆଜ୍ଞା ଲାଇନ୍ରେ ଟିକେ ଟିକେ ଫର୍ମେସନ କିଛି ବିଶେଷ କଥା ଆଧାରରେ ନାହିଁ। ଆଜ୍ଞା ଆଜ୍ଞା। ତାପରେ ସାର୍ ତେଣୁ ଆମେ କରୋନାକୁ ନେଇ ସମସ୍ତେ ସଚେତନ ହେବା ଏବଂ ବାରମ୍ବାର ହାତ ଧୋଇବା ଜରୁରୀ, ତେଣୁ ଆଉ ସେଠି ଠିକ ଲାଗୁନି। ଆଜ୍ଞା ଆଜ୍ଞା ସାର୍, ଆମେ ସମସ୍ତେ କରୋନାକୁ ନେଇକରି ଚିନ୍ତିତ ବା ବଦଳରେ ସଚେତନ ରହିବା ଜରୁରୀ, ହେଲା। ବହୁତ ବଢିଆ ହେଇଛି, ଧନ୍ୟବାଦ, ବହୁତ ବଢିଆ ହେଇଛି, ଧନ୍ୟବାଦ। ଫାର୍ଷ୍ଟ ଟାଇମ ଲାଗି କରିଛି ମୁଁ ସାର୍, ଏମ୍ଏ ର ଷ୍ଟୁଡେଣ୍ଟ। ଆଚ୍ଛା ବହୁତ ବଢିଆ। ଆଜ୍ଞା ଆପଣ ଯୋଉ 6ଟା ନିୟମ କହିଲେ, ଆପଣ ସେ ଆସିଥିଲେ ନା ସାମ୍ବାଦିକତା ପଢେଇବା ସମୟରେ, ସେ କ୍ଲାସ ମୁଁ କରିଥିଲି। ମୋ ମନେ ନାହିଁ କେତେ କ୍ଲାସ ହଉଛି, ମନେ ପଡୁଛି। ଆପଣ କ୍ଲାସ କରୁଛନ୍ତି ଆଉ ଯୋଗାଯୋଗ ଉପରେ କ୍ଲାସ କରୁଛନ୍ତି, ତେଣୁ କରି ସେ କ୍ଲାସ କୁ ଆସିଛନ୍ତି। ଆଚ୍ଛା ଆଚ୍ଛା, ତାର ସ୍ୱାତି ହଉଛନ୍ତି ଆମର ଏମ୍ଏ ଓଡ଼ିଆର ବନ୍ଧୁ। ଆଚ୍ଛା ସ୍ୱାତି କିନ୍ତୁ ଯୋଗାଯୋଗ ଉପରେ କ୍ଲାସ। ଆଜ୍ଞା ଆଚ୍ଛା ଆଚ୍ଛା, ବହୁତ ବଢିଆ ବହୁତ ବଢିଆ, ମୁଁ ସ୍ୱାଗତ କରୁଛି। ମୁଁ ଜାଣିନଥିଲି ଯେ ଆପଣ ଏମ୍ଏ ଓଡ଼ିଆର ଲର୍ଣ୍ଣର ବୋଲି, ମୁଁ ବହୁତ ଖୁସି ଲାଗିଲା ଯେ ଆପଣ ଡିଓଏଲସି କ୍ଲାସକୁ ଆପଣ ତଳକୁ ଆସିକିରି ପିଲାଙ୍କ ସହିତ ପଢୁଛନ୍ତି, ମୋତେ ଭାରି ଖୁସି ଲାଗିଲା। ଚିତ୍ର କହିଲି ଏଥିଲାଗି ଯେ ଆପଣ ଗୋଟେ ବିଜ୍ଞାପନ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ, ସେ ବିଜ୍ଞାପନରେ ଯେମିତି ବିଜ୍ଞାପନ ଗୋଟେ ଗୋଟେ ଉପାଦାନ ଆମେ କଥା ହେଇ ସାରିଛେ, ଚିତ୍ରଟିଏ ରହିବ। ଗତକାଲି ଆପଣ ଥିବେ, ଗତକାଲି ଯୋଉ ସେସନ ଥିଲା ତା ଦେହରେ ମୁଁ କହିଛି ଯେ ବିଜ୍ଞାପନ କେମିତି ପ୍ରସ୍ତୁତ କରିବା, ଚିତ୍ରଟିଏ ରହିବ, ରେଖାଟିଏ ରହିବ, ଗୋଟେ କଲର୍ ଏଲିମେଣ୍ଟ ଗୋଟେ ରହିବ, ଅକ୍ଷରଟିଏ ରହିବ, ଶବ୍ଦଟିଏ ରହିବ, ଲାଇନ୍ଟିଏ ରହିବ, ବିଭିନ୍ନ ସବୁ ଉପାଦାନ ଅଛି, ସେ ବିଭିନ୍ନ ଉପାଦାନକୁ ନେଇକି ଆମେ ଗୋଟେ ବିଜ୍ଞାପନ ପ୍ରସ୍ତୁତ କରିଥାଉ। ସେଇଭଳି ଏଇଟା ହଉଛି ପ୍ରିଣ୍ଟିଂ ମିଡିୟମ ବା ଖବର କାଗଜ ପାଇଁ ଆମେ ଗୋଟେ ବିଜ୍ଞାପନ ପ୍ରସ୍ତୁତ କରିବାକୁ ମୁଁ ଗୋଟେ ଟାସ୍କ ଏଠି ଦେଇଥିଲି, ଗୋଟେ ପ୍ରାକ୍ଟିକାଲ ସେସନରେ ସେ ମୁଁ ସମସ୍ତଙ୍କୁ କହିଥିଲି କରୋନାକୁ ନେଇକି 20ଟି ଶବ୍ଦ ଭିତରେ ସୀମିତ କରିକି ଆପଣ ଗୋଟେ ବିଜ୍ଞାପନ ପ୍ରସ୍ତୁତ କରନ୍ତୁ, ତା ଦେହରେ ଯେମିତି ଗୋଟେ ଚିତ୍ର ଥିବ, ଗୋଟେ ବାର୍ତ୍ତା ଥିବ, ଏଇଭଳି ଏ ଆମେ କହିଛୁ। ଚେଷ୍ଟା କରନ୍ତୁ, ନିହାତି କରିବା ପାଇଁ ହେଇଯିବ, ଟାଇମ ଅଛି, ହେଇଯିବ। ସାର୍ ଆଉ ଗୋଟେ ପ୍ରଶ୍ନ ଥିଲା ମୋର ସାର୍, ଆମେ ଯଦି କିଛି କବିତା ମାନେ ପେପରରେ ବାହାର କରିବା ପାଇଁ ଚାହୁଁଛୁ ଖବରକାଗଜରେ କରୋନାକୁ ନେଇକି, ସେଇଟା ସାର୍ ମୁଁ ଲେଖିଥିଲି କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଇ ନାହିଁ, ତ ସେଇଟା ସାର୍ ଠିକ ଅଛି କି ଭୁଲ ଅଛି ଟିକେ କହିଦେବେ କି? ସେଇଟା ଏଇ ଏଇ ସେସନ ତ ଏଥିରେ ବସି କଥା ହବାଟା ଠିକ ହବନି ପ୍ଲାଟଫର୍ମରେ, ଆପଣ ଗୋଟେ କାମ କରନ୍ତୁ, ସୁଟି ମ୍ୟାଡମ୍ଙ୍କୁ ଦିଅନ୍ତୁ ନା, ସିଏ ତ କବିତା ସ୍ପେଶାଲିଷ୍ଟ ଦିଅନ୍ତୁ ନା। ଆଜ୍ଞା ଆଜ୍ଞା।
ଘନଶ୍ୟାମ ସାର୍ଙ୍କୁ ଦିଅନ୍ତୁ, ମୁଁ ତ ଓଡ଼ିଆର ନୁହେଁ, ମୁଁ ତ ଓଡ଼ିଆ ସବଜେକ୍ଟର ନୁହେଁ, ମୁଁ ତ ଜର୍ଣ୍ଣାଲିଜିମ ସବଜେକ୍ଟରେ ମୋର କବିତା ପ୍ରତି ଏତେ ଧ୍ୟାନ ନାହିଁ, ବରଂ ଜର୍ଣ୍ଣାଲିଜିମ ପ୍ରତି କଣ ଯଦି ଅଛି କହିପାରନ୍ତି ମୁଁ ସେତେ ଦେଖିପାରିବି। ଆଉ ଯଦି ପେପର କଥା କହୁଛନ୍ତି ସାର୍ ମ୍ୟାଡମଙ୍କର ଦିଗଦର୍ଶନ ନେଇକିରି ଆପଣ ସେଟାକୁ ଠିକ କରିଦିଅନ୍ତୁ ଲେଖାଟାକୁ, ତାପରେ ମୁଁ ଆପଣଙ୍କୁ କହିଦେବି କୋଉ ପେପରରେ ଆପଣ ପବ୍ଲିଶ କରିପାରିବେ। ମ୍ୟାଡମ ବର୍ତ୍ତମାନ ପିଲାଙ୍କୁ କୁହନ୍ତୁ କଣ କାହାର ପ୍ରଶ୍ନ ଯଦି ଅଛି ଆମେ ତାକୁ ନେଇଯିବା ଆଉ ସେସନଟାକୁ ସାରିବା ଅଳ୍ପ ସମୟ ରହିଲା। ମୁଁ ବିଦ୍ୟାର୍ଥୀ ମାନଙ୍କୁ ଚାଟ୍ ବକ୍ସରେ ଲେଖିଦେଇଛି ଯେ ଆପଣମାନଙ୍କର କିଛି ପ୍ରଶ୍ନ ଥିଲେ ଲେଖନ୍ତୁ, କେହି କିଛି ଯେହେତୁ ଲେଖିନାହାନ୍ତି କାହାର ଯଦି ପ୍ରଶ୍ନ ଅଛି ଆପଣ ଅନମ୍ୟୁଟ କରିକି ପଚାରି ପାରିବେ। ମୁଁ ଭାବୁଛି ଆଉ କାହାର କିଛି ପ୍ରଶ୍ନ ନାହିଁ ବୋଧେ, ସମସ୍ତେ ଆମେ ଶ୍ରୀବନ୍ତ ଆପଣଙ୍କର କିଛି ପ୍ରଶ୍ନ ନାହିଁ? ମ୍ୟାଡମ ଆମେ ଯେଉଁ ଖବର କାଗଜ ସକାଳରେ ପଢୁଛେ ସେଟା ରାତିରେ କିପରି ଭାବରେ ପ୍ରସ୍ତୁତ ହଉଛି? ରାତିରେ କିଭଳି ଭାବେ ପ୍ରସ୍ତୁତ ହଉଛି ମାନେ ରାତିରେ ହିଁ ତାକୁ ତା ପୂର୍ବ ଦିନ ମାନଙ୍କରୁ ଧରିନିଅନ୍ତୁ ଗତକାଲ ଏଇର ଭାଜା ଘଟଣା, ସେ ଦିନ ଯାକ ସଂଗ୍ରହ ହେଇକିରି ଆସେ, ବିଭିନ୍ନ ସମୟରେ ସଂଗ୍ରହ ହେଇଥାଏ, ସେ ସଂଗୃହିତ ତଥ୍ୟ ବା ସୂଚନାକୁ ଆସାଇନମେଣ୍ଟ ଡେସ୍କକୁ, ସମ୍ବାଦର ଯୋଉ ଆସାଇନମେଣ୍ଟ ଡେସ୍କ ଅଛି ସେଠିକି ପଠାଯାଏ, ସେମାନେ କଣ କରନ୍ତି ତାର ସମ୍ବାଦ ଯୋଉ ମୁଦ୍ରଣ ପାଇଁ, ସମ୍ବାଦକୁ ମୁଦ୍ରଣ ପାଇଁ ବିଭିନ୍ନ ଯୋଉ ଢଙ୍ଗ ଅଛି, ବିଭିନ୍ନ ରୀତି ଅଛି ବା ବିଭିନ୍ନ ଢାଞ୍ଚା ଅଛି, ତାକୁ ତା ଦେହରେ ପକେଇକିରି ତାକୁ ପ୍ୟୁରିଫାଏ ବା ରେକ୍ଟିଫିକେସନ କରନ୍ତି, ତାକୁ ସମ୍ପାଦନ କରନ୍ତି, ସମ୍ପାଦନା କରନ୍ତି, ସମ୍ପାଦନା କରିବା ପରେ ତାକୁ ବିଭିନ୍ନ ସ୍ଥାନରେ ତାକୁ ଯୋଉ କୋଉ ପେଜରେ ଖବରଟି ବସିବ ତାର ଗୋଟେ ଷ୍ଟାଇଲ ସିଟ୍ ଅଛି ବା ଢାଞ୍ଚା ଅଛି ସେ ତା ଦେହରେ ପକାନ୍ତି, ଆଉ ସେଟା ରାତିରେ ପ୍ରିଣ୍ଟ ହୁଏ, ସକାଳୁ ସକାଳୁ ଆମକୁ ବିଭିନ୍ନ ଅଞ୍ଚଳରୁ ଯାଇକିରି ପହଞ୍ଚେ, ସେଠୁ ପେପର ଅଙ୍କର ଆପଣଙ୍କ ଘରକୁ ନେଇକି ସକାଳୁ ଦିଅନ୍ତି, ଆପଣ ସକାଳୁ ଉଠି ତାକୁ ପହଞ୍ଚେ, ଏହା ହିଁ ହେଲା ପ୍ରୋସିଜର। ସାର୍ ସମ୍ବାଦରେ ଯୋଉ ଆମେ ପଢୁ ବହୁତ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କର ଲେଖା ବାହାରିଥାଏ, ବିଶିଷ୍ଟ ବ୍ୟକ୍ତି ତାପରେ ସମ୍ପାଦକୀୟ ବିଭିନ୍ନ କଥା ଅଛି ଆଉ ବାଣିଜ୍ୟ ବ୍ୟବସାୟ ସବୁ, ଏଇଟା କିପରି ଢଙ୍ଗରେ ସିକ୍ୱେନ୍ସଲି ସଜା ଯାଇଥାଏ? ସିକ୍ୱେନ୍ସ କଣ, ଗୋଟେ ଷ୍ଟାଇଲ ସିଟ୍ ଅଛି, ଗୋଟେ ଢାଞ୍ଚା ଅଛି, ଯେମିତି ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ଢାଞ୍ଚା ଅଛି, ସେଠି କଣ ହୁଏ ଆଗ ସବୁ ବତା ଗୁଡିକ ଆଗ ଗୋଟେ ମୂର୍ତ୍ତି ଢାଞ୍ଚାରେ ତିଆରି ହୁଏ ବା ସ୍କେଲିଟନ, ଯେମିତି ମଣିଷ ଶରୀରରେ ଗୋଟେ ସ୍କେଲିଟନ ଅଛି, ହାଡ ଉପରେ ମାଂସ ଲାଗିଛି, ମାଂସ ଉପରେ ଚର୍ମ ଅଛି, ତା ମଝିରେ ଭେନ୍ ଯାଇଛି, ରକ୍ତ ପ୍ରବାହିତ ହଉଛି, ତା ଉପରେ ଚର୍ମ ଅଛି, ଚର୍ମ ଉପରେ ରୁମ ଅଛି, ସେଇଭଳି ଭାବେ ଗୋଟିଏ ସମ୍ବାଦ ପତ୍ର ଗୋଟେ ଢାଞ୍ଚା ଅଛି ଯେ କୋଉ ପେପର ବା କୋଉ ଖବରକାଗଜରେ କୋଉ ପେଜରେ ବା କୋଉ ପୃଷ୍ଠାରେ ସେଟା ରହିବ, ଯେମିତି ସମସ୍ତେ ଆମେ ଜାଣିଛେ ସବୁ ଲାଷ୍ଟ ଦୁଇ ପେଜ ବା ତିନି ପେଜ ଆମର କେବଳ ଖେଳ ପାଇଁ ବା କ୍ରୀଡ଼ା ପାଇଁ ସେଟା ଖୁଲିତ, ତା ପୂର୍ବ ବାଣିଜ୍ୟ ପାଇଁ ଖୁଲିତ, ସେମିତି ବିଭିନ୍ନ ପେଜରେ ତାକୁ ଅଲରେଡି ବିବାହୀକରଣ କରିକି ରଖି ଦିଆଯାଇଛି, ସବୁ ପେଜର ଜଣେ ଜଣେ ଉପସମ୍ପାଦକ ବା ସହସମ୍ପାଦକ ଅଛନ୍ତି, ସେମାନଙ୍କ କାର୍ଯ୍ୟ ହଉଛି ସେଇ ପେଜର କାମଟିକୁ କରିବା, ତାପରେ ଓଭରଅଲ ଜଣେ ଅଛନ୍ତି ସମ୍ପାଦକ ମୁଖ୍ୟ ସମ୍ପାଦକ, ସିଏ କଣ କରନ୍ତି ସବୁ ପେଜର ଓଭରଅଲ ଜିନିଷକୁ ଦେଖନ୍ତି, ତାକୁ ଠିକଠାକ କରନ୍ତି। ଠିକ ଅଛି ଆଜ୍ଞା, ଯିଏ ସମ୍ବାଦ ସଂଗ୍ରହ କରନ୍ତି ସେହି ସମ୍ବାଦ ନିଜେ ଲେଖନ୍ତି କି ଅନ୍ୟ ଲୋକ ଲେଖନ୍ତି? ଯିଏ ସମ୍ବାଦ ସଂଗ୍ରହ କରନ୍ତି ସେ ହିଁ ଲେଖିକିରି ଖବରଟିକୁ ଖବରକାଗଜ ଅଫିସକୁ ପଠାନ୍ତି, ତାଙ୍କୁ କୁହାଯାଏ ସାମ୍ବାଦିକ। ଆଜ୍ଞା ଠିକ ଅଛି ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ ଶ୍ରୀବନ୍ତ, ଆଉ ଯଦି କିଛି ପ୍ରଶ୍ନ ଅଛି କୁହନ୍ତୁ। ଆପଣ ବିଜ୍ଞାପନ ପ୍ରସ୍ତୁତ କଲେ କି? ସାର୍ ବିଜ୍ଞାପନ କିପରି ଭାବରେ ପ୍ରସ୍ତୁତ କରିବି ମୁଁ ଜାଣିପାରିଲି ନାହିଁ, ସେଥିପାଇଁ ବିଜ୍ଞାପନ କରିଲି ନାହିଁ। କୋଡ଼ିଏଟି ଶବ୍ଦ ଭିତରେ ଗୋଟେ ସୀମିତ ରଖିବେ, ଗୋଟେ ବାର୍ତ୍ତା ଦେବେ, ସେଟା ଗୋଟେ କବିତା ଭଳି ବାର୍ତ୍ତା ହବା ଦରକାର ବା ଗୋଟିଏ ଗପ ଶୈଳୀରେ ଆପଣ କହିପାରିବେ, ସିଧାସଳଖ ଲାଇନ ଦୁଇଟି ଲେଖିପାରିବେ, ତାପରେ କଥା ହେଉଛି ଉଦାହରଣ କେମିତି ଆପଣଙ୍କୁ ଦେବି, ମୁଁ ତ କହୁଛି ଆପଣଙ୍କୁ ଏଇ ଉଦାହରଣ ଦଉଛି, ଗୋଟିଏ ଚାରିକଡେ ଗୋଟେ ଗାରଟେ ପକାନ୍ତୁ, ଆମେ ଗୋଟେ ଫ୍ରେମ୍ ଚେଞ୍ଜ କରନ୍ତୁ, ଫ୍ରେମ୍ ଭିତରେ ଗୋଟିଏ ଚିତ୍ର ରଖନ୍ତୁ, ଚିତ୍ର ସାଇଡ୍ରେ ଗୋଟିଏ ଯାହା ଆପଣ ବାର୍ତ୍ତା ଦବାକୁ ଚାହୁଁଛନ୍ତି ସେ ଶବ୍ଦ ବା ସେ ଅକ୍ଷର ବା ସେଇ ବାକ୍ୟଟିକୁ ଲେଖନ୍ତୁ, ସେଟା ହିଁ ହେଇଯିବ ଆପଣଙ୍କ ପାଇଁ ବିଜ୍ଞାପନ। ଯଦି ଆପଣଙ୍କ ପାଖରେ ସ୍କେଚ୍ ପେନ୍ ଅଛି ତାପରେ ଆପଣ ସ୍କେଚ୍ରେ ରଙ୍ଗ ଦେଇପାରିବେ, ଆଉ ଟିକେ ରଙ୍ଗୀନ ଦେଖାଯିବ, ଆକର୍ଷଣୀୟ ହବ,
ତାର ଗୋଟେ ସାଇଜ ଆପଣ ଭାବି ନିଅନ୍ତୁ ଯେ 4 ସେଣ୍ଟିମିଟର 4 ସେଣ୍ଟିମିଟର ଗୋଟେ ଖପ ଦେବେ, 4 ସେଣ୍ଟିମିଟର ହେଲେ ଆପଣଙ୍କ ଏଠି ଏଠି ଛୋଟିଆ ସାଇଜ ହେଇପାରିବ, ଏଠି ଛୋଟିଆ ସାଇଜ ହେଇପାରିବ, ବା ଯଦି ଆପଣଙ୍କ 5 ସେଣ୍ଟିମିଟର ବା 10 ରେ 10 ସେଣ୍ଟିମିଟର ଅଛି, ତାର ବିଭିନ୍ନ ସେଣ୍ଟିମିଟର ମାପରେ ଆପଣଙ୍କର ପ୍ରିଣ୍ଟିଂ ମିଡିୟମରେ ବ୍ୟବହାର କରାଯାଏ। ଏହା ତ ମ୍ୟାଡମ ମୁଁ ଭାବୁଛି ବୋଧେ ପିଲାମାନଙ୍କର ସବୁ ଡାଉଟ କ୍ଲିୟର ହେଇଯାଇଛି, ଆଉ ପ୍ରାକ୍ଟିକାଲ ଶେଷ ହେଲା ବେଳକୁ ସେମାନେ ବୋଧେ ନିଜକୁ କଷ୍ଟ ଅନୁଭବ କରି ଦୂରେଇ ଯାଇଛନ୍ତି, ସବୁ ଚୁପ୍ ହେଇ ଯାଇଛନ୍ତି। ବନ୍ଦିତା ଆପଣଙ୍କର କିଛି ଡାଉଟ ନାହିଁ? ବନ୍ଦିତା ଦୁବେ ନା ମ୍ୟାଡମ, ଯେତେ ଡାଉଟ ଥିଲା ଶ୍ରୀବନ୍ତ ନାୟକ ପଚାରିଛନ୍ତି, ମୁଁ ବୁଝିଛି। ଠିକ ଅଛି, ଆଉ ବିନୋଦିନୀ ଦୁବେ ଚୁପ୍ ଅଛନ୍ତି। ବିନୋଦିନୀ ଆପଣଙ୍କର କିଛି ସନ୍ଦେହ ନାହିଁ? ନାହିଁ ବୋଧ ହୁଏ ସାର। ଆଉ ତାହେଲେ ସେ ଖାଲି ଓପନ କରି ପଳାଇଛନ୍ତି ଅନ୍ୟ କୁଆଡେ କାମ କାମ ପରେ। ନାହିଁ କି କଣ ହୁଏ କି ସାର, ବେଳେ ବେଳେ ଅନମ୍ୟୁଟ ହେଇ ହୁଏନି, ମୋର ତ ବେଳେ ବେଳେ ସେମିତି ସମସ୍ୟା ହୁଏ, ମାନେ ଅନମ୍ୟୁଟ କରୁଥିବେ କିନ୍ତୁ ହୁଏନି। ଅନମ୍ୟୁଟ ନ କରି ପାରିଲେ ଆପଣ ଚାଟ ବକ୍ସ ତ ଲେଖି ପାରିବା ନା, ସେ ତ ସୁବିଧା ଅଛି, ଚାଟ ବକ୍ସ ରେ ଲେଖି ପାରିବେ କିନ୍ତୁ ଅନମ୍ୟୁଟ ହୁଏନି ବେଳେ ବେଳେ। ନାଇଁ ଅନମ୍ୟୁଟ ନ ହବା ମାନେ ସ୍ୱାଭାବିକ କଥା, ବେଳେ ବେଳେ ଘଟେ ଯେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୁଏ, କିନ୍ତୁ ଜଣେ ଚାହିଁଲେ ନିହାତି କ୍ୟାମେରାଟା ତ ଅନମ୍ୟୁଟ କରିପାରିବେ, ସେଇଟା ତ ଦେଖେଇକି ଭିଡିଓଟା ଦେଖେଇ ପାରିବେ ଯେ ମୁଁ କିଛି କହିବାକୁ ଚାହୁଁଛି। ଆଜ୍ଞା, ସଙ୍କେତ ମାଧ୍ୟମ ଅଭିନୟ ମାଧ୍ୟମ ହେଉ ନାହିଁ ବୋଲି ବିନୋଦିନୀ ଦେଲେଣି ସାର ମେସେଜ। ସାର ମୁଁ ଟ୍ରାଏ କରୁଛି ହେଲେ ହେଉ ନାହିଁ, କ୍ୱେଶ୍ଚିନ୍ ଟିକେ ଲେଖି ଦିଅନ୍ତୁ ଏଠି ଯଦି କିଛି କହିବାର ଅଛି। ଆପଣଙ୍କର ସନ୍ଦେହ ଅଛି ବିନୋଦିନୀ ଆପଣ ଚାଟ ବକ୍ସ ରେ ଲେଖି ଦିଅନ୍ତୁ, ତାର ଉତ୍ତର ଦେ। ସାର ମୁଁ ଟ୍ରାଏ କରୁଛି ହେଲେ ହେଉ ନାହିଁ, ହଉ ଧନ୍ୟବାଦ। ସାର ଆପଣ ଯୋଉ 6ଟି କ କଥା କହିଥିଲେ, କଣ କୋଉଠି କିଏ କେମିତି କେତେବେଳେ କିପରି କିପରି କେମିତି ଅଛି ସାର? ନାଇଁ 6ଟା ଫାଷ୍ଟ କଣ କୋଉଠି କଣ ପ୍ରଥମ କଣ ବୋଲି ସେମିତି କିଛି ନାହିଁ, ଆମେ ଯଦି ତାକୁ ସିକ୍ୱେନ୍ସିଆଲ ଅର୍ଡର ଦେଖିବା ପ୍ରଥମ ମନେ ଆମର ଆଜ୍ଞାଟି କଣ ଅଛି, କଣ ଘଟିଛି ତେଣୁ ସେଇ ହିସାବରେ କଣ, ସେମିତି ବିଧିବଦ୍ଧ ଭାବରେ ନାହିଁ କି କଣଟା ଆଗରେ ଯିବ କିଏ ଆଗରେ ଯିବନି, ବେଳେବେଳେ କଣ ଘଟଣା କ୍ରମରେ କିଏ ଘଟଣା ଆଗକୁ ଯାଏ, ଯେମିତି କରୋନା ହେଲା କିଏ ସେଠି ଆଗକୁ ଗଲେ ନା ଆଗକୁ ଗଲେ ନା ଅମିତାଭ ବଚ୍ଚନ ଆଗକୁ ଗଲେ। ହ୍ୟାଲୋ ସେଇ କଥାରେ କଣ ହେଲା କିଏ ଆଗକୁ ବା କର୍ତ୍ତା ଆଗକୁ ଗଲେ, ତେଣୁ ଏଇସବୁ କଥା ଦେଖିବାକୁ ପଡିବ ଯେ କୋଉ ଘଟଣା ତା ଦେହରେ କଣ କିଏ ବା କଣ ବା କେଉଁଠି ଇମ୍ପୋର୍ଟାଣ୍ଟ ହେଲା। ଆଜ୍ଞା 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 ସାର ଧନ୍ୟବାଦ ଧନ୍ୟବାଦ। ବିନୋଦିନୀ ଦୁବେ ସମ୍ପାଦକ ଓ ସାମ୍ବାଦିକ ମାନଙ୍କ କାମ ଏକାପରି ନା ଅଲଗା ଅଲଗା? ସାମ୍ବାଦିକଙ୍କ କାମ ହଉଛି ସମ୍ବାଦ ସଂଗ୍ରହ କରିକିରି ଅଫିସକୁ ପଠେଇବା, ଆଉ ସମ୍ପାଦକଙ୍କ କାମ ହଉଛି ସେଇ ସଂଗୃହିତ ସମ୍ବାଦକୁ ସମ୍ପାଦନ କରିବା, ତେବେ କାମ ଏକାପରି ନୁହେଁ, ଉଭୟ ସମ୍ବାଦ ସହିତ ଲାଗୁଥିବା ଖେଳୁଥିବା ସମ୍ବାଦ ସୃଷ୍ଟି କରିବା ଆଉ ସର୍ଜନ କର୍ମ ଦୁଇ ଜଣଙ୍କର, କିନ୍ତୁ ସର୍ଜନାତ୍ମକରେ ଟିକେ ବିଭେଦ ରହିଛି, ଜଣେ ଖବରର ଗୋଟିଏ ପାର୍ଟ କରନ୍ତି କିନ୍ତୁ ଲାଷ୍ଟ ପାର୍ଟ ସିଏ କରନ୍ତି ବା ସମ୍ବାଦର ପୂର୍ଣ୍ଣ ରୂପ ଯିଏ ଦିଅନ୍ତି ସିଏ ହେଉଛନ୍ତି ସମ୍ପାଦକ। ହଁ ସାର ବିନୋଦୀ ଦିଦି ଆମର ଉତ୍ତରରେ ଥ୍ୟାଙ୍କ ୟୁ ବି ଲେଖିଲେଣି, ତାଙ୍କର ଆକ୍ଚୁଆଲିରେ ଅନମ୍ୟୁଟ ହେଇପାରୁନଥିବେ ସାର, ସେ ଆମ ବିଦ୍ୟାର୍ଥୀ ମାନଙ୍କ ସମସ୍ତ ସନ୍ଦେହ ବି ସରିଯାଇଛି, ତ ଆମେ ଏଇ ଶ୍ରେଣୀ ଗୃହକୁ ସାଙ୍ଗେ ସାଙ୍ଗେ ଗୋଟେ ବିଜ୍ଞାପନ ଲେଖିଛି ସାର, ସେଇଟା ଟିକେ ଶୁଣିବେ? ଶୁଣିବି କଣ, ଆପଣ ଦେଖାନ୍ତୁ ଯଦି ଲେଖିଛନ୍ତି ଦେଖାନ୍ତୁ ମୋତେ, ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ଅନ୍ କରନ୍ତୁ ମୁଁ ଦେଖିବି। କିଛି ପ୍ରୋବ୍ଲେମ ନଥାଏ କ୍ୟାମେରା ଅନ୍ କରନ୍ତୁ ମୁଁ ଦେଖିବାକୁ ଚାହୁଁଛି। ଆଜ୍ଞା ସାର, ସାର ବ୍ୟାକ୍ କ୍ୟାମେରା ତ ହଉନି ସାର, କେମିତି କଣ ହେଇଛି ବ୍ୟାକ୍ କ୍ୟାମେରା ତ ହଉନି ସାର? ହାତରେ ଧରିକି ଦେଖେଇ ନିଅ, ହାତରେ ଧରିକି ଆପଣ ଦେଖେଇ ଦିଅନ୍ତୁ, ଖାତା ଧରିକି ଆପଣ ଦେଖେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜ୍ଞା ଆଜ୍ଞା ସାର।
ସାର୍ କ୍ୟାମେରା କେମିତି ଅନ୍ ହଉ ସାର୍ ଦେଖନ୍ତୁ କ୍ଲିଅର ଆସୁନି ଆସୁନି ଆପଣ ପଢିକି ମୋତେ ଶୁଣେଇ ଦିଅନ୍ତୁ ମୁଁ ଦେଖିଲି ଆପଣ ଲେଖିଛନ୍ତି କିଛି ଗୋଟେ ସଂସ୍କୃତି ପ୍ରସ୍କୃତି କଣ ସବୁ ଶବ୍ଦ ଲେଖିଛି ପଢିକି ଶୁଣେଇ ଦିଅନ୍ତୁ ଶୁଣନ୍ତୁ ଆଜ୍ଞା ଶିଶୁ ଅଟେ ସେ ରାଷ୍ଟ୍ରର ଭବିଷ୍ୟତ ଆଣିବ ଗୌରବ ମହତ ଜ୍ଞାନ ସଂସ୍କୃତି ଓ ସଂସ୍କାର ମନ୍ତ୍ରରେ କରିବ ତାହାର ଅଭିଷିକ୍ତ ସାର୍ ଏଇଟା ବିଜ୍ଞାପନ ଦେଲେ ହେବ ନା ଏଇଟା କାହା ପାଇଁ ବିଜ୍ଞାପନ କରୁଛନ୍ତି କଣ ଏଇଟା ସେବା ନା ସାର୍ ଶିଶୁ ହଁ ସେପାରେଟ ଏବେ ଗୋଟେ ସାର୍ ଲେଖିବି ଏଇଟା ସେବା ଜନ୍ତ ଆଚ୍ଛା ସେବା ଜନ୍ତ ଯେ କୋଉ ପ୍ରକାର ଶିଶୁ କଲ୍ୟାଣ ପାଇଁ ମହିଳା ଶିଶୁ କଲ୍ୟାଣ ବିଭାଗ ପାଇଁ ଆଜ୍ଞା ଆଜ୍ଞା ଶିଶୁର ତାମାନେ ଡେଭଲପ ପାଇଁ ସେଇଟା ତାମାନେ ଶିଶୁ ବୁଝିଲି ଶିକ୍ଷା ତାର କୋଉ ସାର୍ ବନ୍ଦ ହେଇଯାଉଛି ଶିଶୁମାନଙ୍କର ସେମାନେ ପଢି ପାରୁନାହାନ୍ତି ଆଗକୁ ସେମାନଙ୍କ ମନ ମନରେ କିପରି ଆଗ୍ରହ ଆଣିବା ପାଇଁ ସେଇଟା ବିଜ୍ଞାପନରେ ଦେଇ ହେବ କି ହଁ ଭଲ ହେଲା କିନ୍ତୁ ମୁଁ ସେଥିରେ ଗୋଟେ କଥା ସୂଚିତ କରିବାକୁ ଚାହେଁ ଯେ ଏଇଟା WCD ଡିପାର୍ଟମେଣ୍ଟ ପାଇଁ କାମରେ ଲାଗିବ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମହିଳା ଶିଶୁ କଲ୍ୟାଣ ବିଭାଗ ତା ଦେହରେ ଗୋଟିଏ କଥା ଆପଣ ଦେଖନ୍ତୁ କେତେ ଗୋଟେ କଷ୍ଟ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି ବିଜ୍ଞାପନରେ କଷ୍ଟ ଶବ୍ଦର ସ୍ଥାନ ନାହିଁ ଯେମିତି ସମ୍ବାଦରେ କଷ୍ଟ ଶବ୍ଦର ସ୍ଥାନ ନାହିଁ ସେଭଳି ବିଜ୍ଞାପନ ଅତି ସହଜ ସରଳ ହେବା ଦରକାର କାରଣ ଯୋଉ ଲୋକଟି ପାଠ ପଢି ଶିଖିନି ସେ ଏତେ ଗୁଡେ କଥା ବୁଝିଲା ବେଳେ ତାକୁ ଅଡୁଆ ନୁହେଁ ତାପରେ ତାକୁ ଛୋଟ କରାନ୍ତୁ ତାପରେ ତାକୁ ଛୋଟ କରାନ୍ତୁ କବିତା ଛଳରେ କହିଛନ୍ତି ବହୁତ ଭଲ ହେଇଛି କିନ୍ତୁ ତାକୁ ଛୋଟ କରାନ୍ତୁ ଆହୁରି ଭଲ ଲାଗିବ ସରଳ ଶବ୍ଦ ବ୍ୟବହାର କରନ୍ତୁ ସାର୍ କୁହନ୍ତୁ ସମ୍ବାଦରେ ଯଦି କୌଣସି ଭୁଲ ସମ୍ବାଦ ଖବର ପରିବେଷଣ ହୁଏ ତାହେଲେ ସେଥିପାଇଁ କିଏ ଉତ୍ତରଦାୟୀ ରହିବେ ସେଥିପାଇଁ ସମ୍ବାଦ ପାଇଁ ଉତ୍ତରଦାୟୀ ରହିବେ ଆଉ ଯଦି କୌଣସି ସେଟା ମାନହାନି କରୁଥିବା ସଂସ୍ଥା ବା ବ୍ୟକ୍ତିବିଶେଷଙ୍କର ତାହେଲେ ବ୍ୟକ୍ତିବିଶେଷ ସେ ସମ୍ବାଦ ବା ସେ ଖବରକାଗଜର ସେ ସମ୍ବାଦପତ୍ର ସେ ଅନୁଷ୍ଠାନର ସମ୍ପାଦକଙ୍କୁ ଆଉ ପ୍ରକାଶକଙ୍କୁ ଉଭୟଙ୍କୁ ଦାୟୀ କରିପାରିବେ ଆଉ ତାଙ୍କ ଏଗେନଷ୍ଟରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିପାରିବେ ଆଉ ସେ ଯାହା ଡିମାଣ୍ଡ କରିବେ ସେଇ ଅର୍ଥ ମଧ୍ୟ ଦବାକୁ ସମ୍ପାଦକ ବାଧ୍ୟ ହେବେ ଏଇଟା ଗୋଟେ ମିଡିଆ ଲ ଗୋଟେ ଅଛି ଯେ ତା ଅନ୍ତର୍ଗତ ଜିନିଷ ଏଇଟା ଆପଣ ପଚାରିଦେବେ ମାନହାନି ମକଦ୍ଦମା ଗୋଟେ ଅଛି ମାନହାନି ମକଦ୍ଦମାରେ ଏ ଜିନିଷଟା ଯାଉଛି ଯେକୌଣସି ସଂସ୍ଥା କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ମାନହାନି ମକଦ୍ଦମା କରିପାରିବେ କି ସାର୍ ନାଇଁ ଆମେ ନାଇଁ ଆମେ ଲ ପଢିବାନି ବର୍ତ୍ତମାନ ମୁଁ ଆଉ ସେଆଡକୁ କହିବିନି କରିପାରିବି ନ କରିପାରିବି ମୁଁ ଜାଣିଛି କିନ୍ତୁ ମୁଁ କହିବିନି କାରଣ ଆମେ ସେଇ କଥାରେ କଥା ହେବାନି ଆଜ୍ଞା ଆଜ୍ଞା ଆମେ ଯଦି ବିଜ୍ଞାପନ ଯୋଗାଯୋଗ ଏ ବିଷୟରେ କିଛି କଥା ପଚାରି ସେ ବିଷୟରେ କଥା ହେବା ସମ୍ବାଦ ବିଷୟରେ କିଛି କଥା ପଚାରି କହିପାରିବେ କିନ୍ତୁ ଆଉ ସେଆଡକୁ ଆମେ ଲ ଆଡକୁ ଆମେ ଆଗକୁ ଯିବାନି ଲର ବହୁତ କଥା ଅଛି ପୁରା ଗୋଟେ ସେସନ ପଳେଇବ ମାନହାନି କେମିତି କଣ ତାର IPC ଧାରା କଣ କେମିତି ମାନହାନି ମକଦ୍ଦମା ରୁଜୁ କରାଯାଏ କିଏ ତାକୁ ଲଢନ୍ତି କେତେ ଦିନ ସେଟା ଟ୍ରାଏଲ ଯାଏ ବହୁତ କଥା ଅଛି ତା ଭିତରେ ସାର୍ ସାର୍ ଠିକ ଅଛି ସାର୍ ମିଡିଆ ଲରେ ଏଇ ସବୁ ଅଛି ହଁ ଯଦି ଆପଣ ପଢିବା ପାଇଁ ବା ଜାଣିବା ପାଇଁ ଆଗ୍ରହ କରୁଛନ୍ତି ଜର୍ନାଲିଜିମ ଯୋଉ ଅଛି ଆମ ଡିପାର୍ଟମେଣ୍ଟ ତାର ବହି ଅଛି OER ରିପୋର୍ଟରି ଆପଣ ଯାଆନ୍ତୁ କ୍ଲିକ କରିକିରି ସେଠି ଆପଣ ପାଇବେ JMC 1/3 ମିଡିଆ ଲଜ୍ ଅଛି କୋର୍ସ ୱାନ୍ ବ୍ଲକ୍ 3 ମିଡିଆ ଲଜ୍ ଲେଖାହେଇଛି ସେଠି ଆପଣ ପାଇପାରିବେ ସେ ବହିଟିକୁ ଆପଣ ପଢିଦେବେ ପ୍ରାଞ୍ଜଳ ଭାବେ ଲେଖାହେଇଛି ବୁଝିପାରିବେ ଆଜ୍ଞା ଧନ୍ୟବାଦ ସାର୍ ସ୍ଵାଗତ ଆପଣ ବହୁତ ପ୍ରାଞ୍ଜଳ ଭାବରେ ସରଳ ଭାବରେ ତଥା ଯୋଉ ପାରସ୍ପରିକ ଯୋଗାଯୋଗ ମାଧ୍ୟମରେ ଆମେ ବିଦ୍ୟାର୍ଥୀମାନେ ବି ଆମର କହିପାରିଲେ ଆପଣ ତାଙ୍କ ଶଙ୍କା ଆପଣ ବି ସିଧାସଳଖ ଭାବରେ ତାଙ୍କ ଶଙ୍କାର ସମାଧାନ କରିପାରିଲେ ଆଜିର କ୍ଲାସ ଟି ତେଣୁ ଏମିତି ଲାଗିଲା ଯେମିତିକି ସାମ୍ନାସାମ୍ନି କ୍ଲାସ ଚାଲୁଛି କାହିଁକି ନା କେବଳ ଆପଣ କହିଛନ୍ତି ଆମେ ଶୁଣିନୁ ବିଦ୍ୟାର୍ଥୀମାନେ ଆମର ତାଙ୍କର ପ୍ରଶ୍ନ ତାଙ୍କର ଯାହା ଉତ୍ତର ଲେଖିଥିଲେ ସବୁ ଜିନିଷ ବଢିଆ ଭାବରେ ଆଜିର କ୍ଲାସ ଟି ବହୁତ ଭଲ ଲାଗିଲା ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଟି ଦିନରେ ବି ଆପଣ ଆମକୁ ସମୟ ଦେଇଛନ୍ତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଘନଶ୍ୟାମ ସାର୍ଙ୍କୁ ଆମ ସହିତ ଉପସ୍ଥିତ ଅଛନ୍ତି ମୁଁ ଧନ୍ୟବାଦ ଦେବି ନିଶାନ୍ତକୁ ଯିଏକି ଆମର ବୈଷୟିକ ସହାୟତାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କୁ ଯୋଉମାନଙ୍କ ପାଇଁ କି ଏ ଶ୍ରେଣୀ ଗୃହଟି ଆଜି ସଫଳ ହେଇଛି ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ଶ୍ରେଣୀ ଗୃହଟି ମୁଁ ଏଠି ସମାପ୍ତ କରୁଛି ଧନ୍ୟବାଦ ସମସ୍ତଙ୍କୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିଦଉଛି ଯେ ଆପଣମାନେ ଯୋଉ ପାଠଟି ପଢୁଛନ୍ତି ତାର ବହୁତ ଗୁରୁତ୍ୱ ରହିଛି
ତାକୁ ଆପଣ ପଢି ରୋଜଗାରକ୍ଷମ ହେଇପାରିବେ, କିନ୍ତୁ ତାର କେତୋଟି ଦିଗ ପ୍ରତି ପ୍ରାୟୋଗିକ ଦିଗ ପ୍ରତି ଆପଣ ବିଶେଷ କରି ଧ୍ୟାନ ଦିଅନ୍ତୁ। ଆଉ ଏ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଆଜି ଯାହା ବି ସେସନରେ ଆପଣ କରିବାକୁ ଚେଷ୍ଟା କଲେ ବା କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ସାଦର ସ୍ଵାଗତ ଜଣାଉଛି। ଆଉ ମୋର ଯୋଉ ଆଗ୍ରହ ଥିଲା ଯେ ଆପଣ ମାନେ କରିପାରିବେ ନ କରିପାରିବେ, ସେଇଟା ଆପଣ ମଧ୍ୟ ପ୍ରୁଭ କରିଦେଲେ ଯେ ଆମେ ମାନେ କରିପାରିବୁ। ଆପଣ ଦେଖନ୍ତୁ ଆଉ ଖୁବ କମ ସମୟ ଭିତରେ ଆପଣ ସେଇଟା କରିକିରି ସଫଳ ହେଇଛନ୍ତି, ମୁଁ ସେଇଟା ଜାଣିକି ବେଶୀ ଖୁସି ହେଲି। ଆଉ ଶେଷରେ ମୋର ବିଦ୍ୟାର୍ଥୀ ଶିକ୍ଷାର୍ଥୀ ଯୋଉ ପଠନାର୍ଥୀ ଯୋଉମାନେ ଅତି ଆଗ୍ରହପ୍ରଦ ଭାବେ ଏଇ କ୍ଲାସଟିକୁ ଦୀର୍ଘ ସମୟ ଧରି ଶୁଣିକି ଅପେକ୍ଷା କରି ଶୁଣିଛନ୍ତି, ବସିଛନ୍ତି, ମୋ କଥା ମାନିଛନ୍ତି ଏବଂ କିଛି ଶବ୍ଦ ଲେଖିବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଡକ୍ଟର ସୁନୀତି ଦେବତା ସଠିକ ପରାମର୍ଶଦାତା, ଡକ୍ଟର ଘନଶ୍ୟାମ ଦୀପ ସଠିକ ପରାମର୍ଶଦାତା ଓଡ଼ିଆ ବିଭାଗକୁ ମୁଁ ଧନ୍ୟବାଦ ଦଉଛି। ନିଶାନ୍ତ ପୁରୋହିତ ଯିଏ ଆମର ଯାନ୍ତ୍ରିକ ଦିଗକୁ ସମ୍ଭାଳିଛନ୍ତି ଆଉ କ୍ଲାସଟିକୁ ସଫଳ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି। ଆଉ ସର୍ବଶେଷରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ମାନସ ରଞ୍ଜନ ପୂଜାରୀ ସାର୍, ଆଉ କୁଳପତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମହାପାତ୍ର ସାର୍, ଯାହାଙ୍କର ଦିଗ୍ଦର୍ଶନରେ ଆମେ ଆଜି କ୍ଲାସଟିକୁ ସଫଳ କରିପାରିଛେ ଆଉ ବୋଲି ମୁଁ ଭାବୁଛି, ବା ଯାହାଙ୍କ ଦିଗ୍ଦର୍ଶନରେ ଏଇ ଦୀର୍ଘ ଦିନ ଧରି ଏଇ ଆମେ ଏଇ ସେସନ ଗୁଡିକ ଆମେ ସଫଳତାର ସହିତ ଅତିକ୍ରମ କରିପାରୁଛେ, ସଫଳତାର ସିଡ଼ି ଚଢିପାରୁଛେ, ବା ପିଲାଙ୍କ ପାଖରେ ବା ଶିକ୍ଷାର୍ଥୀଙ୍କ ପାଖରେ ଆମେ ପହଞ୍ଚି ପାରୁଛେ ଗୋଟେ ସ୍ଥାନରେ ଥାଇକି ମଧ୍ୟ, ଆଉ ସେମାନଙ୍କ ଅନୁସନ୍ଧିତା ଦୂର କରିବାକୁ ସକ୍ଷମ ହେଉଛେ, ସେଥିପାଇଁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାର୍ଙ୍କ ଯୋଗୁଁ ସାର୍ଙ୍କର ଯୋଉ ଦିଗ୍ଦର୍ଶନ ଯୋଗୁଁ ଶିକ୍ଷାର୍ଥୀ ମାନେ ଆମ ସହିତ ଯୋଗାଯୋଗ ସ୍ଥାପନ କରିପାରିଛନ୍ତି, ଆଉ ଏଇ ଯୋଗାଯୋଗ ଦ୍ଵାରା ସେମାନଙ୍କ ମନେ ଯୋଉ ଶଙ୍କା ଆଶଙ୍କା ଦୂରୀଭୂତ ହେଇଛି ବୋଲି ମୁଁ ଆଶା କରେ। ସମସ୍ତଙ୍କୁ ଧନ୍ୟବାଦ।